ए अपेक्षा करी परवर्ती घोषक आदरणीय मृत्युंजय नहीं जीवा आम परवर्ती समय पूज्य शंकराचार्य वर्तमान रथ त्रय परिक्रमा करी प्रत्यावर्तन करुछन्ति भोगवर्धन पीठ को यही समय आम नहीं जीवा एक विज्ञापन विरति। जय जगन्नाथ, जय बलभद्र, जय भद्रा सुभद्रा। कौन मेटू आज भारी खुशी जना पड़ुछ कोटु किछु उपरी माल मिलि गला कि? अरे गोटे मोटा माल मो अकाउंट को आसुची, खाली अकाउंट नंबर ओटीपी दे देले आसी जीव। ए देख, अजथा ठकामी रो शिकार होना दुनिया रे किछि मागणा रे मिलेनी माने। अरे भाई, आपन को लोभ देखाई बैंक अकाउंट डिटेल्स केवाईसी ओटीपी नंबर ओ सीवीवी नंबर मागुतिबा कॉल पे मेसेज रो उत्तर दियंतु नाही। आउ हां, जदी आपन को अकाउंट को अजाणा सूत्र रो टंका आसुचि के बजाउचि तबे 48 घंटा भीतर निज बैंक शाखा को अवगत करंतु। नहे बजे बे सावधान होई बाते बे हिनी मान। नाबार्ड द्वारा जनहित रे प्रसारित ମ୍ୟାଲେରିଆ ରୋଗ ନିରାକରଣରେ ଓଡ଼ିଶା ଏବେ ସାରା ବିଶ୍ୱର ଆଦର୍ଶ। ଓଡ଼ିଶାର ଦମନ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ମ୍ୟାଲେରିଆ ରୋଗର ପ୍ରଭାବ 94% ହ୍ରାସ ପାଇଛି, ଯାହା ସାରା ଦେଶରେ ସର୍ବାଧିକ। ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ନିୟମିତ ମଶାରୀ ବ୍ୟବହାର କରନ୍ତୁ। ମଶା ଡିମ୍ବ ଦେଉଥିବା ସ୍ଥାନରୁ ପାଣି କାଟି ନିଗାଡ଼ି ଦିଅନ୍ତୁ। ଘରର ଆଖପାଖରେ ଥିବା ବଣବୁଦା ସଫା କରନ୍ତୁ। ଜ୍ୱର ହେଲେ ରକ୍ତ ପରୀକ୍ଷା କରାଇ ଔଷଧ ପୂର୍ଣ୍ଣ ମାତ୍ରାରେ ଖାଆନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ 3 ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡ଼କୁ। ହଁ, ରାସ୍ତାରେ ଯାଉଥିବା ସମୟରେ ହୁଏତ କୌଣସି ବୁଲା ପଶୁ ଦୁର୍ଘଟଣାଗ୍ରସ୍ତ କିମ୍ବା ରୋଗାକ୍ରାନ୍ତ ହେବା ଆପଣଙ୍କ ନଜରରେ ପଡ଼ିଥିବ, ହେଲେ ଆପଣ କିଛି କରିପାରୁନଥିବେ। ଏବେ ବୁଲା ଓ ଅସହାୟ ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଆନିମଲ୍ ହେଲ୍ପଲାଇନ୍। ଏଥିପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ପ୍ରାଣୀ ଆମ୍ବୁଲାନ୍ସ ଓ ମୋବାଇଲ୍ ଭେଟନାରୀ ୟୁନିଟ୍ ଜରିଆରେ ସାରା ରାଜ୍ୟରେ ଆନିମାଲ୍ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 1962କୁ କଲ୍ କଲେ ଆନିମାଲ୍ ହେଲ୍ପଲାଇନ୍ ଟିମ୍ ବୁର୍ଲା ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଆପଣ ବି ଏମିତି ପରିସ୍ଥିତିରେ ଆନିମାଲ୍ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ମନେ ରଖନ୍ତୁ, ଟୋଲ୍ ଫ୍ରି ନମ୍ବର 1962। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ମତେ କାର୍ପେଟ ଆଉ ରକ୍ସ ବହୁତ ପସନ୍ଦ ଅଛି। ଏ ମ୍ୟାଟ୍ କେତେ ସୁନ୍ଦର ହେଇଛି। ଆରେ ଏ ବାଗବାନୀ ଜିନିଷ ତ ଆମ ଟେରେସ୍ ଗାର୍ଡେନ ପାଇଁ ପରଫେକ୍ଟ ହବ। ଆଉ ଏଠି ତ ଭର୍ଟିକାଲ ଗାର୍ଡେନ, ସ୍କାଇ ଗାର୍ଡେନ ଗଢିବାକୁ ବି ସାମାନ ରହିଛି। ଚାଲ ନିଜ ଘରକୁ ଇକୋ ଫ୍ରେଣ୍ଡଲି ଦୁନିଆ ଗଢିବା। ଭାରତ ସରକାରଙ୍କ କୋଏର ବୋର୍ଡ ଶୋରୁମ୍ରେ ମିଳୁଥିବା କୋଏର ପ୍ରଡକ୍ଟ। କୋଏର, ପ୍ରକୃତିର ଦାନ। କୋଏର ବୋର୍ଡ, ମିନିଷ୍ଟ୍ରି ଅଫ ଏମ୍ଏସ୍ଏମ୍ଇ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡ଼କୁ। ଆଚ୍ଛା ଭାଉଜ, ତମ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିଲାଣି ତ? ମୁଁ ତ ତମର ମମତା ଆପ୍ରେ ରେଜିଷ୍ଟ୍ରେସନ କରିଦେଇଥିଲି। ଶୁଣୁଛ, ମୁଁ ବାହାରୁଛି। ଭାଇ, ଭାଉଜଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ତ? ନା ବୋଧେ। ତାହେଲେ ସରକାରଙ୍କ ଟଙ୍କା ଆସିବ କେମିତି? ଆଚ୍ଛା, ମୁଁ ତ ଗୋଟେ କାମ କରୁଛି, ଏବେ ବ୍ୟାଙ୍କକୁ ଯାଉଛି, ଯାଇକି ଦେଖୁଛି ତା ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ। ହଁ ହଁ, ଜଲ୍ଦି ଯା, ଜଲ୍ଦି ଆସିବ। ମମତା ଯୋଜନାରେ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସେ, ଏଣୁ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ସାମାନ୍ୟତମ ରାଶି ନେଣଦେଣ କରି ସଚଳ ରଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି। Thank you.
साधारण टूथपेस्ट तीन गुणा बेटर रक्त न केशवर्धक तैल पंदर दिन में चंदा मुंडे बाल उठ चांदी हैंडसम क्रीम लगा सात दिन में गोरापण पात असंभव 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 कथ नुहे अरे चंदा मुंडे बाल उठ कला लोक गोरा हाँ असंभव कथा कमी क्या कौन तुम्हें आम कंपनी तीन वर्ष जमाकारी टाक द्विगुण करदेव यही संभव मिथ्या प्रतिश्रुति दौथवा कंपनी मान प्रति सावधान ए संपर्क अधिक जानिबा पई आमर देयमुक्त नंबर रे फोन करंतु ओडिसा सरकार को द्वारा जनहित रे जारी मोतियाबिंदुर संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आडको मात्र एक ग्लास मांडिया रे भरी रही थाए तीन ग्लास दुग्धर शक्ति एई भली ग्लूटिन मुक्त मिलेट को निज खाद्य रे शामिल कले आधुनिक जीवनशैली रोग डायबिटीज ब्लड कोलेस्ट्रॉल और ब्लड प्रेशर को नियंत्रण करा जाई पारे आसंतु मिलेट्स को अपनाइबा सुस्थ जीवन जीवा दुहिता साजी छंती जगत जीता नुआ उद्दीपना सह इतिहास रचुची दक्षता विकास दक्ष करिछि सुदक्षा मोटा चले कि मते बहुत प्राउड फील होछि गोटे जियो पिला एते बडो मशीन रे को चलाउछि 2023 पई आईटीआई ओ पॉलिटेक्निक रे ऑनलाइन आवेदन खोली जाइछि अधिक जानिबा पई हम वेबसाइट skill.samsodisha.gov.in रे आवेदन करंतु पवित्र रथयात्रा उपलक्षे समस्त ओडिसावासी को मामा चॉइस राइस ब्रांड ऑयल तरफरु हार्दिक अभिनंदन मिशन शक्ति कैफे आज ओडिसारो रेस्टोरेंट मानचित्र रे मिशन शक्ति मां मानक हाथ रंधा सुस्वादु खाद्य ब्लॉक एवं पंचायत स्तर रे सुलभ मूल्य रे खाद्य जगाई एक स्वतंत्र परिचय सृष्टि करिछि मिशन शक्ति कैफे पूरा करिछि काही केते स्वप्न आमे घर कोनरे थिलु आमे जेते बेले एबे काफे चलु छु आमे बहुत लोकर संगे कथा होउ छु आर बहुत स्मार्ट हे गेलु ना आईएचएम भली प्रतिष्ठित अनुष्ठान रु नुवा किसमरो पोषण युक्त खाद्य प्रस्तुति परिवेषण ओ परिचालना तालीम प्राप्त मिशन शक्ति बीएलएफ अथवा एसएचजी मा मानक द्वारा आज राज्यर 28 टी जिल्ला रे परिचालित 128 टी मिशन शक्ति कैफे महिला मानकु स्वावलंबी करबा सहित सेमानकु एसएचजी रु एसएमई रे परिणत करबा दिगरे मिशन शक्ति कैफे एक बलिष्ठ कार्यक्रम जेतु आमे घरु बाहर निथिलु आज आमे रेस्टोरेंट चलाल लक्ष लक्ष टंकार मालिक भी हिसारिछु माननीय मुख्यमंत्री को महिला सशक्तिकरण स्वप्न को साकार करबा सहित अनुप्राणित करिछि अनेक महिला को उद्योगी पथरे मिशन शक्ति सहित आगो को बढ़िबा पई मोतियाबिंदुर संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आडको जक्ष्मा एक घातक संक्रामक रोग दुई सप्ताह रु अधिक दिन काश कफ सह रक्त पड़ा ओजन ह्रास राति ज्वर और झाड़ बोहिबा आदि यार लक्षण नियमित चिकित्सा द्वारा जक्ष्मा आरोग्य साध्य जक्ष्मार चिकित्सा संपूर्ण मागणा और चिकित्सा समय पुष्टिकर खाद्य पाई आर्थिक सहायतार व्यवस्था मध्य अछि आम राज्य विगत दुई वर्ष धरी जक्ष्मा नियंत्रण क्षेत्र में देश में द्वितीय स्थान में अछि संदेह युक्त लक्षण देखिले तुरंत निकटस्थ स्वास्थ्य केन्द्र में परीक्षा कराई चिकित्सा करंतु सुस्थ ओडिसा सुखी ओडिसा स्वास्थ्य और परिवार कल्याण विभाग ओडिसा जय जगन्नाथ आर्यावर्त सनातन संस्कृतिर अनन्य प्रख्यापक जगद्गुरु शंकराचार्य निजे रथ परिक्रमा करी श्री विग्रह मानंकु प्रणाम निवेदन करी जगतवासींक तरफरु समस्ते शांतिरे रुहंतु समस्तंक जीवन दीर्घ एवं निरामय हेउ समस्तंक महाप्रभु शंख रे पुराई चक्र आढ़ुआल रखंतु ए प्रणाम निवेदन करी
ମେଲାଣି ନେବା ପରେ ପରେ ଗୋବର୍ଦ୍ଧନ ପୀଠକୁ ଫେରିଗଲେ ଯିବା ପରେ ପରେ ଶ୍ରୀ ଗଜପତି ବର୍ତ୍ତମାନ ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ ଆପଣମାନେ ଦେଖୁଛନ୍ତି ଭକ୍ତବନ୍ଧୁ, ଆମେ ଏ ଉତ୍ତୋଳିତ ଚିତ୍ର ମାଧ୍ୟମରେ ରାଜନଗରରୁ କିଭଳି ଭାବରେ ଆଟୋପ ଏବଂ ଆଡ଼ମ୍ବର ସହକାରେ ରାଜାଧିରାଜ ମଣିମାଙ୍କ ଉଦ୍ଦେଶ୍ୟରେ ନିଜର ସେବା ସମର୍ପଣ କରିବା ପାଇଁ ଗଜପତି ମହାରାଜ ଆସୁଛନ୍ତି। ଅନେକଙ୍କ ଭିତରେ ସଂଶୟ ଥାଏ ବେଳେବେଳେ ଯେ କାହିଁକି ଯେତେବେଳେ ପହଣ୍ଡି ବିଜୟରେ ଆସି ରଥାରୂଢ଼ ହୋଇଛନ୍ତି ଶ୍ରୀ ବିଗ୍ରହମାନେ କାହିଁକି ଆଦ୍ୟ ସେବକ ବିଳମ୍ବ କରନ୍ତି। କିନ୍ତୁ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ଗଜପତିଙ୍କର ଆରାଧ୍ୟା ଦେବୀ ହେଉଛନ୍ତି କନକ ଦୁର୍ଗା ଏବଂ ସେ ତାଙ୍କର କୁଳଦେବୀ, ଏବଂ ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କର ଅନେକ ଗୁଡ଼ିଏ ରହିଛି କର୍ତ୍ତବ୍ୟ, ଏବଂ ନିଜେ ଉପବାସ ରହି ନିଜେ ବ୍ରତ ରକ୍ଷା କରି ଆରାଧ୍ୟା ଦେବୀ ମା' କନକ ଦୁର୍ଗାଙ୍କର ଅର୍ଚ୍ଚନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି କୁଳଦେବୀଙ୍କର ଅର୍ଚ୍ଚନାରେ ନିଜକୁ ବ୍ୟକ୍ତ କରି ଯେଉଁ ପରମ୍ପରା ରହିଛି ତାପରେ ଆସି ରଥରେ ଛେରା ପହଁରା କାର୍ଯ୍ୟ କରିବା ପାଇଁ ନିଜେ ଗଜପତି ମହାରାଜ ଆସିବେ। ଚଳିତ ବର୍ଷ ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଶ୍ୱେତ ଏବଂ ଶ୍ୟାମ ଏହି ଛତ୍ର ବିମଣ୍ଡିତ ହୋଇ ଏହି ଛତ୍ର ସହିତ ଗଜପତି ମହାରାଜଙ୍କର ତାମଜାନରେ ମେହେନାରେ ପ୍ରବେଶ ହୁଏ, ଏବଂ ଏହା ଏକ ପରମ୍ପରା, ଏବେ ବି ସେ ପରମ୍ପରା ଶ୍ରୀକ୍ଷେତ୍ରରେ ଅନୁସୃତ। ଯେଉଁ ବାଦ୍ୟଯନ୍ତ୍ରର ବିଶେଷ ଭାବରେ ପ୍ରୟୋଗ ହେବା କଥା ସେହିସବୁ ବାଦ୍ୟଯନ୍ତ୍ର ସହିତ ସେହି ଶ୍ୱେତ ଛତ୍ର ଏବଂ ଶ୍ୟାମ ଛତ୍ର, କୃଷ୍ଣ ଛତ୍ର ଏବଂ ଶ୍ୱେତ ଛତ୍ର ସହିତ ଗଜପତି ମହାରାଜ ଆସୁଛନ୍ତି। ଆଉ ଆପଣମାନେ ଦେଖିବେ ଶୁଭ୍ର ବସ୍ତ୍ର ପରିହିତ, ଏହି ଶୁଭ୍ର ବସ୍ତ୍ର, ଏହି ଶୁଭ୍ରତା ହେଉଛି ଶାନ୍ତିର ଗୋଟିଏ ପ୍ରକାଶ। ତେଣୁ ଶୁଭ୍ର ବସ୍ତ୍ର ପରିହିତ ହୋଇ ଗଜପତି ମହାରାଜ ଯିଏ ହେଉଛନ୍ତି ମଣିମାଙ୍କର, ଯିଏ ହେଉଛନ୍ତି ଆଦ୍ୟ ସେବକ, ମଣିମାଙ୍କ ଅର୍ଚ୍ଚନାରେ ମଣିମାଙ୍କ ପାଇଁ ସକଳ ସେବାକୁ ସମର୍ପି ଦେବାରେ ଯାହାଙ୍କର ରହିଛି ଆନନ୍ଦ, ଲକ୍ଷେ ରାଜାର ମୌଡ଼ମଣି ହୋଇ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଯିଏ ବିରାଧି ବିରବର ଏବଂ ପ୍ରତାପୀ ଭାବରେ ଯାହାଙ୍କର ଇତିହାସ ବିଶେଷ ଭାବରେ ଗୁଣକୀର୍ତ୍ତନ କରୁଛି, ସେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ମହାପ୍ରଭୁଙ୍କର ସେ ହେଉଛନ୍ତି ଚଳନ୍ତି ବିଗ୍ରହ, ଚଳତ ବିଗ୍ରହ ବୋଲି କୁହାଯାଏ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ଚିନ୍ତା ଓ ଚେତନା, ଏବଂ ତାଙ୍କ ପ୍ରତି ଅନାବିଳ ପ୍ରେମ, ଐକାନ୍ତିକ ନିଷ୍ଠା ଏବଂ ଶୁଦ୍ଧପୂତ ଭକ୍ତିକୁ ବ୍ୟକ୍ତ କରି ସେ ଠାକୁର ରାଜା ଭାବରେ ସମ୍ବୋଧିତ ହୁଅନ୍ତି ଏ ଜାତି ପାଇଁ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହାଙ୍କର ଅର୍ଚ୍ଚନା କରିଛନ୍ତି ନିଜେ ଶ୍ରୀମଦ୍ ଶ୍ରୀ ଜଗନ୍ନାଥାଷ୍ଟକ, ସେହି ସ୍ତୋତ୍ର ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଅର୍ଚ୍ଚନା କରିଛନ୍ତି, ସେ ନିଜେ ଆସି ସନ୍ଦର୍ଶନ କରି ଯିବା ପରେ ପରେ ଯାହାଙ୍କୁ ଆମେ ସମସ୍ତେ ଜାଣୁ ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ଭାବରେ, ଶ୍ରୀମନ୍ଦିରରେ ଅନୁସୃତ ସକଳ ନିୟମ, ଯାହା କିଛି ନିୟମ ରହିଛି ତାର ନିୟାମକ ଭାବରେ, ଯିଏ ନିଜେ ଜଗତକୁ ସନାତନ ସଂସ୍କୃତିର ମହାର୍ଘତା ସମ୍ପର୍କରେ ଅବଗତ କରାଉଛନ୍ତି, ତାଙ୍କର ମେଲାଣି ପରେ ପରେ ଗଜପତିଙ୍କର ଏହି ସେବା ନିଷ୍ପାଦିତ ହେବ। ଏହି ହେଉଛି ଶ୍ରୀମନ୍ଦିର ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଅନୁସୃତ ହେଉଥିବା ଶୃଙ୍ଖଳା, ଯାହାର ପ୍ରତିପାଳନ, ଯାହାର ଅନୁପାଳନ ହୋଇଆସୁଛି ଏଯାବତ୍। ଆଉ ଆପଣମାନେ ଜାଣି ଖୁସି ହେବେ, ଗଜପତି ମହାରାଜ ନିଜେ ମଧ୍ୟ ସେହି ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ନିଜର ବିନୟ ଭାବକୁ, ନିଜର ପ୍ରଣତ ମୁଦ୍ରାକୁ ଏବଂ ନିଜର ସକଳ ସେହି ନିଷ୍କାମ ଭକ୍ତିକୁ ସେ ଯେଉଁଭଳି ଭାବରେ ସମର୍ପି ଦିଅନ୍ତି, ତାହା ନିଶ୍ଚିତ ରୂପେ ଏହି ଜଗନ୍ନାଥ ସଂସ୍କୃତିର ମହାର୍ଘତାକୁ, ଜଗନ୍ନାଥ ସଂସ୍କୃତିର ମହାନତାକୁ ବ୍ୟକ୍ତ କରି ଆସୁଛି। ମହାପ୍ରଭୁ ଜଗନ୍ନାଥ ଗଜପତି ମହାରାଜ ଆଦ୍ୟ ସେବକ ଏବଂ ଠାକୁର ରାଜାଙ୍କର ଦୃଷ୍ଟିରେ ସେ ହେଉଛନ୍ତି ବିଶ୍ୱାସର ଦେବତା, ଏବଂ ଘରସାର ମନ୍ଦିର ହେଉଛି ଶ୍ରୀମନ୍ଦିର, ଏବଂ ସେଠି ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ବିଶ୍ୱାସର ଦେବତା। ତେଣୁ ତାଙ୍କ ଚିନ୍ତନରେ, ତାଙ୍କ ଭାବନାରେ, ତାଙ୍କ କଳ୍ପନାରେ, ତାଙ୍କ ମାନସରେ ସବୁବେଳେ ଜଗନ୍ନାଥ ମହାପ୍ରଭୁ ହିଁ ରହିଆସିଛନ୍ତି। ଆଉ ସେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଭାବକୁ ନୈବେଦ୍ୟ ଭାବରେ ସେ ସମର୍ପି ଦିଅନ୍ତି। ଆଉ ଏଇ ଯେଉଁ ଛେରା ପହଁରାର ଯେଉଁ ପରମ୍ପରା ରହିଛି, ଯେଉଁ ସେବା ନିଷ୍ପାଦନ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାହା ବଡ଼ରୁ ସାନକ୍ରମେ ବିଶେଷ ଭାବରେ ଏଠାରେ ପାଳିତ ହେଉଛି। ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହି ରଖିବୁ, ଦେଖୁଛନ୍ତି ଆପଣ ଶୁଭ୍ର ବସ୍ତ୍ର ପରିହିତ ହୋଇ କିଭଳି ଭାବରେ ଗଜପତି ଆଦ୍ୟ ସେବକ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭାବାବେଗକୁ ବ୍ୟକ୍ତ କରିବେ। ନିଜେ କହନ୍ତି ଯେ ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ ଗଜପତି ରାଜା ତାହିଁଙ୍କ ରାଉତ, ଯେଉଁ 120 ପ୍ରକାର ସେବା
ରହିଛି ଶ୍ରୀମନ୍ଦିର ସତ୍ୟଲିପି ଅନୁଯାୟୀ। ସେଠି ଆପଣମାନେ ଜାଣନ୍ତି ଯେ ଉତ୍କଳର ରାଜା ଭାବରେ ଯିଏ ସମ୍ବୋଧିତ ହୋଇଛନ୍ତି ତାଙ୍କୁ ଗଜପତି ମହାରାଜ କୁହନ୍ତି। ମୋର ରାଜା ହେଉଛନ୍ତି, ରାଜାଧିରାଜ ହେଉଛନ୍ତି ମଣିମା ସ୍ୱୟଂ ଜଗନ୍ନାଥ, ଆଉ ମୁଁ ତାଙ୍କର ରାଉତ, ମୁଁ ତାଙ୍କର ହେଉଛି ସେବକ, ମୁଁ ତାଙ୍କର ହେଉଛି ସେବାୟତ ଏବଂ ଆଦ୍ୟ ସେବକ ଭାବରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। ଏହି ହେଉଛି ଗଜପତି ମହାରାଜଙ୍କର ଏହି ହେଉଛି ପ୍ରକ୍ରିୟା। ଆପଣମାନେ ଦେଖୁଛନ୍ତି ସେ ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଗଜପତି ମହାରାଜ ଯେଉଁ ସେବା ନିଷ୍ପାଦନ କରିବେ, ଛେରା ପହଁରାର ଯେଉଁ ସେବା ଆମେ କହନ୍ତି, ଯେଉଁ ସମାର୍ଜନୀ ସେବାର କଥା ଆମେ ଯେତେବେଳେ କହେ, ସେତେବେଳେ ବିଶେଷ ଭାବରେ ତାମଜାନ ଚଢ଼ି ଗଜପତି ମହାରାଜ ଯେତେବେଳେ ଆସି ରଥ ପ୍ରଥମେ ବଡ଼ ଠାକୁରଙ୍କର ରଥକୁ ତାଳଧ୍ୱଜ ରଥକୁ ଆସିବେ ଏବଂ କ୍ରମାନ୍ୱୟରେ ସେ ଛେରାର ସେ କ୍ରମାନ୍ୱୟରେ ମହାପ୍ରଭୁଙ୍କ ନିକଟରେ ନିଜର ସେବା ଦେବେ। ଯେଉଁ ଚନ୍ଦନ କର୍ପୂର କେଶର ଅଗୁର ଏବଂ ଜାଇଫଳ ମିଶ୍ରିତ ଛେରାକୁ ସେ ସମାର୍ଜନୀ ସେବା ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ପରଶି ଦେବେ ଏବଂ ମହାପ୍ରଭୁଙ୍କ ନିକଟରେ ସେ ସେବାକୁ ଦେବେ, ଆଲଟ ଚାମର କରିବେ ଏବଂ ମାଳ ଚୂଳ ପୁଷ୍ପ ଚନ୍ଦନ ଦେଇ ଛେରା ପହଁରା କରିବେ। ଏହା ନିଶ୍ଚିତ ରୂପେ ସେଇ ସେବା ସେବାରେ ସଂଯୁକ୍ତ ସେହି ସେବ୍ୟ ଏବଂ ସେବକଙ୍କ ଭିତରେ ରହିଥିବା ମହାର୍ଘ ସମ୍ପର୍କକୁ ସୂଚିତ କରେ। ଆପଣମାନେ ଦେଖୁଛନ୍ତି ସେହି ବାଦ୍ୟ ସେହି ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିକଟରେ ନିଜର ଯେଉଁ ବାଦ୍ୟଯନ୍ତ୍ର ବ୍ୟବହାର ହେବାର ଯେଉଁ ପରମ୍ପରା ରହିଆସିଛି, କେଉଁ ଅନାଦି କାଳରୁ କେଉଁ ଆବହମାନ କାଳରୁ ଯାହା ଏଯାବତ୍ ତାହା ଅନୁସୃତ ହେଉଛି, ଏହା ହେଉଛି ପରମ୍ପରାର ଏକ ପ୍ରକାଶ ଏବଂ ଗଜପତି ରାଜା ଯିଏ ଭୃତ୍ୟ ଏବଂ ଭର୍ତ୍ତାଙ୍କର ସମ୍ପର୍କକୁ ସୂଚିତ କରୁଛି, ତାରି ଭିତରେ ସେବକ ଏବଂ ସେବ୍ୟର ସମ୍ପର୍କକୁ ସୂଚିତ କରୁଛି, ପୂଜକ ଏବଂ ପୂଜ୍ୟର ସମ୍ପର୍କକୁ ଯିଏ ସୂଚିତ କରୁଛନ୍ତି, ତାରି ଭିତରେ ଆମେ ବିଶ୍ୱବ୍ୟାପୀ ଜନମାନସକୁ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ଯେଉଁଭଳି ଭାବରେ ଗଜପତି ମହାରାଜ ତାଙ୍କର ସେବା କରିଆସୁଛନ୍ତି ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି, ତାହା ଏ ଜାତିକୁ ନିଶ୍ଚିତ ରୂପେ ଏହା ଏକ ଅନନ୍ୟ ଜାତି ବୋଲି ତାର ପରିଚୟକୁ ପ୍ରଖ୍ୟାପିତ କରୁଛି ସମଗ୍ର ବିଶ୍ୱ ନିକଟରେ। ଆଉ ବିଶ୍ୱ ସମୁଦାୟର ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ବୈଷ୍ଣବ, ସମସ୍ତ ସନାତନୀ ସମସ୍ତେ ଏକଥାକୁ ବିଶ୍ୱାସ କରନ୍ତି, ଯେଉଁଠି ସେବ୍ୟ ସେବାର ପରମ୍ପରା ରହିଛି ସେଠି ଗଜପତି ମହାରାଜଙ୍କର ସେବା ସେହି ଭାବାବେଗକୁ ହିଁ ବ୍ୟକ୍ତ କରୁଛି। ତାରି ଭିତରେ ସାମ୍ୟ, ମୈତ୍ରୀ, ସହଯୋଗ, ଉଦାରତା, ଜ୍ଞାନ, କର୍ମ ଏବଂ ସର୍ବଧର୍ମ ସମନ୍ୱୟର ଘନୀଭୂତ ପ୍ରକାଶ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା ସମର୍ପଣର କଥା ତାହା ବିଶେଷ ଭାବରେ ଏଠାରେ ସୂଚିତ ହେଉଛି। ଯେଉଁ କର୍ପୂର ଆରତୀର କଥା ରହିଛି, ମହାପ୍ରଭୁଙ୍କୁ ପ୍ରଥମେ ସେ ବନ୍ଦାପନା କରିବା ପୂର୍ବକ ମହାପ୍ରଭୁଙ୍କ ନିକଟରେ ସେ ଆରତ୍ରିକ ଯାହାକୁ ଆପଣମାନେ ଦେଖୁଛନ୍ତି, ଏଠାରେ ଅନେକ ସେବାୟତଙ୍କର ବିଶେଷ ଭାବରେ ସହଯୋଗ ରହୁଛି, ଯାହାଙ୍କ ମଧ୍ୟରେ ଆମେ ହସ୍ତ ପ୍ରକ୍ଷାଳନ ପାଇଁ ଗରାବଡ଼ୁ ରାଜାଙ୍କୁ ପାଣି ଦେଉଥିବେ, ମୁଦଲି ମେକଅପ୍ ଗରାବଡ଼ୁଙ୍କ ସହଯୋଗରେ ରାଜଗୁରୁ ମହାଶୟ ଆପଣମାନେ ଦେଖୁଛନ୍ତି ମନ୍ତ୍ର ପାଠ କରି ପ୍ରତିଟି ପଦାର୍ଥର ପ୍ରତିଟି ଦ୍ରବ୍ୟ ଯାହା ନୈବେଦ୍ୟ ଭାବରେ ଅର୍ପିତ ହେବ ତାର ସଂସ୍କାର କରିବେ ଏବଂ ପଢ଼ିଆରୀ ଦୈତାରୀ ସେବକମାନେ ବାଟ ଦେଖାଇବେ ଏବଂ ବିନୀତ ହୋଇ ଦେଖୁଛନ୍ତି ଆପଣମାନେ କାହାଳି ବାଜୁଛି। ସେ ଯେଉଁ କାହାଳି ବାଜିବାର ପରମ୍ପରା ରହିଛି, ପ୍ରତି ସେବା ନିଷ୍ପାଦନରେ କାହାଳି ବାଜୁଥିବ, ଆଉ ଯେଉଁ ଆରତ୍ରିକ ସେ ଯେଉଁ ଦେଖୁଛନ୍ତି ଆପଣ କର୍ପୂର ଆଳତୀ ଯାହା ମହାପ୍ରଭୁ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଭାବରେ ସମର୍ପିତ ହେଉଛି, ଯାହାକୁ ଦେଖି ଆମେ ଆଜି ଅନୁଭବ କରିପାରୁଛେ ଯେ ଜଣେ ମାତ୍ର ରାଜା ସେ ଗଜପତି, ଉତ୍କଳର ନେତା ସେହି ଅଟନ୍ତି, ମୌଡ଼ ମଣିକଳ ବର୍ଗେଶ୍ୱର ମୁହିଁ ମାତର ସେବକ ତାଙ୍କର ହାତେ ସମାର୍ଜନୀ ଚଳାଉଛି, ଓଳାଉଛି ସିଞ୍ଚି ଚନ୍ଦନ ପାଣି। ଆପଣମାନେ ଦେଖୁଛନ୍ତି ରାଜକୀୟ ଆଟୋପ ଏବଂ ଆଡ଼ମ୍ବର ଭିତରେ ରାଜାଧିରାଜଙ୍କର ସେବା କରିବାର ଯେଉଁ ପ୍ରବଣତା, ଯେଉଁ ଆଗ୍ରହ, ତାହା ଏଠାରେ ବିଶେଷ ଭାବରେ ବ୍ୟକ୍ତ ହେଉଛି। ଏତେ ସୌଭାଗ୍ୟ କ୍ଷେତ୍ରେ ମିଳିଅଛି, ସେବା କରିବାକୁ ବାଛି ଦେଇଛି, ଜଗନ୍ନାଥଙ୍କର ସେବକ ହୋଇ ପୁଣ୍ୟ ନୀଳାଚଳ ଅଛି ମୁଁ ପାଇ, ଦେଖୁ ଏ ଜଗତ ଜଗନ୍ନାଥର ଜଗନ୍ନାଥ ରଥ ସେବକ ଚିତ୍ତ, ଯିଏ ଜଗତ ଦେଖୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ବିଶେଷ ଭାବରେ ଯେଉଁ ସେବା ରହିଛି, ସେ ସେବାକୁ ନିଷ୍ପାଦନ କରିବାରେ ଗଜପତିଙ୍କର କିଭଳି ଭାବରେ ଆଗ୍ରହ ରହିଛି, କିଭଳି ଭାବରେ ଅନୁରାଗ ରହିଛି। ଭକ୍ତବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ ମଧ୍ୟ କହି ରଖିବୁ ଯେ ଏ ଯେଉଁ ଛେରା ପହଁରାର ଯେଉଁ ପରମ୍ପରା ରହିଛି, ତାହା ନିଶ୍ଚିତ ରୂପେ ଆମ ସଂସ୍କୃତିର ସେହି ସ୍ୱତନ୍ତ୍ରତାକୁ ବ୍ୟକ୍ତ କରୁଛି। ଦେଖୁଛନ୍ତି ଆପଣ କିଭଳି ଭାବରେ ରାଜଗୁରୁ ମହାଶୟ ମୁଦ୍ରା, ବିଭିନ୍ନ ମୁଦ୍ରା ମାଧ୍ୟମରେ ଏବଂ ମନ୍ତ୍ରପାଠ କରି ସଂସ୍କାରିତ କରୁଛନ୍ତି, ଗଜପତି ମହାରାଜ ଚାମର ସେବା ଦେଉଛନ୍ତି ଏବଂ ସେ ଆଲଟ ଚାମର ସେବା ସହିତ ଏହା ପରେ ପରେ ସେ ମହାପ୍ରଭୁଙ୍କ ନିକଟରେ, ବଡ଼ ଠାକୁରଙ୍କ ନିକଟରେ, ବଡ଼ ବାଡ଼ର ସାମନ୍ତଙ୍କ ନିକଟରେ ନିଜର ସେହି ଭକ୍ତି, ନିଜର ସେହି ଭାବ ଏବଂ ନିଜର ସେ ଆବେଗକୁ ସମର୍ପି ଦେଉଛନ୍ତି। ଜଗତକୁ ମହାପ୍ରଭୁ
रक्षा करंतु, जगत को निजर कृपा दृष्टि करुणार दृष्टि रे चाहि रही जगत को विशेष भाव रे धन्य करंतु एवं जगतर प्रति मनुष्यक जीवन को निरामय करंतु, निरामय एवं सुदीर्घ करंतु। एहा हेउछि प्रार्थना एवं विश्व दर्शन रे विश्व चेतना रे गजपतिंकर ए जो सेवा जहाँ विशेष भाव एठारे दृश्यमान होउछि एहा प्रमाण देउछि जे विश्व विख्यात रथयात्रा रे प्रभुंकर आद्य सेवक भाव रे प्रभुंकर आर्ज्य सेवक भाव रे एवं ठाकुर राजा भाव से जो विशेष भाव रे महाप्रभुंकर व्यजन करुछंती धर्माक्त शरीर को प्रभु आज आसीछंती निजे अनुभव करुछंती विश्वर उत्ताप को निजे अनुभव करुछंती रौद्र ताप को से धर्माक्त शरीर को टिके आह्लाद देवा पाई टिके शीतलता देवा पाई निजे व्यजन करिवार जो परंपरा रहिछि ए होछि सबु किछि को संस्कारित करी तापरे से छेरा को पहरा करा जीव छेरा पहरा हेबो समार्जन सेवा हेबो एवं चंदन कर्पूर केशर अगरु एवं जाइफल मिश्रित से छेरार समार्जन सेवा माध्यम रे गराबड़ सेवकों ठारु आरंभ करी मुदली मेकअप एवं राजगुरु पर्यंत सेमानन सहित मध्य आमे देखु छामुकरण हाथ में एक अस्त्र धारण मध्य करिवार परंपरा आम एठारे विशेष भाव में लक्ष्य करू एवं आपण माने देखि परुछंती जे किभली भाव रे विनीत होई कहलिया सेवक प्रतिटि सेवा निष्पादन बेले किभली भाव रे काहली बजाइबे एवं गजपति महाराज प्रणत मुद्रा रे ए सबु किछु को सबु प्रणाम को महाप्रभु के निकट रे समर्पि देबे एहा हेउची आम ओडिया जातिर श्री जगन्नाथ संस्कृति रे सबुठारु बडपण एवं एथि मने पड़े जेतेबेले तांकर पूर्वज भक्त कवि वीरकिशोर देव जीवन रे सकल संघात सकल दुस्थिति को जे आपणे नैछंती अंगीकार करिछंती महाप्रभु के निकट रे निजे सेवक भाव रे सेवा निष्पादन दैछंती आउ दुख को सामना मध्य करिछंती अनेक गुड़िया रचना माध्यम रे तांक सहित महाप्रभुंकर जो संपर्क रहिछि ताकु सूचित करिछंती निजे गाइछंती वीरकिशोर देव सज होइथिव नंदी घोष रथ मुथि भी तुम सेवा रे तुमे दिन बंधु निर्दय होइले कि बोलिबे ए संसारे आपणक सेवा पई मु अधिकृत प्रभु आउ आपणक सेवा निष्पादन करिबा पूर्वरु जदि मु अटकी जाउछि जदि कटकरे मोर जीवन अटकी जाउछि ताले आपणक सेवा करिबा पई जदि मु सुजोग पाउनी हे निराद्री बिहारी आपण मते ही सेवा करिवार से सुजोग दियंतु महाप्रभु के निकट रे एही समार्जनी सेवा करिवार जो परंपरा एवं से सेवा को समर्पित देवार जो आवेग रहिछि ताहा निश्चित रूपे ए सुंदर परंपरा को अधिक शिखर को नेउछि अधिक उच्चाटित करुछि भक्त समुदाय को एवं जगन्नाथ मनस्क करुछि आपण माने देखुछंती जो छेरार कथा आमे कहुतिलु केते गुडिए चंदन कर्पूर केशर अगरु एवं जाइफल सहित शुभ्र पुष्प जहाँ वर्तमान शुभ्र पुष्प को समार्जनी सेवा माध्यम रे एक सांकेतिक भावधारार वितरण से करुछंती सांकेतिक भाव रे इति पई महाप्रभु के निकट रे निजे शुभ्र वस्त्र एवं निजर विनय भाव को व्यक्त करी शुभ्र वस्त्र परिहित होई शांति एवं मैत्री एवं संस्कृतिर भारतीय महार्घ संस्कृतिर आर्यावर्त सनातन संस्कृतिर जड़े सेवक भाव रे निजक व्यक्त करुछंती एवं से शुभ्र पुष्प को से समार्जनी सेवा माध्यम रे ताकु निजे महाप्रभु के निकट रे व्यक्त करी ए कार्यक्रम को ए रथ को विशेष भाव में परिष्करण करिवा परिष्कृत करिवार जो प्रक्रिया भितर निजक संयुक्त करुछंती गजपति महाराजंकर आम ये भक्तबंधु आपण मान को कही रखिबु यही सेवा सहित महाप्रभुंकर विभिन्न समय रे विभिन्न सेवा मध्य रही आपण माने बाहुड़ा दशमी रे मध्य देखिबे गजपति महाराजंकर एक विशेष सेवा रही जे निजे माँ सहित महाप्रभु को मिसेबे एवं से जो चाहणीर से जो विशेष भाव में दृष्टि जो मिलन हेबो ताकू मध्य से सेवा को से निष्पादन करिवे एवं समस्त मध्य से होती एक संजोग सेतु भाव आद्य सेवक भाव निजर सेवा को से निष्पादन कर आसुचंती तो ए राज्य जो निष्काम भक्ति आधारित श्रीमद भगवत गीता वर्णित जो निष्काम भक्तिर कथा कहुई जो भक्ति जो समर्पण भाव निजर कौन कामना ना निजर कौन अभिलाष ना ताकू निष्काम भक्ति रे से निजे जो भाई भाव समर्पित देखें कहुई आम ए राइजे हीन के नुह हीन नुहे कार कर्म झाड़ू धरी छेरा पहरा करिबा देशे राजार धर्म जो देश में राजार धर्म झाड़ू धरी से सेवा करिबो जोठे राजा निजे समार्जनी सेवा करिपारे यही परंपरार अनुसरण रे आज विश्वर नेता मानंक निकटरे आर्यावर्त सनातन संस्कृतिर मार्ग तत्व को नहीं निजे मध्य शासनकर्ता कही पारंती मु हेउची आद्य सेवक मु हेउची प्रथम महाप्रभु ए लोकंकर सेवा करिवारे मु हेउची प्रथम सेवक ए प्रकार चेतना ए प्रकार विशेष भाव रे ए प्रकार
ତାର ଦର୍ଶନ ଆମ ଜଗନ୍ନାଥ ସଂସ୍କୃତି ହିଁ ବିଶ୍ୱକୁ ବିଶେଷ ଭାବରେ ଦେଇଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଖ୍ୟାପନ ମାଧ୍ୟମରେ ଏଭଳି ମହାର୍ଗ ତତ୍ତ୍ୱ ଏଭଳି ମହାର୍ଗ ତଥ୍ୟ ଏବଂ ଏଭଳି ମହାର୍ଗ ଚେତନା ଆସିଛି। ରାଜା ସାର୍ବଭୌମ ଅଧିକାରର ଅଧିନାୟକ ହୋଇପାରନ୍ତି କିନ୍ତୁ ମହାପ୍ରଭୁଙ୍କ ସେବକ ଭାବରେ ଝାଡ଼ୁ ଧରି ସେବା କରିବାରେ ରାଜାର ଯେଉଁଠି ଗୌରବ ରହିଛି, ରାଜାର ଯେଉଁଠି ଗରିମା ରହିଛି ଏବଂ ରାଜାର ଯେଉଁଠି ତାହା ପରମ ଧର୍ମ ହୋଇଯାଇପାରେ, ସିଏ ଲକ୍ଷେ ରାଜାର ମୌଡ଼ମଣି ହୋଇପାରନ୍ତି, ଠାକୁର ରାଜା ହୋଇପାରନ୍ତି, ଚଳତ ବିଷ୍ଣୁ ହୋଇପାରନ୍ତି, କିନ୍ତୁ ଠାକୁରଙ୍କୁ ନେଇ ହିଁ ତାଙ୍କର ପରିଚୟ ଏବଂ ସେ ସେବ୍ୟଙ୍କୁ ନେଇ ସେ ସେବକର ପରିଚୟ ଏବଂ ତାରି ଭିତରେ ଏହି ଭାବଧାରାର ବିତରଣ କରୁଛନ୍ତି ନିଜେ ଗଜପତି ମହାରାଜ, ଯାହାକୁ ଆଜି ଆମେ ସଂଦର୍ଶନ କରୁଛେ। ଆଉ ସମସ୍ତେ ଉତ୍ସୁକତାର ସହିତ ଏଇ ଓଡ଼ିଆ ଜଗନ୍ନାଥ ପ୍ରେମୀ ପ୍ରତିଟି ମଣିଷ ଉତ୍ସୁକତାର ସହିତ ଏ ଦୃଶ୍ୟକୁ ସଂଦର୍ଶନ କରନ୍ତି। ଆଉ ଗଜପତି ମହାରାଜଙ୍କ ପ୍ରତି ସେମାନଙ୍କ ଭିତରେ ମଧ୍ୟ ଅନୁରୂପ ସମ୍ମାନବୋଧ ରହିଛି, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁଭଳି ସମ୍ମାନ, ଗଜପତି ମହାରାଜଙ୍କ ପ୍ରତି ମଧ୍ୟ ଅନୁରୂପ ସମ୍ମାନ ରହିଛି। ଯାହାଙ୍କୁ ଦେଖିଦେଲେ ଆମେ ମହାପ୍ରଭୁଙ୍କର ଚଳତ ବିଷ୍ଣୁ ଭାବରେ, ମହାପ୍ରଭୁଙ୍କର ଠାକୁର ରାଜା ଭାବରେ ଯାହାଙ୍କୁ ଦେଖିଦେଲେ ଆମ ଭିତରେ ବିଶ୍ୱାସ ବୋଧ ସଞ୍ଚରିତ ହୋଇଯାଏ, ଆଖିରୁ ଆପେ ଆପେ ଲୁହ ଝରିଯାଏ ଏବଂ ତାରି ଭିତରେ ଜଗନ୍ନାଥ ସଂସ୍କୃତି କିଭଳି ବିଶ୍ୱକୁ ଗୋଟିଏ ଭାବଧାରା ଭିତରେ ବାନ୍ଧି ରଖିବ, ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ସେହି ବିଶ୍ୱ ଚେତନାକୁ ବିଶେଷ ଭାବରେ ବିଶ୍ୱ ଚେତନାକୁ ସେହି ସମଦର୍ଶିତାର ବାର୍ତ୍ତା ଦେବ, ବିଶ୍ୱ ଚେତନାକୁ ସାମ୍ୟ ମୈତ୍ରୀ ଚେତନାରେ ଉଦ୍ବୁଦ୍ଧ କରିବ, ତାର ପ୍ରକାଶକୁ ଆମେ ଦେଖୁଛେ। ଦେଖୁଛନ୍ତି ଆପଣମାନେ ସେ ଯେଉଁ ଛେରା ପହଁରାର ଯେଉଁ କଥା ଆମେ କହେ, ଯେଉଁ ଛେରା ଆମେ ଦେଖୁଛେ, ଚନ୍ଦନ କର୍ପୂର କେଶର ଅଗରୁ ଏବଂ ଜାଇଫଳ ମିଶ୍ରିତ ଜଳ, ଯାହା ସ୍ୱତନ୍ତ୍ର ଭାବରେ ମନ୍ତ୍ରପୂତ ହୋଇ ସଂସ୍କାରିତ ହୋଇ ରାଜଗୁରୁ ମହୋଦୟଙ୍କର ମନ୍ତ୍ରପାଠରେ ଯାହାର ସିଞ୍ଚନ ହେଉଛି ଏବଂ ଶୁଭ୍ର ପୁଷ୍ପ ସହିତ ଯାହାର ସମାର୍ଜନୀ ସେବା କରିବା ପରେ ପରେ ଅତି ବିନୟ ଭାବରେ ଅତି ବିନୀତ ହୋଇ ସବୁକିଛି ଦ୍ରବ୍ୟକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଛନ୍ତି, ତାହା ହିଁ ହେଉଛି ଏ ଜଗନ୍ନାଥ ସଂସ୍କୃତିର ବିଶେଷ ଭାବରେ ବୈଶିଷ୍ଟ୍ୟ ଏବଂ ନିଜେ ମହାପ୍ରଭୁଙ୍କର ରାଉତ ଭାବରେ ସ୍ୱୟଂ ଜଗନ୍ନାଥ, ଯିଏ ଓଡ଼ିଶାର ରାଜା, ଉତ୍କଳର ରାଜା ବୋଲି ଯାହାଙ୍କୁ କୁହାଯାଇପାରେ ଏବଂ ରାଜା ବୋଲି ସମ୍ବୋଧନ କରି ସେ ଜଗନ୍ନାଥଙ୍କୁ ନିଜେ ସିଏ ତାଙ୍କର ରାଉତ, ତାଙ୍କର ସେବକ ବୋଲି କହିପାରନ୍ତି। ଆଉ ତାରି ଭିତରେ ନିଜେ ଅନୁଭବ କରିପାରନ୍ତି ଯେ ସଂସ୍କୃତ ଭାଗବତ ମହାପୁରାଣ ଅନୁଯାୟୀ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜା ଅମ୍ବରୀକ୍ଷ ସ୍ୱହସ୍ତରେ ହରିଙ୍କ ମନ୍ଦିରର ମାର୍ଜନା କରିଥିଲେ। ଅମ୍ବରୀଷ ବିଶେଷ ଭାବରେ ଯେଉଁ ମାର୍ଜନା କରିଥିଲେ ରାଜା ଅମ୍ବରୀଷ, ସେ ଅମ୍ବରୀଷଙ୍କର ଯେଉଁ ପରମ୍ପରା ରହିଛି ସେ ପରମ୍ପରାର ଅନୁସରଣରେ ସତ୍ୟଯୁଗରେ ଯାହା ହୋଇଥିଲା ଆଜି ଆମେ କଳିଯୁଗରେ ତାକୁ ଦେଖୁଛୁ ଏବଂ ଏ ଜାତି କିଭଳି ଭାବରେ ସେ ମହାର୍ଘ ଚେତନାକୁ ଅଙ୍ଗୀକାର କରିଛି ଏବଂ ତବେ ମନଃ କୃଷ୍ଣ ପଦାର ବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ତ୍ତନେ ବୋଲି କୁହନ୍ତି, ଯାହାର ଆପଣଙ୍କର ମୋର ମନ କୃଷ୍ଣଙ୍କ ପଦାର ବିନ୍ଦରେ ରହୁ ପ୍ରଭୁ, ଆଉ ମୋର ବାଣୀ ବୈକୁଣ୍ଠର ଗୁଣଗାନ କରୁ, ମୋର ହସ୍ତ ଯୁଗଳ ହରିଙ୍କ ମାର୍ଜନାରେ ରତ ରହୁ ଏବଂ ଚିନ୍ତନ ଅଚ୍ୟୁତଙ୍କ ଉଦୟରେ ବ୍ରତି ହେଉ। କ'ଣ ଦରକାର, କ'ଣ ଆବଶ୍ୟକତା ରହିଛି ମହାପ୍ରଭୁଙ୍କ ସେବାରେ ଯିଏ ନିୟୋଜିତ ହୋଇଗଲା, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସେଇ ଯେଉଁ କାହାଳୀ ବିନୀତ ହୋଇ କାହାଳିଆ ସେବକ ଯେଉଁଭଳି ଭାବରେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହାର ଯେଉଁ ଦାୟିତ୍ୱ ରହିଛି, ଯାହାର ଯେଉଁ ସେବା ରହିଛି, ସବୁକିଛି ନିରନ୍ତର ଭାବରେ ମହାପ୍ରଭୁଙ୍କ ନିକଟରେ ବିଶେଷ ଭାବରେ ପ୍ରଦତ୍ତ ହେଉଛି ଏବଂ ତାରି ଭିତରେ ଆମେ ସୂର୍ଯ୍ୟବଂଶର ସେହି ରାଜା ଅମ୍ବରୀଷଙ୍କର କଥା, ତାଙ୍କର ପଦାଙ୍କ ଅନୁସରଣ ପୂର୍ବକ ଉତ୍କଳର ଏହି ଗଜପତି ମହାରାଜ ଏହି ରଥ ରୂପକ ମନ୍ଦିର ତ୍ରୟରେ ପୁଷ୍ପ ଚନ୍ଦନ ଏବଂ ଯାହା ଯେଉଁ ଛେରା ପ୍ରଦାନ କରି ମହାପ୍ରଭୁଙ୍କ ଛେରାକୁ ପକାଇ ଏବଂ ତାକୁ ବିଶେଷ ଭାବରେ ପରିଷ୍କରଣ କରି ମହାପ୍ରଭୁଙ୍କ ନିକଟରେ ନିଜର ଭାବାବେଗକୁ ବ୍ୟକ୍ତ କରୁଛନ୍ତି। ଆଉ ତାରି ଭିତରେ ନିଜେ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନର କଥା ଆମେ ଶୁଣୁଥିଲେ, ଯାହାଙ୍କୁ ଆମେ ପ୍ରତ୍ୟକ୍ଷ କରୁଥିଲେ ଏବଂ ଯାହାଙ୍କର ବିଶେଷ ଅବଦାନ ଆମ ସଂସ୍କୃତିକୁ ଅଧିକ ଉଜ୍ଜଳ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ଶ୍ରୀ ଜଗନ୍ନାଥାଷ୍ଟକ ମାଧ୍ୟମରେ ନିଜର ସେହି ବିନୟ ଭାବକୁ ଯେ ବ୍ୟକ୍ତ କରିଛନ୍ତି, ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକତା ଭୋଗ ବିଭବଂ ନ ଯାଚେହଂ ରମ୍ୟା ସକଳ ଗନ ଜନକାମ୍ୟା ବରବଧୂଂ ସଦା କାଳେ କାଳେ ପ୍ରମଥ ପତିନଂ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ରାଜପଦ ଦରକାର ନାହିଁ ପ୍ରଭୁ, ମୋର ଇନ୍ଦ୍ରପଦ ଦରକାର ନାହିଁ, ମୁଁ ଯଦି ଆପଣଙ୍କ ସେବାରେ ନିରନ୍ତର ଭାବରେ ରତ ହୋଇଥିବି, ଆପଣଙ୍କ ସେବାରେ ଯଦି ମୁଁ ନିଜକୁ ନିୟୋଜିତ କରିପାରିବି, ସେଇଠି ରହିଛି ମୋର ଶାନ୍ତି, ସେଇଠି ରହିଛି ମୋର ମୁକ୍ତି ଏବଂ ସେହି କାର୍ଯ୍ୟର ନିଷ୍ପାଦନ କରିବା ଭିତରେ ଯିଏ ଉଦାତ୍ତ କଣ୍ଠରେ କହିପାରନ୍ତି, ଲୋଡ଼ା ନାହିଁ ମୋର ପାଗ ପଟୁଆର ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ବେନିପଦ ମୋର ଘେନିବାକୁ ମୋତେ ତତ୍ପର, ଜୟ ଜଗନ୍ନାଥ
जयकार नाद खेली जाऊ आज तिनीपुर जय जगन्नाथ जयकार नाद खेली जाऊ आज तिनीपुर चारिआड़े जय जगन्नाथ ध्वनि रे प्रकंपित हेउ बड़दाण्ड आज जगन्नाथमय हेउ एवं जगन्नाथ महाप्रभुंकर से भावधारा को आज वितरण करा जाऊ समस्ते से जगन्नाथ नाम को उच्चारण कर महाप्रभुंक निकट में समर्पित हो जातु जो भाव में गजपति महाराज आद्य सेवक भाव में निजक व्यक्त करुंट तार भितर से उत्कलर राजा स्वयं जगन्नाथ महाप्रभु उद्देश्य निजर भावावेग को व्यक्त करुंट आईटि मन पड़ जाए यही सेवा निष्पादन कथा आमको इतिहास से ही सुंदर कथा से किंबदंतीर प्रसंग संपर्क में अवधारणा दिए गजपति पुरुषोदेव पुरुषोत्तम देवंकर जो कांची राजा सल्लु नरसिंह देवंकर कन्या रूपांबिका को से विवाह करते जहाँ को पाइबापाई निजे जितेबले गजपति महाराज जाते कांची विजय यात्रा जिते बड़े बाहरी थिले सेते बड़े पराजित होई विफल मनोरथ होई जिते बड़े से आशंकित थिले सेते बड़े से आशंका को आशार रूपांतरित करने रत्न सिंहासन त्याग करी एवं कला घोड़ा धड़ा घोड़ा चढ़ी ए जातिर महाप्रभु ए जातिर आराध्य जाते आज से किंबदंतीर कथा से इतिहास कथा स्मरण को आसे जारी भितर आज आम अनुभव करुचे कि जो राजार स्वाभिमान रक्षा करने जो भक्तर अभिमान को रक्षा करने निजे महाप्रभु रत्न सिंहासन त्याग कर पारंती से किभली भाव में भक्त भाव को ग्रहण करनी भक्त भाव विनोदिया बोली संबोधित हमें तार प्रमाण रही से परंपरार से प्रमाण देवाई जो महाप्रभु निजे जे से भक्ताधीन लीला करती भक्त विनोद लीला करती भक्तर सम्मान को भी रक्षा करती यही चेतना को अनुभव करने जितेबले आम देखिपे कि विनय भाव नहीं रथ रथरे से परिक्रमा करने सहित महाप्रभु निकट में निजर सेवा देर भितर गजपति महाराज सुंदर ये सेवा मध्य से इतिहास प्रसंग को आज स्मरण को देउची कालिया कान्हू आउ विलंब कर कहीं बरसक थे विजय रथरे पतित तारिबापाई कि चौदह ब्रह्मांड रुंड होती दर्शन करने कि अनेक काल दुख उपेक्षित पलाश्री मुख को चाहिए आगे गजपति उभा होती सिरे जोड़ी कर दुई कि देखु मथा को मथार लगे देखते प्रणत मुद्रे हाथ जोड़ी को जोड़ी हो सिर को स्पर्श करुच्ची पुष्प माला प्रदत्त हो तार भितर से ही काहाली काहालिया सेवक काहाली बजाई चली आत्मनिवेदन करुंट महाप्रभु निकट में निजर सबकि मथा को नहीं सबकि विनय भाव को विनीत भाव को नहीं से महाप्रभु निकट में समर्पी देउछंती तार भितर मन पड़े आगे गजपति उभा होती सिरे जोड़ी कर दुई कि सुना शोधनी मार्जना करती पहंडी विजय भूकी एवं पहंडी आसी महाप्रभु आज आरूढ़ होती रथारूढ़ महाप्रभु निकट में निजर सेवा समर्पण एवं आत्मनिवेदन करुछंती गजपति महाराज हास्य बदन रे निजे भक्त मानंकर से आवेग को से भक्ति को एवं से समर्पण भाव को महाप्रभु निकट रे व्यक्त करुछंती आउ तार भितर गजपति आत्मनिवेदन पतितानं पतितो हंतमेव पापहारक पावन पुरुषो देही निश्चला भक्ति मे विभो ए कथा को स्मरण करिवा सहित समग्र जनता को जनता समुदाय को प्रणाम करुछंती उर्ध्वबाहु होई प्रणत मुद्रा रे एवं महाप्रभु निकट रे से आवेग को व्यक्त करिवा परे देखंतु राजकीय उपचार राजकीय आडंबर तारि भितरे से राजाधिराज मणिमा को उद्देश्य रे निजर समर्पण भाव को व्यक्त करछंती एवं भक्त बंधु ए कथा प्रभाव भितरे आमे कथा को अव्याहत रखिबु एवं डाक्टर कृष्ण केशव षडंगी महोदय यहाँ पर कथा प्रभाव अव्याहत रखिबे किंतु एबे नेबु एक विज्ञापन विरति मात्र एक ग्लास मांडिया रे भरी रही थाए तीन ग्लास दुग्धर शक्ति एभली ग्लुटिन मुक्त मिलेट को निज खाद्य रे सामिल कले आधुनिक जीवनशैली रोग डायबिटीज ब्लड कोलेस्ट्रॉल और ब्लड प्रेशर को नियंत्रण करा जाई पारे आसंतु मिलेट्स को अपनाइबा सुस्थ जीवन जीवा बाबूजा दूरर स्कूटी बंकरे से धक्का देउचु जेमिति मु जानि परिबे नै अरे नाइ रे एबे भी स्टार्ट रे छै देखुनु तोर एमिति कोन स्कूटी कि एटा पा इलेक्ट्रिक स्कूटी शब्द आसिबो कोठो ओ तोर इलेक्ट्रिक स्कूटी ये शब्द प्रदर्शन करेनी तो स्कूटी परि तू तो साइकिल चलै परनु ठीक से आकु चलौछु केमिति अरे मते देख मु तो पूरा सहज रे चलै दउछि एटा पूरा हालुका और एटा चलै बहुत सहज अरे ने चला आ
ଶବ୍ଦ ପ୍ରଦୂଷଣ ଯୋଗୁଁ ଭାରତରେ ପ୍ରାୟ 5 କୋଟି ଲୋକ ବିରକ୍ତି ଏବଂ ନିଦ୍ରାହୀନତାର ଶିକାର ହେଉଛନ୍ତି। ତା ଛଡ଼ା ଅନେକଙ୍କର ମଧ୍ୟ ଶ୍ରବଣ ଶକ୍ତି ହ୍ରାସ ପାଇବାରେ ଲାଗୁଛି। ତେଣୁ ଇ ଭେହିକଲ୍କୁ ଆପଣାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଇଲେକ୍ଟ୍ରିକ୍ ଭେହିକଲ୍ସ, ନୋ ସାଉଣ୍ଡ, ଇଜି ରାଇଡିଂ। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡ଼କୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଓପିଜିସିର ହାର୍ଦ୍ଦିକ ଅଭିନନ୍ଦନ। ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା ଓ ଶିଶୁ ମୃତ୍ୟୁହାର ହ୍ରାସ ରାଜ୍ୟ ଓ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଉପଯୁକ୍ତ ସମୟରେ ଟିକାକରଣ ଶିଶୁକୁ ଅନେକ ସଂକ୍ରାମକ ରୋଗରୁ ବଞ୍ଚାଏ। ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। 5 ବର୍ଷ ମଧ୍ୟରେ 7 ଥରରେ ଶିଶୁର ସମସ୍ତ ଟିକାକରଣ କରାଯାଏ। ଆମ ରାଜ୍ୟ ଓଡ଼ିଶା ସାର୍ବଜନୀନ ଟିକାକରଣ କ୍ଷେତ୍ରରେ 90.5% ଲକ୍ଷ୍ୟ ହାସଲ କରି ଅନ୍ୟ ସମସ୍ତ ରାଜ୍ୟମାନଙ୍କଠାରୁ ଆଗରେ ଅଛି। ଆଗାମୀ ଦିନରେ 100% ଲକ୍ଷ୍ୟ ହାସଲ ପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। स्वास्थ्य परिवार कल्याण विभाग मात्र एक ग्लास मांडिया रे भरी रही थाए 3 ग्लास दुग्धर शक्ति। एई भली ग्लूटेन मुक्त मिलेट को निज खाद्य रे शामिल कले आधुनिक जीवनशैली रोग, डायबिटीज, ब्लड कोलेस्ट्रोल और ब्लड प्रेशर को नियंत्रण करा जाई पारे। आसंतु मिलेट्स को अपनाइबा, सुस्थ जीवन जीवा। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡ଼କୁ। ଜୟ ଜଗନ୍ନାଥ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରବଳ ପ୍ରତାପୀ ସଂଗ୍ରାମେ ସହସ୍ରବାହୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଜଗତ ସମ୍ରାଟଙ୍କ ପାଖରେ ଓଡ଼ିଶାର ଉତ୍କଳର ରାଜା ସେ ଆଜି ସେବକ ବା ରାଉତପଣରେ ପ୍ରଭୁଙ୍କୁ ସେବା ଦେବା ପାଇଁ ନନ୍ଦିଘୋଷ ରଥରେ ବିଦ୍ୟମାନ। ଏ ଗଜପତିଙ୍କର ଛେରାପହଁରା ସେବାର ଧାରାଟି ହେଉଛି ବଡ଼ରୁ ସାନ କ୍ରମ। ପ୍ରଥମେ ବଡ଼ ଠାକୁରଙ୍କ ରଥରେ, ଏବେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ସେ ସେବା ନିର୍ବାହ କରୁଛନ୍ତି। ଏବଂ ଏ ସେବା ନିର୍ବାହ କରିବାର ଯେଉଁ ପରମ୍ପରାଟି ବା କ୍ରମଟି ରହିଛି, ତାହା ମଧ୍ୟ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସୂଚିତ କରିବୁ ଯେ ଯେତେବେଳେ ଗଜପତି ମହାରାଜ ପ୍ରଥମେ ଆସିବେ, ସେ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ଦେଖନ୍ତୁ ପୁଷ୍ପ ପ୍ରଦାନ କଲେ, ସେ ପୁଷ୍ପରେ ସେ ଆଗ ପୁଷ୍ପାଞ୍ଜଳି ଦେବେ ଏବଂ ଗୋଟିଏ ଗାମୁଛା ସେଠି ପଡ଼ିଥିବ ଯାହାକୁ ନିଉ ଛାଳି ବୋଲି କୁହାଯାଏ, ସେଇଠି ସେ ପ୍ରଣାମ କରିବେ, ତାପରେ ପୁଷ୍ପାଞ୍ଜଳି ଦେବେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଗଜପତି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଦେବ ଦେବ ଜଗନ୍ନାଥ ସଂସାରର ନବତାରକ, ପୁଷ୍ପାଞ୍ଜଳି ମିମଂ ଦେବ ଗୁହାଣ ପରମେଶ୍ୱର। ହେ ପୁରୁଷୋତ୍ତମ ପରମେଶ୍ୱର, ଇଏ ପୁଷ୍ପାଞ୍ଜଳିକି ମୋର ଗ୍ରହଣ କରନ୍ତୁ। ଏଇ ମନ୍ତ୍ର ପାଠ ପୂର୍ବକ ଗଜପତି ମହାରାଜ ମହାପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି ସମର୍ପିତ କଲେ। ତାପରେ ଆସିବ କର୍ପୂରବର୍ତ୍ତିକା, କର୍ପୂରବର୍ତ୍ତିକା ଯାହାକୁ ଭଣ୍ଡାର ମେକାପ ସେ ଦେବେ ରାଜଗୁରୁଙ୍କୁ, ସଂସ୍କାରିତ ହେବ। ତାପରେ ଗଜପତି ମହାରାଜ ଏଇ ଯେଉଁ ପୁଷ୍ପାଞ୍ଜଳି 3 ଥର ପୁଷ୍ପାଞ୍ଜଳି ତାକୁ ଅର୍ପଣ କରୁଛନ୍ତି, ଥରେ ପରେ ଥରେ ପରେ ଥରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଉତ୍କଳର ଗଜପତି ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କୁ ଦର୍ଶନ କରିବା ପାଇଁ ବିଷ୍ଣୁଙ୍କର ସ୍ୱରୂପ ଭାବରେ ଶାସ୍ତ୍ରୀୟ ବିଚାରରେ ବିବେଚନା କରାଯାଏ, ଇଏ ରାଜା ବୈ ବିଷ୍ଣୁ ହୁ, ରାଜା ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ, ତେଣୁ ସେ କମ୍ବୁକଟକର ରାଜା, ଇଏ ଉତ୍କଳର ରାଜା ଗଜପତି ଆଜି ରାଉତ ଭାବରେ ବିନମ୍ରତା ସ୍ୱୀକାର କରି ସେବା ପ୍ରବଣତାକୁ ପୁଷ୍କଳ କରି ଶୁଭ୍ର ବସ୍ତ୍ର, ଶୁଭ୍ର ପର, ଯାହାକୁ ଆମେ ପୁରୀ ଭାଷାରେ ତାକୁ କୁହାଯାଏ ଚପକନ୍, ସେ ବସ୍ତ୍ରର ନାଁ ହେଉଛି ଚପକନ୍, ଏବଂ ତାକୁ ଯେଉଁ ଆପଣ ମେହେନା ଦେଖିଲେ ସେ ମଧ୍ୟ ଶୁଭ୍ର ରୂପା ଏବଂ ହାତୀ ଦାନ୍ତରେ ତିଆରି ମେହେନା।
ଆମେ ସେ ମେହେନା ସମ୍ପର୍କରେ ବା ତାମଜାନ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବୁ ଦର୍ଶକ ବନ୍ଧୁ। ଏବେ ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁଙ୍କ ପାଖରେ ସେ ଯେତେବେଳେ ପୁଷ୍ପାଞ୍ଜଳି ଅର୍ପଣ କରି ନେଉଛାଳି ଅର୍ଥାତ୍ ଗାମୁଛା ପଡ଼ିକି ତା ଉପରେ ପ୍ରଣାମ କରୁଛନ୍ତି ଏବଂ ତାପରେ କର୍ପୂରବର୍ତ୍ତିକା ସେ ପ୍ରଜ୍ୱଳିତ କରିବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରତ୍ରିକ ପ୍ରଦାନ କରିବେ। ପାଖରେ କାହାଳିଆ ଯିଏ ବଜାଉଛନ୍ତି ଏବଂ ଭଣ୍ଡାର ମେକଅପ୍ ଅଛନ୍ତି, ପାଳିଆ ମେକଅପ୍ ଅଛନ୍ତି, ମୁଦଲି ସେବକ ଅଛନ୍ତି, ଯିଏ ସୁବର୍ଣ୍ଣ ମାର୍ଜନୀ ସୁବର୍ଣ୍ଣ ବେଣ୍ଟ ଥିବା ମାର୍ଜନୀ ଧାରଣ କରିଛନ୍ତି ଏବଂ ତାଙ୍କରି ରାଜଗୁରୁଙ୍କର ସଂସ୍କାର କ୍ରମେ ଗଜପତି ଗୋଟିଏ ଗୋଟିଏ ଉପଚାରକୁ ପ୍ରଦାନ କରୁଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କହିଲେ, ଆପଣ ବି ମେଘ, ମୁଁ ବି ମେଘ। କହିଲେ, ଆପଣ କେମିତି ମେଘ? ନା ବର୍ଷା ମେଘ ସମାନ ନୀଳ ବପୁ, ଆପଣ ହେଉଛନ୍ତି ବର୍ଷା ମେଘ। ଆପଣ କେମିତି ଉଦୟ ହୁଅନ୍ତି? ନା ପାୟା ନୀଳା ଚଳସ୍ଥୋ ନବମୁଦିର ବରୋ ଜୀବନାଧାର ମୂର୍ତ୍ତି, ଆପଣ ଜୀବନାଧାର ମୂର୍ତ୍ତି, ଆପଣ ହେଉଛନ୍ତି ମେଘ। ଆପଣଙ୍କୁ ଅର୍ପଣ କରୁଛି ଏଇ ଦିବ୍ୟ କର୍ପୂରବର୍ତ୍ତୀ ସୁବର୍ଣ୍ଣ କର୍ପୂରବର୍ତ୍ତିକା ଅର୍ପଣ କରୁଛନ୍ତି ଗଜପତି। ଚନ୍ଦ୍ରାହ୍ଲାଦ କରିଂ ଦେବ କର୍ପୂରାବର୍ତ୍ତି ମୁତ୍ତମାମ ମୟା ଦତ୍ତାଂ ତବ ପ୍ରୀତ୍ୟୈ ଗୃହାଣ ଜଗଦୀଶ୍ୱର, ଆପଣଙ୍କର ପ୍ରୀତି ଉଦ୍ଦେଶ୍ୟରେ ମୋ ଦ୍ୱାରା ଅର୍ପିତ ଏ କର୍ପୂରାବର୍ତ୍ତିକୁ ଆପଣ ଗ୍ରହଣ କରନ୍ତୁ। କହିଲେ, ପ୍ରଭୁ ଆପଣ ବି ମେଘ, ମୁଁ ବି ମେଘ। ନା ତମେ କେମିତି ମେଘ? ନା ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମା ରାଧ୍ୟ। ସ୍ୱଭାବ କବି ଗଙ୍ଗାଧରଙ୍କର ତପସ୍ୱିନୀ ମହାକାବ୍ୟର ଇଏ ପଂକ୍ତି ରାଜାକୁ ବି ମେଘ ବୋଲି ସୂଚିତ କରେ। କହିଲେ, ରାଜା କ'ଣ କରେ? ନା ସୁଖ ତେଜି ରାଜା ତୋଷ ଇ ପରଜା ତେବେ ତ ପରମାରାଧ୍ୟ, ସୁଖ ତ୍ୟାଗ କରି ଯିଏ ପ୍ରଜା ଉଦ୍ଦେଶ୍ୟରେ ନିଜର ସୁଖକୁ ବର୍ଷା ଭାବରେ ପ୍ରଜାଙ୍କୁ ପ୍ରଦାନ କରେ, ନିଜ ସୁଖକୁ ଜଳ ଧାରା ଭାବରେ ପ୍ରଜାଙ୍କ ହିତ ପାଇଁ ପ୍ରୟୋଗ କରେ, ପ୍ରଦାନ କରେ, ବର୍ଷା କରେ, ସେ ରାଜା ବି ମେଘ, ଆପଣ ବିଶ୍ୱ ସମ୍ରାଟ ବି ମେଘ, ମୁଁ ବି ମେଘ। ଆପଣ କଳା ମେଘ, ମୁଁ ଧଳା ମେଘ, ମୋ ଧଳା ମେଘରେ ଅଧିକ ପାଣି ନଥାଇପାରେ କିନ୍ତୁ ସେ ପାଣି ଜଗତର ହିତ ପାଇଁ, ସେ ପାଣି ସେ ବର୍ଷା ଜଗତର କଲ୍ୟାଣ ପାଇଁ। ଆପଣ ଦେଖୁଛନ୍ତି ସେଇ ଶୁଭ୍ର ଚାମର, ତାପରେ ଚାମର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଶଶାଙ୍କ କର ସଂକାଶମ ହିନ୍ଦୀର ହିମ ହିନ୍ଦୀର ପାଣ୍ଡୁରମ ନିବେଦୟାମି ଦେବେଶ ଚାମରମ ଚାରୁ ସୁନ୍ଦରମ। ଏଇ ମନ୍ତ୍ର ପାଠ କରି ଶଶାଙ୍କ କର ସଂକାଶମ ଅର୍ଥାତ୍ ଚନ୍ଦ୍ରକର ଭଳି ଶୁଭ୍ର ଚାମରକୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। କହିଲେ, ଇଏ ଗଜପତି ମହାରାଜଙ୍କର କେବଳ ମେଘ ପ୍ରଭୁ, ଯେମିତି ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ରାଜା ନିଜେ ସବୁ କଷ୍ଟକୁ ସ୍ୱୀକାର କରି ପ୍ରଜା ହିତରେ ନିଜର ସୁଖକୁ ବର୍ଷା ଭାବରେ ଦାନ କରେ, ଆପଣ ସେମିତି ପ୍ରଭୁ ବାରମ୍ବାର ପତିତ ପାବନ ଲୀଳାରେ କିଭଳି ପଥଶ୍ରମ କରି ସବୁ କଷ୍ଟକୁ ସ୍ୱୀକାର କରି କୃପାର ବାରିପାତରେ ବସୁଧାକୁ ପ୍ଲାବିତ କରୁଛନ୍ତି ପ୍ରଭୁ। ଆଜି ଏ ଘର୍ମାକ୍ତ ଦିବସରେ ଆପଣଙ୍କ ଦେହରେ ଘର୍ମକୁ ଅବଲୁପ୍ତ କରିବା ପାଇଁ ମୁଁ ଟିକିଏ ବ୍ୟଜନ ଚଳେଇବିନି, ସେଇ ନ୍ୟାୟରେ ଗଜପତି ମହାରାଜ ବ୍ୟଜନ ସେବା ଦେଲେ। ବ୍ୟଜନଂ ବାୟୁ ଦୈବତ୍ୟମ ଗ୍ରୀଷ୍ମକାଳେ ସୁଖାବହମ ତସ୍ମାଦସ୍ୟ ପ୍ରଦାନେନ ଦେବ ଦେବ ପ୍ରସିଦତୁ। ବ୍ୟଜନ ଅର୍ପଣ କରିସାରିଲା ପରେ ପ୍ରଣାମ ଜଣାଇ ଗଜପତି ମହାରାଜ ଆସୁଛନ୍ତି ଛେରା ପହଁରାର ଦ୍ୱିତୀୟ ସୋପାନକୁ ବା ଦ୍ୱିତୀୟ ପର୍ଯ୍ୟାୟକୁ। ଏଠି ତିନୋଟି କାର୍ଯ୍ୟ ଅନୁଷ୍ଠିତ ହେବ, ପ୍ରଥମେ ଶୁକ୍ଳ ପୁଷ୍ପରେ ମାର୍ଜନା, ତାପରେ ଛେରା ବା ଘୋରା ଚନ୍ଦନର ଜଳରେ ମାର୍ଜନା, ଶେଷରେ ଗୁଣ୍ଡ ଚନ୍ଦନର ସଂସ୍କାରରେ ମାର୍ଜନା। ତିନୋଟି ପ୍ରକାରରେ ତିନି ଥର ଏ ରଥକୁ ପରିକ୍ରମା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିନମ୍ର ସେବକର ଭାବକୁ ପରିପ୍ରକାଶିତ କରିବେ ଉତ୍କଳର ଗଜପତି। କହିଲେ, ଗୋପୀ ଭର୍ତ୍ତୁ ଚରଣ କମଳେ ଦାସ ଦାସାନୁ ଦାସ, ମୋର ଆଉ କିଛି ପରିଚୟ ନାହିଁ, ମୁଁ ହେଉଛି ମହାପ୍ରଭୁଙ୍କର ଚରଣାରବିନ୍ଦର ଦାସର ଅନୁଦାସର ଦାସ, ମୁଁ ସେବକ, ମୁଁ କେବଳ ସେବକ, ସେବା ହିଁ ମୋର ଏକମାତ୍ର ପ୍ରବୃତ୍ତି। ଆଉ ସେବାର ବର୍ଣ୍ଣ ହେଉଛି ଶୁଭ୍ର, ସେବା ନିଷ୍କଳଙ୍କ, ସେବା କୃତିପ୍ରଦାୟିକା, ସେବା ଯଶସ୍ୱିନୀ, ସେଇଥିପାଇଁ ତାର ବର୍ଣ୍ଣ ହେଉଛି ଶୁଭ୍ର ବର୍ଣ୍ଣ। ମହାରାଜଙ୍କର ଜ୍ଞାନର ବର୍ଣ୍ଣ ଶୁଭ୍ର,
ତାଙ୍କ ଯେଉଁ ପିନ୍ଧିଛନ୍ତି ଉଷ୍ଣୀଷ, ସେ ଉଷ୍ଣୀଷ ଶୁଭ୍ର, ଏବଂ ଚପକନ୍ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ତାହା ମଧ୍ୟ ଶୁଭ୍ର। ଏ ଶୁଭ୍ରତାର ପରିହାସ ଉଦ୍ଭାସ ଭିତରେ ମହାପ୍ରଭୁଙ୍କ ପାଖରେ ସେବା ନିବେଦନ କରୁଛନ୍ତି। ଦେଖନ୍ତୁ, ମୁଦଲି ଆଣିଥିଲେ ସୁବର୍ଣ୍ଣ ଯେଉଁ ମାର୍ଜନୀ, ସେ ସୁବର୍ଣ୍ଣ ସମ୍ମାର୍ଜନୀରେ ବର୍ତ୍ତମାନ ଶୁକ୍ଳ ପୁଷ୍ପ ପକାଉଛନ୍ତି। ଦୟଣାମାଳି ସେବକ ଯେଉଁ ଶୁକ୍ଳ ପୁଷ୍ପ ଅର୍ପଣ କରିଥିଲେ ତାକୁ, ବା ଯିଏ ଅଛନ୍ତି ମେକଆପ, ସିଏ ପକାଉଛନ୍ତି ଏବଂ ତାକୁ ମାର୍ଜନା କରୁଛନ୍ତି ଗଜପତି ମହାରାଜ। ଏ ଯେଉଁ ଶୁକ୍ଳ, ଏ ଶୁଭ୍ରତା, ଯୋଡ଼ିଏ ଜିନିଷ ଶୁଭ୍ରତାର ପରିଚୟ ଦିଏ। ଗୋଟେ ହେଉଛି ଯଶ, ଗୋଟିଏ ହେଉଛି ହସ। ହସରେ ଶୁଭ୍ରତା, ଯଶରେ ଶୁଭ୍ରତା ଥିବାରୁ ଦୁଇଟା ଯାକ ଧଳା। ଆମର ଦାନ୍ତ ଗୁଡ଼ାକ ଧଳା ହେବାର କାରଣ ହେଉଛି, ଆମେ କହୁନେ ଦାନ୍ତ ଦେଖାଉଛି, ତା ଅର୍ଥ ହସ। ହସ ସଦାବେଳେ ଶୁଭ୍ର। ମହାପ୍ରଭୁଙ୍କର ରଙ୍ଗ ଅଧର ହେଲେ ମଧ୍ୟ ତାଙ୍କ ହାସ ହେଉଛି ଶୁଭ୍ର, ଏବଂ ସେଇ ହାସ ଯେତେବେଳେ ସଂସାରକୁ ବ୍ୟାପ୍ତ କରେ ସେତେବେଳେ କ'ଣ ହୁଏ ଜାଣିଛନ୍ତି? ଭୀତା ରୁଦ୍ରଂ ତ୍ୟଜତି ଗିରିଜା ଶ୍ୟାମମ ପ୍ରେକ୍ଷ କଣ୍ଠମ୍। କହିଲେ ଯେତେବେଳେ ମହାପ୍ରଭୁଙ୍କର ଏ ହାସ ପ୍ରକାଶିତ ହୁଏ, ଭୀତା ରୁଦ୍ରଂ ତ୍ୟଜତି ଗିରିଜା ଶ୍ୟାମମ ପ୍ରେକ୍ଷ କଣ୍ଠମ୍। ସତେ ଯେମିତି ଶଙ୍କର ଭଗବାନଙ୍କର ନୀଳକଣ୍ଠଟା ଧଳା ପାଲଟିଗଲା କି, ଆଉ ଏ ହାସ ଏଭଳି ପ୍ରଭାବିତ କରେ। ଶଙ୍କର ଅହରହ ମହାପ୍ରଭୁଙ୍କର ଗୁଣଗାନ କରନ୍ତି, ତାଙ୍କ ଯଶୋଗାନ କରନ୍ତି, ତେଣୁ ଯଶର ପ୍ରଭାବ ମହାପ୍ରଭୁଙ୍କର ସନ୍ତୁଷ୍ଟି ସୂଚକ ହାସର ପ୍ରଭାବରେ କଣ୍ଠ ଶଙ୍କରଙ୍କର ନୀଳ ହୋଇଥିଲେ ମଧ୍ୟ ସେ ଶୁଭ୍ର ହୋଇଗଲା। ଆଉ ଶୁଭ୍ର ଦେଖି କ'ଣ କଲେ ନା, ତ୍ୟାଗ କରିଦେଲେ ଗିରିଜା। କହିଲେ ନା ନା, ଇଏ କଣ୍ଠ ମୋର, ମୋ ସ୍ୱାମୀଙ୍କର ନୁହେଁ, ତେଣୁ ସେ ତ୍ୟାଗ କରିଦେଲେ। କହିଲେ ଆଉ ନା, ଶୁଭ୍ରଂ ବିକ୍ଷ ତ୍ୟଜତି ବସନମ ବିସ୍ମିତୋ ନୀଳବାସା। ଶୁଭ୍ରଂ ବିକ୍ଷ ତ୍ୟଜତି ବସନମ ବିସ୍ମିତୋ ନୀଳବାସା। ଯେତେବେଳେ ଜଗନ୍ନାଥଙ୍କର ଯଶ ବ୍ୟାପ୍ତ ହେଉଛି, ରଙ୍ଗ ଅଧରରେ ହସ ପ୍ରସ୍ଫୁଟିତ ହେଉଛି, ଘଟୁଆରୀ ସେବକ ଧରିଛନ୍ତି, ଏପଟେ ଗଜପତି ମହାରାଜ ପରିକ୍ରମା କରି ଆସୁଛନ୍ତି, ଦାରୁକ ନିର୍ନିମେଷ ଚକ୍ଷୁରେ ଦେଖୁଛନ୍ତି ସେବା କେମିତି। ମୁଁ ମଧ୍ୟ ସେବକ, ମୁଁ ମହାପ୍ରଭୁଙ୍କର ରଥ ସେବକ, ଆଉ ମହାପ୍ରଭୁଙ୍କର ଶାସନର ପ୍ରତିନିଧି ହେଉଛନ୍ତି ଗଜପତି ମହାରାଜ। କହିଲେ ସେତେବେଳେ କ'ଣ ହେଲା ନା, ଶୁଭ୍ରଂ ବିକ୍ଷ ତ୍ୟଜତି ବସନମ ବିସ୍ମିତୋ ନୀଳବାସା। ଭଗବାନ ବଳରାମ ନୀଳାମ୍ବର, କିନ୍ତୁ ମହାପ୍ରଭୁଙ୍କର ଯଶ ଆଉ ହସର ପ୍ରଭାବରେ ତାଙ୍କ ନୀଳ ବସ୍ତ୍ରଟା ଶୁଭ୍ର ହୋଇଯାଉଛି, ତେଣୁ ସିଏ ବୁଝିପାରୁନାହାନ୍ତି ଏଇଟା ମୋ ବସ୍ତ୍ର ନୁହେଁ ବୋଲି, ସିଏ ଆଉ ପିନ୍ଧୁନାହାନ୍ତି। କହିଲେ ଆଉ ନା, କ୍ଷୀରଂ ମତ୍ୱା ଶ୍ରପୟତି ଜମି ନୀରମା ଭୀରି କୁତ୍କା ଗୀତେ ଦାମୋଦର ଯଶସିତେ ବୀଣୟା ନାରଦେନ। ବିଦଗ୍ଧ ମାଧବ ନାଟକମରେ ଶ୍ରୀ ଶ୍ରୀଳ ରୂପ ଗୋସ୍ୱାମୀଙ୍କର ଏ ଉକ୍ତି ସମସ୍ତଙ୍କୁ ଅଭିଭୂତ କରେ। କହିଲେ କ୍ଷୀରଂ ମତ୍ୱା ଶ୍ରପୟତି ଜମି ନୀରମା ଭୀରି କୁତ୍କା। ମହାପ୍ରଭୁଙ୍କର ହସ ଏବଂ ଯଶର ପ୍ରଭାବରେ କାଳିନ୍ଦୀ, ଯିଏ କଳା ରଙ୍ଗ ସଦାବେଳେ କୃଷ୍ଣିମାର ପ୍ରତୀକ, ସେ କାଳିନ୍ଦୀର ଜଳ ଧଳା ହୋଇଯିବାରୁ ଗୋପାଙ୍ଗନାମାନେ ତାକୁ କ୍ଷୀର ଭାବିକି ଆଣିକି ଚୁଲିରେ ବସେଇ ପକାଉଛନ୍ତି। ଏଇଭଳି ବିଭ୍ରମ ତିଆରି ହେଉଥିବା ମହାପ୍ରଭୁଙ୍କର ଯଶ ଆଉ ହସର ସୁନ୍ଦର ବିବରଣୀକି ଦେଖିଲେ ଆପଣ ଦେଖିବେ ଗଜପତି ମହାରାଜ ସେଇ ଯଶ ଆଉ ହସ ପାଇଁ ସେବା ପ୍ରଦର୍ଶନ କରୁଛନ୍ତି। ଯଶ, ମୋ ମହାପ୍ରଭୁ ହେଉଛନ୍ତି ଏକମାତ୍ର ସମ୍ରାଟ, ମୁଁ ତାଙ୍କର ପ୍ରତିନିଧି ମାତ୍ର। ହସ, ମହାପ୍ରଭୁଙ୍କର ସନ୍ତୁଷ୍ଟି ହିଁ ଜଗତର ସନ୍ତୁଷ୍ଟି। ପୈ ପ୍ରସନ୍ନେ ଜଗତ ପ୍ରସାଦ, ଆପଣ ପ୍ରସନ୍ନ ହେଲେ ହିଁ ଜଗତ ପ୍ରସାଦିତ ହୁଏ। ତେଣୁ ଆପଣଙ୍କ ମୁହଁରେ ଯେତେବେଳେ ସନ୍ତୋଷ ରୂପକ, ପ୍ରସନ୍ନତା ରୂପକ ହସ ଫୁଟିବ, ସେତିକିବେଳେ ହିଁ ମୋ ସେବା ସାର୍ଥକ ହେବ। ତେଣୁ ଘଟୁଆରୀ ଦେଖନ୍ତୁ, ଘଟୁଆରୀ ସେବକ ଚନ୍ଦନ ଯେଉଁ ଆଣିଛନ୍ତି ତାଙ୍କ ଘରୁ, ସେଇଟାକୁ ସେଇ ଜଳରେ ମିଶ୍ରିତ କରୁଛନ୍ତି, ତାକୁ ସଂସ୍କାରିତ କରୁଛନ୍ତି ରାଜଗୁରୁ। ଭଣ୍ଡାର ମେକଆପ, ପାଳିଆ ମେକଆପ ଅଛନ୍ତି, ଏବଂ ସେଇ ହାତୁଆଣି ଦେଲା ପରେ ଗରାବଡ଼ୁ ସେବକ ଏ ସେଇ ସଂସ୍କାରିତ ଘୋରା ଚନ୍ଦନର ଜଳକୁ ସିଞ୍ଚନ କରି ମହାପ୍ରଭୁଙ୍କର ସେବାକୁ ଇଏ କରୁଛନ୍ତି, ପ୍ରଶସ୍ତ କରୁଛନ୍ତି ଗଜପତି ମହାରାଜ। ତେବେ ଏ ଗଜପତିଙ୍କର କ'ଣ ରହିଛି ପ୍ରାଧାନ୍ୟ? ଯେତେବେଳେ ଆମେ ନୈଷଧକାରଙ୍କର କଥାକୁ ବିଚାର କରେ, କହିଲେ ଇଏ ଗଜପତି କିଏ ନା, ଇଏ ହେଉଛନ୍ତି ଅୟଂ ଗୁଣ ଉଘୈ ରନୁରାଜ୍ୟ ଦୁତ୍କଳୋ ଭବନ ମୁଖା ଲୋକ ରସା ରସା ଭବନ ମୁଖା ଲୋକ ରସୋତ୍କଲୋଚନ ତବାପି ରୂପାମୃତ ବାପି ନନ୍ମମୁଂ ସ୍ପୃଶନ୍ତୁ ରୂପାମୃତ ବାପି ନନ୍ମମୁଂ ତବାପି ଦୃକ୍ତାର ତରଙ୍ଗ ଭଙ୍ଗୟ। ହେ ଦମୟନ୍ତୀ, ସଖୀ ବତେଇ ଦେଉଛନ୍ତି, କହିଲେ ଇଏ ହେଉଛନ୍ତି ଉତ୍କଳର ରାଜା,
कले ये किए ना यं गुणो घैरनु रज्य दुत्कलो भवन मुखा लोक रसुत्क लोचन स्पृशंत रूपामृत बापी नन्वमुं तबापी दृक्तार तरंग भंगय आपणक दृक्तार तरंग भंगी एकु स्पर्श करू आपण थरुटिए तांको आडे चाहंतु ना एंकर कौन वैशिष्ट्य अछि ना एंकर वैशिष्ट्य होउछि ये सबुठारु बड़ दानी कले केमितिया ना अनेन सरवार्थी कृतार्थिता कृता हृतार्थी नौका मगवी सुर द्रुमौ कले ये दानी एवं एंक प्रभु होती महादानी ये समस्तंकर दाता ये सर्वदाता सर्वस्व दे पारती महाप्रभु से दातार स्वरूप नहीं दुई हाथ को प्रशस्त करी वृक्षर स्वरूप नहीं जेहेतु वृक्ष होउची बदान्य मानकर गुरु कले एंकर प्रभु भी दाता ये भी दाता ना एंकर दाता दातापणर कौन रही प्रमाण ना अनेन सर्वार्थी कृतार्थिता कृता कृतार्थिनौ काम गवी सुर द्रुमौ मिथः पय सेचन पल्लवासने प्रदाय दान व्यसनं समा कृतः कले कल्पद्रुम आउ कामधेनु ये दी जन जाक कथोपकथन करुछंती दी जन जाकंग भितरे भाळेणी पड़गला ना कौन पे भाळेणी पड़गला ना उत्कलर राजा एभली दानी हेलेणी एभली दाता हेलेणी जी जहाँ मागुची ताकु दौछंती तेणु आम पाखकु आउ कौन जाचक आसीबे तेणु कौन कले ना दी जन जाक तो दानी दानी तांकर प्रवृत्ति को केबे लुप्त करि परिबे नै तेणु कल्पद्रुम कहिले कहले मु तुमको मो पत्र खाइबा को देबी मु पत्र दान करिबी आउ कामधेनु कहिले मु तुम मूल रे मोर दुग्ध क्षीर ताकु ढाळिबी तेणु तुमे भी दान पाइब मु भी दान पाइबी आमे परस्पर दान देई निजर दान प्रवृत्ति को सम्मान जणै ताकु परिपूर्ण करिबा सिना उत्कल राजांक सहित दान रे आमे मोटे समकक्ष होबा नै कहले एतिकरे सरिला ना नाही कहले केमितिया उत्कल राजांकर दानपण ना चिंता चिंता मणौका जननी मनसिका कामना कामधेनु संकल्प कल्प वृक्षे कह्य मनसिबा कह्य जगतिबा स्पर्शरत्ने प्रयत्न करणे कर्णस्य काबा धृतिरतुल बलौ काबली प्रार्थना बा मन्ये धन्ये वरेण्ये स्फुरति गजपतौ को बदान्यो बदान्य अन्यः कः बदान्य बद तुमे कुह आउ किए बदान्य अछि ना का किए बदान्य ना मन्ये धन्ये वरेण्ये स्फुरति गजपतौ को बदान्यो बदान्य आउ किए बदान्य अछि ना मु कर्णंक कथा सुनिथिली किंतु गजपतिंक चरित्र सुनिला परे कान आउ कर्णंक आड़ कथा सुनिबा पई इच्छा करूनि कहले मु चिंतामणि कथा सुनिथिली जहार चिंता जहा हुए से मणि ताकु तत्काल प्रदान करे किंतु एही गजपतिंक कथा सुनिला परे आउ चिंता चिंता मणौका आउ चिंतामणि पाखरे मोर चिंता आसुनै कहले आउ ना कामधेनु संकल्प मोर कामना आउ कामधेनु पाखरे रहुनै संकल्प कल्प वृक्षे मोर संकल्प कल्प वृक्ष पाखरे मध्य अर्पित होउनै महाप्रभु सेमति चाहिछन्ति सेवकर सेवा को सादर ग्रहण करी कृतार्थीकृत करुछंती अनुग्रह करुछंती कहले आउ ना कर्णे कर्णस्य का बा धृति रतुल बलौ का बली प्रार्थना बा मन्ये धन्ये वरेण्ये स्फुरति गजपतो को बदान्यो बदान्य कहले एंकर केमिति सामर्थ्य थिला ना सोयं दोर्दंड कंडा सुगगति विहिता खंड भूखंड भंड प्रचंडा राति संड प्रबल मद शिर खंडनो दंडलीला तुंडे तुंडे नु दंडं जय रब कपटा डिंडिमं जस्य कीर्ते श्रुत्वा ब्रह्मंड पिंडे प्रतिभय मयते कांडमा खंडलोपी आखंडलोपी ओकांडम भयम अर्थात हठात आखंडल जेतेबेले गजपतिंक कथा सुनी दियंती तांको भितरे भी भय आसी जाए काहेकि ना एंकर वीरत्व होची जो सोयं दुर्दंड कांडा सुगगति विहिता खंड भूखंड भंड प्रचंडा राति संड प्रबल मद शिर खंडनोदंड लीला महाप्रभुंकर ये दिव्य वीरत्व को से स्वीकार करिसंती अनुग्रह स्वरूप रे एवं सेई भली वीरजशाली गजपति जहांकु दर्शन कले कौन होतला शत्रुपक्षर ना अदह समित सम्मुख वीर जौवत त्रुटत भुजाकंबु मृणाल हारिणी द्विशद वृंद द्विशद गणस्त्रैण दुर्गम्बु निर्झरे जशो मराळा बलिरस्य खेळती कहले एंकु जेतेबेले दर्शन करुथिले प्रतिपक्ष प्रतिभट माने शत्रु माने सेमानकर कौन स्थिति होतला जानिछंती
दुषतगण स्त्रैण दुर्गम्बु निर्झरे जशो मराळा बलिरस्य खेळति, अर्थात शत्रुमानंकर स्त्रीमानंकर जो अश्रु रूपक अश्रु वर्षा द्वारा जो पुष्करिणी होता से जशो मराळ जश रूपक हंस क्रीड़ा करूला। आपण देखुं महाप्रभु उद्देश्य पयोमाला धारण करुंचे हो पयरमाला जहाँ को आपण लक्ष्य करूँ महाप्रभु पयरमाला को गजपति महाराज को पिंधे दि जाऊँच अनुग्रह सेवा मो द्वारा स्वीकृत हो महाप्रभु प्रमाण दौंती हे उत्कलर गजपति हे मोर राउत मोर आद्य सेवक तुम सेवा मत संतुष्टि आनी तेणु मोर अनुग्रह स्वरूप तुम्हें पुष्प माला ग्रहण कर एवं से पयर माला ग्रहण करुंच गजपति आसुंच धीरे धीरे पुणी भक्त समुदाय को प्रणाम जनइबे ये हूँ साक्षात उत्कलर गजपति कथा जिते आम कहे कहे बाजी ये कौन पाई गज गजपति ना एंकर गोटे संभ्रांत गज सेना थिला एवं से गज सेनार कार्य कौन थिला ना गंधगज एतत गंधगज स्त्रुसाम बसी भृषम कंठांत मज्जतनु ये कंठ एंकर गजंकर ना थिला गंधगज कले से गंधगज जेते बले महाप्रभुंकर सेवकंक पाखरे थिले सेते बले देवराज इंद्र जी परम बाहक ऐरावत से गंध गज को देखी भीत संकित होई स्वर्ग को चलीगले सिना किंतु गजपति गंध गजंकर प्रभाव मोटे उणा है नहीं। आज से ही गजपति पुणी तामजान रे बसी माँ सुभद्रा रथ को जीवे आप लक्ष्य करुंची जो तामजान ये रूपा हाथी दात रूपारे या सुंदर मेहना बा तामजान यार आगपटे तीनोटी जीवंकर संकेत रही मुह भागरे गोटे ताकू कहउचंती जो घड़ियाळ बा मगर मगर मुह पछपटे बाघ एवं पाद होउची सिंहर सिंह दुई गजपति महाराज जोठी उठिकी से मेहनारे बसिबे तार दुई पाखरे दुईटी सिंह एवं जो बाड़ीटी आगु को लंबी तार अग्रभागटी होची मगर एवं जो बाड़ीटी पछु को लंबी तार अग्रभागटी होची बाघ। आपण लक्ष्य करिवे तीनोटी संकेत गजपतिंकर वीरत्व गजपतिंकर प्रतिपत्ति को किभळि प्रख्यापित करुचे कहले आगरे होची मगर मगर होउचंती गंगांकर बाहक एवं से गंगा एथिपई सूचई दउची जे गजपतिंकर भगवत प्रीति होची गंगारु विशद गंगारु गभीर विशद तो स्नेह कहले गंगांक ठारू अधिक गभीर एवं शुभ्र होची गजपतिंकर सेवा प्रवणता एवं ताहा ही महाप्रभुंक उद्देश्य समर्पित माँ भगवती सुभद्रांकर रथारोहण करुचंती गजपति महाराज कहले गोटे मगर मुह जोटा गंगांकर प्रतीक ये गंगा कौन बुझौचंती ना एंकर सेवा जेतिकि गभीर सेतिकि शुभ्र सेतिकि निष्काम सेतिकि अनाबिल से अनाबिल सेवा से शुभ्र सेवा प्रदान करुथिबारु आगटी होची मगर मुह कले पछरे व्याघ्र मुह आपण देखिबे व्याघ्रर कौन स्वभाव ना शत्रु मानंकु से भय प्रदर्शन करिवारे धुरंधर बोली तांकर पछपटे जो माने पछरे शत्रु मानंकु से भय प्रदान करुचंती एपटे रथरे घोड़ा जोचा हेबे रथरु चारमाळ हटेई दिया गलाणी रूपकार सेवक मानंक सहयोगरे रथरे घोड़ा जोचा हेबे कले सेई घोड़ा जोचा हबार जो सुंदर व्यवस्था आपण बड़ ठाकुरंक रथरे देखुचंती एपटे गजपति महाराजंकर जो व्याघ्र मुह जोटी तामजानर पछ भागरे अच्छी सेइटी कौन सूचौची ना शत्रु सैन्यंक प्रति भय कले सी एभली भय देखांती केमितिया भय ना बाजी प्रात गजास्तु जस्य समर भ्राजिष्णवो जिष्णवो मा जीर्णत्वम उपासतेग्र गमने राजीव संख्याखितो राजी क्षोणी भुजां पराजय जुजा मा जीव मे वार्चनां मा जीव प्रिय से विनुष्य कुरुते राजीव पाद द्वये जो माने गजपतिंक सहित युद्ध रे पराजित होतेले मा जीव प्रिय से विनुष्य कुरुते राजीव पाद द्वये मा जीव प्रिय होचंती गजपति माँ होचंती लक्ष्मी तांक जीव प्रिय होचंती नारायण तांकर सेवक होचंती गजपति कहले से जो माने पराजित राजा से माने गजपतिंकर वश्यता स्वीकार करी गजपतिंकु गौरव आणि दैचंती आपण जानिबे से गजपतिंकर गौरवर कथा को आमर उत्कलर विशिष्ट कवि कविवर राधांत रायंकर पदावली चिलिका के चिलिकार एभली विमंडित होईची चिलिका को एभली आच्छन्न करीची कहले इतिहास रंग स्थली तू चिलिका
ତୋର ତୀରେ ପରା ଶ୍ରୀମତୀ ମାଣିକା ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି ଭାବଗ୍ରାହୀ ପ୍ରଭୁ ଯେଉଁଠି ଲହୁଣୀ ଖାଇଥିଲେ ସେଇ ଆଜି ବି ସେଇ ମାଣିକ ପାଟଣାର ଲହୁଣୀ ପ୍ରିୟ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ବସି ଗଜପତିଙ୍କ ପାଇଁ ସହାୟତା ନେଇ ଗତି କରିଥିଲେ କାଞ୍ଚି ଯୁଦ୍ଧରେ କାଞ୍ଚି ଅଭିଯାନରେ ସେଇଥିପାଇଁ ଗଜପତି ଆସିଲା ବେଳେ ଆପଣ ଦେଖିବେ ଯୋଡ଼ିଏ ଛତି ଥିଲା ଧଳା ଛତି ବି କଳା ଛତି ବି ଦୁଇଟା ଯାକ ଦି ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଦି ଜଣଙ୍କର ସେବକ ଏବଂ ଦି ଜଣଙ୍କର ସ୍ମୃତିକୁ ବହନ କରୁଥିବା କାଞ୍ଚି ବିଜୟର ମହାନାୟକ ଗଜପତି କହୁଛନ୍ତି କବିବର ରାଧାନାଥ ରାୟ ଏପଟୁ ଚାରମାଳ କଢ଼ା ଯାଉଛନ୍ତି ଲାଗିବେ ଅଶ୍ୱଯୋଚା ହେବେ ରଥଟଣା ହେବେ ହେଲେ ଦକ୍ଷିଣୁ ଆସିଲା ଶତ ଶତ ତରି ତରିରେ ଆସିନ ସ୍ତରିରେ ଆସିନ ସୈନିକ ନିକର ସୌରକରେ ବର୍ମ ଆୟୁଧ ଭାସ୍ୱର ସ୍ୱର୍ଣ୍ଣ ସୁଦର୍ଶନ ଲାଞ୍ଛନେ ଲାଞ୍ଛିତ ଲୋହିତ ପତାକା ବାତେ ଆନ୍ଦୋଳିତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଆନନ୍ଦିତ ହେବେ ଉତ୍କଳର ତତ୍କାଳୀନ ଗଜପତିଙ୍କର ଯେଉଁ ପତାକା ଥିଲା ସେ ପତାକାରେ ସ୍ୱର୍ଣ୍ଣ ସୁଦର୍ଶନଙ୍କର ଚିହ୍ନ ଥିଲା କହିଲେ ସ୍ୱର୍ଣ୍ଣ ସୁଦର୍ଶନ ଲାଞ୍ଛନେ ଲାଞ୍ଛିତ ଲୋହିତ ପତାକା ବାତେ ଆନ୍ଦୋଳିତ ତାଳେ ତାଳେ ପଡ଼ି ତୋ ପକ୍ଷେ କ୍ଷେପଣି ଉଠଇ ଗମ୍ଭୀର ଜୟ ଗୀତ ଧ୍ୱନି ମଧ୍ୟ ସୋହେ ତରି ଅତି ମନୋହର ଗଜଦନ୍ତେ ଗଢ଼ା ଚାର କଳେ ବର ସେତେବେଳେ ଯେଉଁ ଡଙ୍ଗାରେ ନୌକାରେ ପାରି ହେଉଥିଲେ ଗଜପତି ସେଇଟା ଗଜଦନ୍ତରେ ତିଆରି ହେଇଥିଲା ଆଜି ତାରି ସ୍ମୃତିରେ ଇଏ ମେହେନା ବା ତାମଯାନ ଇଏ ବି ଗଜଦନ୍ତ ଏବଂ ରୂପାରେ ପ୍ରସ୍ତୁତ ହେଇଛି କହିଲେ ତାପରେ କ'ଣ ହେଲା ନା ରଙ୍ଗଚନ୍ଦ୍ରା ତପ ସ୍ୱର୍ଣ୍ଣ ତାର କୀତ ସ୍ଫଟିକ ଜଷ୍ଠିରେ ଉର୍ଦ୍ଧ୍ୱେ ବିଲମ୍ବିତ ଚନ୍ଦ୍ରା ତପ ତଳେ ଝୁଲଇ ମଞ୍ଜୁଳ ଝାଲର ପରାଏ ପତ୍ର ସଙ୍ଗେ ଫୁଲ ତହି ସିଂହାସନେ ସୁନ୍ଦରୀ ଆସିନା ଜଗତେ ତୁଳନା ସେହି ତାର ସିନା ପାରିଜାତ କୁଞ୍ଜେ ଇନ୍ଦିରା ସୁନ୍ଦରୀ ସମୁଦ୍ର ମନ୍ଥନୁ ବାହାରିଲା ପରି ମ୍ଲାନ ମୁଖ ଛବି ବିଷାଦ ରେଖାରେ ଭୃଲତା ଅଙ୍କା କି ଲଜ୍ଜା ତୁଳିକାରେ କୃଷ୍ଣ କେଶ ପାଶ ଦୋଳେ ପୃଷ୍ଠ ଦେଶେ ବୈପରୀତ୍ୟେ ଦ୍ୟୁତି ବଢ଼ାଇ ବିଶେଷେ ଗନ୍ଧା ମୋଦେ ଅନ୍ଧ ହୋଇ ଅଳି କୂଳ କୁଞ୍ଜରୀ ବାମାଙ୍କୁ କରନ୍ତି ଆକୁଳ ବର ପୂଜେ ଚାଳି ଲୀଳା ଅରବିନ୍ଦ ସୁନ୍ଦରୀ ସମ୍ଭ୍ରମେ ତଡ଼ଇ ମିଳିନ୍ଦ ଆପଣମାନେ ଲକ୍ଷ୍ୟ କରନ୍ତୁ ପଦ୍ମାବତୀ ରୂପାମ୍ବିକା ଯେତେବେଳେ ଆସୁଛନ୍ତି ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ସେତେବେଳେ କିଭଳି ବର୍ଣ୍ଣନା କରୁଛନ୍ତି କବିବର ରାଧାନାଥ ରାୟ ହୃଦୟରୁ ସତେ ଯେମିତି ସହଜ ସୁଲଭ ସ୍ରୋତ କବିତାର ସ୍ରୋତ ଛୁଟି ଆସୁଛି କହିଲେ ସ୍ୱର୍ଣ୍ଣ ସୁଦର୍ଶନ ଲାଞ୍ଛନେ ଲାଞ୍ଛିତ ଏଙ୍କର ଆୟୁଧ ଏଙ୍କର ପତାକାର ଚିହ୍ନ ହେଉଛି ସୁଦର୍ଶନ କହିଲେ ଇଏ କେମିତିଆ ସୁଦର୍ଶନଙ୍କର କାହିଁକି ଚିହ୍ନ ଥିଲା ନା ଇଏ ତେଜରେ ସୁଦର୍ଶନ ସମ ଇଏ ସେଇଭଳି କୃତିରେ ସୁଦର୍ଶନଙ୍କ ସମ ଶତ୍ରୁମାନଙ୍କ ପାଇଁ ଛେଦନ କରିବା ପାଇଁ ସୁଦର୍ଶନ ସଜ୍ଜନମାନଙ୍କ ପାଇଁ ମଣ୍ଡନ କରିବା ପାଇଁ ସୁଦର୍ଶନ ଶୋଭନଂ ଦର୍ଶନଂ ଯସ୍ୟ ସେଇଭଳି ସେ ସଜ୍ଜନମାନଙ୍କ ପାଖରେ ସୁଦର୍ଶନ ପୁଣି ଶତ୍ରୁମାନଙ୍କ ପାଖରେ ବି ସୁଦର୍ଶନ ଏବଂ ସର୍ବତୋ ଭାବରେ ସେ ହେଉଛନ୍ତି ରୂପ ଗୁଣ ବିଭବ ଇଏ ତିନିଟା ଯାକରେ ସୁଦର୍ଶନ ହେଇଥିବାରୁ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ତାଙ୍କ ପତାକାର ଲାଞ୍ଛନ ହେଇଥିଲା ଚିହ୍ନ ହେଇଥିଲା ଆଜି ସେଇ ଗଜପତିଙ୍କର କଥା କହିଲା ବେଳେ ହୃଦୟରେ ସ୍ୱତଃ ଆବେଗ ଉଠେ କହିଲେ କିଭଳି ସେ ଗଜପତିଙ୍କର ସ୍ଥିତି ନା ସେଇ ଗଜପତିଙ୍କର କଥାକୁ ଯେତେବେଳେ ବ୍ୟାଖ୍ୟା କରାଯାଏ ମନସ୍ତମ୍ବିଭୂତ ହେଇଯାଏ ସେ କେମିତିଆ ନା ମହାପ୍ରଭୁ ହେଉଛନ୍ତି ଇନ୍ଦ୍ରନୀଳମଣି
କହିଲେ ପ୍ରଭୁ ଆପଣ ବି ମେଘ ମୁଁ ବି ମେଘ ଥିଲି, ଆପଣ ବି ମଣି ମୁଁ ବି ମଣି, ମୁଁ କେତେଟା ମଣି? ଗଜପତିଙ୍କର ଉତ୍ତର, ଗଜପତିଙ୍କର ଗୌରବକୁ ଆପଣମାନେ ଶୁଣନ୍ତୁ ଦର୍ଶକ ବନ୍ଧୁ। କହିଲେ ବୀରକ୍ଷୌଣୀ ମଣି ସୁଧର୍ମ ସରଣୀ ଲୀଳାଗ୍ରଣୀ ଧୋରଣୀ ରଜତ ଶୀର୍ଷ ମଣି ଆର ବିପକ୍ଷ ଧରଣୀ ବୃନ୍ନାସ ତେଜୋରଣୀ ବିଦ୍ୟୁତ ଗୋଷ୍ଠୀ ସରୋଜିନୀ ଦିନମଣି ଆର ଧୀରେନ୍ଦ୍ର ଚୂଡ଼ାମଣି ଆର ଧୀର ଶ୍ରେଣୀ ମନୋ ବିନୋଦ ବିପଣି ପ୍ରଖ୍ୟାତ ଚିନ୍ତାମଣି। ଇଏ କହିଲେ କେମିତିଆ ମଣି? ନା ବୀରନୃପମଣି, ବୀରନୃପମଣି ଧରମ ସରଣୀ ପଥିକ ଅଗ୍ରଣୀ ମୌଡ଼ମଣି ବିପକ୍ଷ ଧରଣୀ ମହି ପାଳ ଶ୍ରେଣୀ ଦହନ ଅରଣୀ ସୁଗୁଣ ଖଣି ବିବୁଧ ଧୋରଣୀ କମଳ ଦ୍ୱିମଣି ଧୀର ଚୂଡ଼ାମଣି ନୋହି ବାଗଣୀ ଦିନଜନ ଶ୍ରେଣୀ ରଞ୍ଜନ ବିପଣି ଖ୍ୟାତ ଚିନ୍ତାମଣି ଏହାଙ୍କୁ ମଣି। ଇଏ ଦିନମାନଙ୍କ ପାଇଁ ଚିନ୍ତାମଣି, ଇଏ ବିବୁଧ ବିବୁଧ କଦମ୍ବଙ୍କ ପାଇଁ ଦିନମଣି, ଇଏ ବିବୁଧ ପଦ୍ମଙ୍କ ପାଇଁ ଇଏ ଦିନମଣି, ଇଏ ଦିନମାନଙ୍କ ପାଇଁ ଚିନ୍ତାମଣି, ପୁଣି ବୀର କ୍ଷୌଣୀ ମଣି ଇଏ ବୀର ଭାବରେ ପୃଥିବୀର ମଣି ସଦୃଶ, ଏବଂ ଯେଉଁମାନେ ପରାଜିତ ରାଜା ତାଙ୍କର ଯେଉଁ ଯଶ ତାର ତେଜରେ ତାଙ୍କର ମୁକୁଟର ତେଜରେ ଏଙ୍କର ନଖ ଆହୁରି ଉଜ୍ଜ୍ୱଳ ଦେଖାଯାଉଥିଲା, ପାଦ ପଦ୍ମ ଆହୁରି ଉଜ୍ଜ୍ୱଳ ଦେଖାଯାଉଥିଲା। କହିଲେ ସେଇ ପ୍ରଭୁଙ୍କର ପରମ ସେବକ ଆଦ୍ୟ ସେବକ ଗଜପତି ତିନୋଟି, ଆପଣମାନେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ତିନି ଜାଗାରେ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ବିଗ୍ରହ ଦାରୁ ବିଗ୍ରହ ସ୍ଥାନ ପାଉଥିଲେ। ଗୋଟିଏ ହେଲା ସ୍ନାନ, ଗୋଟିଏ ହେଲା ରଥ, ଆଉ ଗୋଟିଏ ହେଲା ଦୋଳ। ଦୋଳ ପୂର୍ଣ୍ଣିମାରେ ଆଗରୁ ଦାରୁ ବିଗ୍ରହ ଯାଉଥିଲେ, ସେ ଦୋଳ ବେଦୀର ଦୋଳି ଯେତେବେଳେ ଗୋଟିଏ ଥର ଛିଡ଼ିଗଲା ତା ପରଠାରୁ ଦାରୁ ବିଗ୍ରହଙ୍କର ବିଗ୍ରହ ବିଘ୍ନିତ ହେବାରୁ ସେ କାର୍ଯ୍ୟ ବନ୍ଦ ହେଲା। ଇଏ ତିନୋଟି ସ୍ଥାନରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ସୁଯୋଗ, ଯେଉଁଥିପାଇଁ ଆମେ କହେ ରଥେତୁ ବାମନଂ ଦୃଷ୍ଟ୍ୱା। ମହାପ୍ରଭୁ ଯଦି ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଜଗତର ସମ୍ରାଟ, ସେ ହେଉଛନ୍ତି ବାମନ ସ୍ୱରୂପରେ ରଥ ମଣ୍ଡନ କରିଛନ୍ତି। ତିନୋଟି ଜାଗାରେ ତାଙ୍କର ଦର୍ଶନ ଦ୍ୱାରା ପୁନର୍ଜନ୍ମ ଆସେନି। କହିଲେ ସେ ତିନୋଟି କ'ଣ? ନା ଦୋଳାୟାମ ଦୋଳ ଗୋବିନ୍ଦମ ମଞ୍ଚସ୍ଥମ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳାୟାମ ଦୋଳ ଗୋବିନ୍ଦମ, ଦୋଳ ପୂର୍ଣ୍ଣମୀରେ ଦୋଳ ବେଦୀରେ ଦାରୁ ବିଗ୍ରହ ଯେତେବେଳେ ବସୁଥିଲେ ସେତେବେଳେ ତତ୍କାଳୀନ କୌଣସି ଭକ୍ତ ଏ ଶ୍ଳୋକ ରଚନା କରିଛନ୍ତି। ହେଲେ ଦୋଳ ବେଦୀରେ ପ୍ରଭୁଙ୍କୁ ଦର୍ଶନ କରିବା, ମଞ୍ଚସ୍ଥଂ ମଧୁସୂଦନଂ ମଞ୍ଚାସୀନ ହେଇ ଯେତେବେଳେ ଶଶିରସ୍କ ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣମୀରେ ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ଆଉ ରଥେତୁ ବାମନଂ ଦୃଷ୍ଟ୍ୱା ରଥରେ ବାମନଙ୍କୁ ଦେଖି। ଯଦି ଏ ତିନୋଟି ସ୍ଥାନରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦାରୁ ବିଗ୍ରହର ଦର୍ଶନ ମିଳେ ବନ୍ଧୁ, ତାହେଲେ କ'ଣ ହେବ? ନା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ଆଉ ଆସିବ ନାହିଁ ବୋଲି ଶାସ୍ତ୍ରୀୟ ବିଚାର ଭକ୍ତର ଭାବନା, ଆଉ ସେଇ ଭକ୍ତର ଭାବନାକୁ ଚରିତାର୍ଥ କରୁଛନ୍ତି ଗଜପତି। କହିଲେ ମୁଁ ସେବା କରିବି, ମୁଁ ସେବକ, ଦାସୋହମିତି ଯୋ ମତ୍ୱା ସେବେତ ପରମେଶ୍ୱରଂ ଅଚିରେଣୈବ କାଳେନ ଡାକାରସ୍ତତ୍ର ଲୋପ୍ୟତେ। ଯିଏ ନିଜକୁ ଦାସ ବୋଲି ବିଚାର କରି ମହାପ୍ରଭୁ ଯିଏ ସେବ୍ୟ ପରମ ସେବ୍ୟ ତାଙ୍କୁ ସେବା କରନ୍ତି, ଅଚିରେଣୈବ କାଳେନ ଅତି ଶୀଘ୍ର ଡାକାରସ୍ତତ୍ର ଲୋପ୍ୟତେ, ତାଙ୍କର ଦାସ ପଦବୀରୁ ଡାଟା ଲୋପ ହେଇ ସେ କ'ଣ କହିବେ? ନା ଦାସୋହମ୍ କହୁଥିଲେ, ଡାଟା ଲୁପ୍ତ ହେଇଗଲା ପରେ ସେ ସୋହମ୍ କହିବେ। କହିଲେ ସେଇ ଚିଦାନନ୍ଦ ରୂପ ଶିବୋହଂ ଶିବୋହଂ ଏଇ ଭାବନା ତାଙ୍କର ପ୍ରକଟିତ ହେବ, ଅର୍ଥାତ୍ ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ, କୌଣସି ପ୍ରଭେଦ ରହିବ ନାହିଁ। କହିଲେ ସେଇ ଗଜପତିଙ୍କର କାଞ୍ଚି ବିଜୟର କଥାକୁ ଆଜି ବି ପ୍ରତ୍ୟେକ ଓଡ଼ିଆ ଗର୍ବର ସହିତ ନିଜେ ଅନୁସ୍ମରଣ କରୁଛନ୍ତି ଯେ ଇଏ ଉତ୍କଳର ଗଜପତି କିଭଳି ଥିଲେ। ଆଉ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଏକାଦଶୀରେ ଯେତେବେଳେ ମହାଦୀପ ଉଠିବେ, ଦୁଇ ଜଣ ରାଜାଙ୍କୁ ସ୍ତୁତି କରାଯାଉଥିଲା, ଦୁଇ ଜଣ ରାଜାଙ୍କର କଲ୍ୟାଣ କାମନା କରାଯାଉଥିଲା, ଜଣେ ହେଉଛନ୍ତି ଉତ୍କଳର ଗଜପତି, ଆଉ ଜଣେ ଆଠଗଡ଼ର ରାଜା, ଯାହାଙ୍କର ସ୍ତୁତି ଯାହାଙ୍କର କଲ୍ୟାଣ କାମନା କରି ଯିଏ ଚୁନରା ସେବକ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିର ଉର୍ଦ୍ଧ୍ୱକୁ ଟେକିବେ ସେ ଦୁଇ ଜଣ ରାଜାଙ୍କ କଥା କହୁଥିଲେ। ଏଇଥିପାଇଁ ଆଠଗଡ଼ ରାଜାଙ୍କ କଥା କୁହାଯାଉଥିଲା, ମାରଦା ଯାହାକୁ ଶରଣ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଯେଉଁଠାରେ ମହାପ୍ରଭୁ ଦୁଇ ବର୍ଷ ଏଗାର ମାସ ଆଠ ଦିନ ତକିଖାର ଆକ୍ରମଣର ପ୍ରଭାବ ସମୟରେ ସେ ପାତାଳୀ ହେଇଥିଲେ ଏବଂ ସେଠି ମାରଦାରେ ସୁରକ୍ଷିତ ଭାବରେ ଆଶ୍ରିତ ହେଇଥିଲେ। ସେଇ ରାଜାଙ୍କର ଏଇ ଶୁଭକର୍ମ ଯୋଗୁଁ ତାଙ୍କ ନାଁରେ ମଧ୍ୟ ମହାଦୀପ ବୁଲିବାର ବ୍ୟବସ୍ଥା ଥିଲା।
ଆଜି ବିସ୍ମୃତ ସେ ଇତିହାସ ବିଲୁପ୍ତିର ଗର୍ଭରେ ସେ ଇତିହାସ ବିସ୍ମୃତ ହୋଇଥାଇପାରେ, କିନ୍ତୁ ଓଡ଼ିଶାର ରଜାମାନଙ୍କର ଯେଉଁ ପ୍ରଭାବ ଥିଲା, ଯେଉଁ ପ୍ରତିପତ୍ତି ଥିଲା, ଯେଉଁ କୀର୍ତ୍ତି ଥିଲା, ଯେଉଁ ଯଶ ଥିଲା, ଯେଉଁ ଗୁଣାବଳୀ ଥିଲା, ସବୁ ଗୌରବ ଥିଲା, ତାହା ଆଜି ବି ଭାରତବର୍ଷକୁ ଚମତ୍କୃତ କରେ। ଏବଂ ଉତ୍କଳର ରାଜାଙ୍କ କଥା କହିଲା ବେଳେ ଆହୁରି ମନ ଏତେ ଉଦ୍ବେଳିତ ହୁଏ, କହିଲେ କ୍ଷୌଣୀ କୈରବିଣୀ କ୍ଷଣ ପ୍ରଣୟ ଭୂତ ଦୋଷାମଣି ସାରଙ୍ଗିଣୀ ଖ୍ୟାତ ପ୍ରୀତି ଧନୀ କ୍ଷମାକ୍ଷୟ ଖନି କ୍ଷମାପାଳ ଭୂଷା ମଣି କ୍ଷିପ୍ତାରିକ୍ଷତ ଯୋ କରେଇ କ୍ଷିତି ତଳମ ପ୍ରକ୍ଷାଳୟନ ପ୍ରେକ୍ଷତେ କ୍ଷୀଣାଘୋ ନିଜ ପକ୍ଷ ରକ୍ଷଣ କଳା ଦକ୍ଷ ସାକ୍ଷାତ ହରି। ଯିଏ ହେଉଛନ୍ତି ସାକ୍ଷାତ ହରି, ରାଜା ବୈ ବିଷ୍ଣୁ, ରାଜା ହେଉଛନ୍ତି ସାକ୍ଷାତ ବିଷ୍ଣୁ, ସେ ଚଳତ ହରି, ଚଳତ ବିଷ୍ଣୁ। ସେଇଥିପାଇଁ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ଆଜି ବି ଜନମାନସରେ ଆମେ ଚଳନ୍ତି ପ୍ରତିମା ବୋଲି କହୁଛେ। ଏବଂ ତାର କାରଣ ହେଉଛି କ୍ଷୌଣୀ କୈରବିଣୀ କ୍ଷଣ ପ୍ରଣୟ ଭୃତ ଦୋଷାମଣି ସାରଙ୍ଗିଣୀ ଖ୍ୟାତ ପ୍ରୀତି ଧନୀ କ୍ଷମାକ୍ଷୟ ଖନି କ୍ଷମାପାଳ ଭୂଷାମଣି। ଇଏ କ୍ଷମାପାଳମାନଙ୍କର ଭୂପାଳମାନଙ୍କର ଭୂଷାମଣି ସ୍ୱରୂପ। ପୁଣି କ'ଣ କଲେ ନା କ୍ଷିପ୍ତାରି କ୍ଷତଯୁତ କରେଇ କ୍ଷିତି ତଳମ, କ୍ଷିପ୍ତାରି ଯେଉଁ ଅରିମାନେ ତାଙ୍କ ଦ୍ୱାରା ନିହତ ହେଲେ ସେଇ ଶତ୍ରୁମାନଙ୍କର ରକ୍ତରେ ଏକ ବସୁଧାକୁ ପ୍ଲାବିତ କରି କ୍ଷିପ୍ତାରି କ୍ଷତଯୋତ କରେଇ କ୍ଷିତି ତଳମ ପ୍ରକ୍ଷାଳୟନ ପ୍ରେକ୍ଷତେ କ୍ଷୀଣାଘୋ ନିଜ ପକ୍ଷ ରକ୍ଷଣ କଳା ଦକ୍ଷ ସାକ୍ଷାତ ହରି। ଇଏ ମଧ୍ୟ ସାକ୍ଷାତ ହରି ଭଳି ନିଜ ପକ୍ଷ ରକ୍ଷଣ କଳା ଦକ୍ଷ। ଇଏ ଯେମିତି ମହାପ୍ରଭୁ ନିଜ ପକ୍ଷକୁ ରକ୍ଷଣ କରିବାରେ ଦକ୍ଷ, ଇଏ ମଧ୍ୟ ପ୍ରଜାନୁରଞ୍ଜକ ରାଜା। ମହାପ୍ରଭୁ ଯେମିତି ବିଶ୍ୱାନୁରଞ୍ଜକ, ମହାପ୍ରଭୁ ଯେମିତି ବିଶ୍ୱର ସମ୍ରାଟ, ଇଏ ମଧ୍ୟ ପ୍ରଜାନୁରଞ୍ଜକ। ଯେଉଁଥିପାଇଁ ସବୁ ରଜାମାନଙ୍କର ସ୍ଥିତି ବିପନ୍ନ ହେଲା ପରେ ବି ମହାରାଜ ଗଜପତିଙ୍କର ଠାକୁର ରାଜା ଭାବରେ ଆଜି ବି ସେ ସ୍ଥିତି ସେଇଭଳି ଅତୁଟ ରହିଛି, ଅକ୍ଷୁର୍ଣ୍ଣ ରହିଛି। ଏବଂ ଗଜପତି ମହାରାଜ ଆଜି ଛେରା ପହଁରାର ଶେଷ ସ୍ତରରେ ଆପଣ ଲକ୍ଷ୍ୟ କରୁଛନ୍ତି, ମା' ସୁଭଦ୍ରାଙ୍କ ପାଖରେ ପ୍ରଣାମ ଜଣାଉଛନ୍ତି, ଜଗତ ଜନନୀଙ୍କ ପାଖରେ ଜଗତ କୁଶଳ କାମନା କରୁଛନ୍ତି। ସେଇ ମହାପ୍ରଭୁଙ୍କର ଦିବ୍ୟ ମାୟା ଶକ୍ତି ସ୍ୱରୂପିଣୀ ଅଘଟନ ଘଟନ ପଟି ଆସି ଜଗଦମ୍ବିକା ମା' ସୁଭଦ୍ରାଙ୍କର ଶ୍ରୀ ଛାମୁରେ ଗଣ ଗଜପତି ମହାରାଜ ଏଭଳି ପ୍ରାର୍ଥନା କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରକାରରେ ସେ କିଭଳି ଛେରା ପହଁରାକୁ ବଢ଼ଉଛନ୍ତି, ଆଗକୁ ନିର୍ବାହ କରୁଛନ୍ତି। ଆପଣ ଦେଖୁଛନ୍ତି ଗୁଣ୍ଡ ଚନ୍ଦନ ପକେଇବାର ବ୍ୟବସ୍ଥା, ଶୁକ୍ଳ ପୁଷ୍ପ, ସଜଳ ଚନ୍ଦନ ଏବଂ ଗୁଣ୍ଡ ଚନ୍ଦନ। ଆମେ ଏଇ ତିନିଟାକୁ ଯଦି ତର୍ଜମା କରିବା, ଶୁକ୍ଳ ପୁଷ୍ପ ଏଇଥିପାଇଁ ଯେ ମହାପ୍ରଭୁଙ୍କର ଏ ଯାତ୍ରା ସମସ୍ତଙ୍କ ପାଇଁ କୁସୁମ ସଦୃଶ କାନ୍ତ କୋମଳ ଏବଂ ମଧୁର ହେଉ, କାନ୍ତ କୋମଳ ମଧୁର ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଇଏ ତିନିଟା ପ୍ରସାଦ ଗୁଣ ସମ୍ପନ୍ନ ହେଉ ଏବଂ ସମସ୍ତଙ୍କ ପାଖରେ ଏଇ ମାଧୁର୍ଯ୍ୟ ପ୍ରକାଶିତ ହେଉ, ଏଇଥିପାଇଁ ଶୁକ୍ଳ ପୁଷ୍ପର ସଞ୍ଚରଣ କଲେ। ଯେତେବେଳେ ସଜଳ ଚନ୍ଦନ ଆମେ ପକଉଛେ, ମହାପ୍ରଭୁଙ୍କର ଏ ଯାତ୍ରା ରସମୟ ହେଉ, ସରସ ହେଉ, କାହିଁକି ନା ମହାପ୍ରଭୁ ହେଉଛନ୍ତି ରସଘନ ସ୍ୱରୂପ, ସିଏ ହେଉଛନ୍ତି ରସାନନ୍ଦ, ସିଏ ହେଉଛନ୍ତି ରସୋ ବୈଶାହ, ସିଏ ହେଉଛନ୍ତି ସାକ୍ଷାତ ରସର ରସଘନ ମୂର୍ତ୍ତି। ତାଙ୍କ ପାଖରେ ସବୁ ସରସତା ପ୍ରକାଶିତ ହେଉ ଏବଂ ପ୍ରତ୍ୟେକ ଭକ୍ତ ହୃଦୟରେ ସରସ ଭକ୍ତି ସଞ୍ଜାତ ହେଉ, ଏଇଥିପାଇଁ ମହାପ୍ରଭୁଙ୍କର ଏ ରଥ ଚତୁଃପାର୍ଶ୍ୱରେ ଜଳ ସଜଳ ଚନ୍ଦନର ସିଞ୍ଚନ ହେଉଛି। ତାପରେ ଗୁଣ୍ଡ ଚନ୍ଦନ କହିଲେ, ଇଏ ଗୁଣ୍ଡ ଚନ୍ଦନ କ'ଣ ନା ମହାପ୍ରଭୁଙ୍କର ଯେଉଁ କୃପା, ଇଏ ସମସ୍ତଙ୍କୁ ଅନୁରଞ୍ଜିତ କରୁ, କୃପା ରଜ କୃପା ରେଣୁ ସମସ୍ତଙ୍କୁ ବହୁଭାବରେ ଆର୍ଦ୍ର ଇଏ ମଣ୍ଡିତ କରୁ, ବହୁଭାବରେ ଅନୁରଞ୍ଜିତ କରୁ। ସେଥିପାଇଁ ଇଏ କୃପା ରୂପକ ରେଣୁ ଆପଣମାନେ ଏଇ ଯେଉଁ ରଥର ଚତୁଃପାର୍ଶ୍ୱରେ ଯେଉଁ ଗୁଣ୍ଡ ଚନ୍ଦନର ସିଞ୍ଚନ, ଏହା କୃପା ରେଣୁକୁ ସୂଚିତ କରୁଛି। ଆପଣମାନେ ଭକ୍ତବନ୍ଧୁ ଜାଣନ୍ତି ରେଣୁର ଏଇ ବଡ଼ଦାଣ୍ଡରେ ବିଶେଷ ପ୍ରାଧାନ୍ୟ ରହିଛି। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ଥକା ମନ ଚାଲ ଯିବା ଚକାନ ୟନ ଦେଖିବା। କହିଲେ ଏଇ ଯେଉଁ ରେଣୁ
ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଇଏ ବଡ଼ଦାଣ୍ଡର ରେଣୁ ଏତେ ପବିତ୍ର, ସେ ରେଣୁଟା କ'ଣ ନା ମହାପ୍ରଭୁଙ୍କର କୃପା। କହିଲେ ସେ ରେଣୁଟା କ'ଣ ନା ମହାପ୍ରଭୁଙ୍କର ଅନୁରକ୍ତ ଭକ୍ତମାନଙ୍କର ପାଦ ରେଣୁ। କହିଲେ ସେ ପାଦ ରେଣୁକୁ ଯେଉଁମାନେ ଚାହାନ୍ତି ପ୍ରସାଦ ରୂପେ ପାଇବା ପାଇଁ ସେ ରେଣୁର ଗୌରବକୁ ପ୍ରଖ୍ୟାପିତ କରନ୍ତି। କହିଲେ ଆଜି ସେଇ ରେଣୁ କେବଳ ବଡ଼ଦାଣ୍ଡର ରେଣୁ ନୁହେଁ, ଯେତେବେଳେ ରଥ ଗଡ଼ିବେ ତତ୍ ରେଣୁ ସଂସକ୍ତ ବପୁ ସ୍ତ୍ରୀବିଧାଂ ପାପ ସଙ୍ଗତିମ ନାଶୟନ ସ୍ୱର୍ଗ ଗଙ୍ଗାୟମ ସ୍ନାନଜମ ଫଳମାପ୍ନୁୟାତ। ଯିଏ ଏଇ ବଡ଼ଦାଣ୍ଡରେ ରଥ ଗଡ଼ିଲା ବେଳେ ରଥ ଚକରୁ ଉଠୁଥିବା ପବନ ସଞ୍ଚାଳିତ ରେଣୁରେ ଯିଏ ଗାଧେଇ ପଡ଼େ ସିଏ କ'ଣ ପାଏ ନା ଗଙ୍ଗା ସ୍ନାନର ପୁଣ୍ୟ ପାଏ। ତେଣୁ ମହାପ୍ରଭୁଙ୍କର ରଥ ଚଳିବା ବେଳର ରେଣୁ, ରଥ ସ୍ଥିର ଥିଲା ବେଳେ ବଡ଼ଦାଣ୍ଡର ରେଣୁ, ଏବଂ ଏ ଉପରେ ମହାପ୍ରଭୁଙ୍କର ସେବକ ଗଜପତିଙ୍କର ହସ୍ତ ନିଃସୃତ ଚନ୍ଦନ ରେଣୁ, ଇଏ ସବୁ ହେଉଛି କୃପାର ପ୍ରତୀକ। ଆଜି କୃପା ବର୍ଷା କରିବା ପାଇଁ ନୀଳାଦ୍ରି ଚରମେଘାୟ ଚତୁର୍ପର୍ଗମ୍ବ ବର୍ଷିଣୀ, ଚତୁର୍ପର୍ଗମ୍ବ ବର୍ଷ ବର୍ଷା କରିବା ପାଇଁ ସତେ ଯେମିତି ନମୋ ନୀଳାମ୍ବର ଉତ୍ସଙ୍ଗ ବାସିନେ ଚଞ୍ଚଳା ଭୂତେ ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗମ୍ବ ବର୍ଷିଣୀ, ସେଇ ଚତୁର୍ବର୍ଗ ଅମ୍ବ ବର୍ଷଣ କରିବା ପାଇଁ ନୀଳାଦ୍ରିର ଚରମେଘଙ୍କର କୃପା ରେଣୁ ସମସ୍ତେ ପ୍ରାପ୍ତ ହେଉଛନ୍ତି। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ଆଗରୁ ଗୋଟେ ଧୂଳିଆ ଗୁଣ୍ଡିଚା ଶବ୍ଦ ବ୍ୟବହାର ହେଉଥିଲା। ଯେଉଁମାନେ ପଶ୍ଚିମା ଯାତ୍ରୀ, ଯେଉଁମାନେ ବାହାରୁ ଆସୁଥିଲେ ସେମାନେ ଗୁଣ୍ଡିଚା ରଥଯାତ୍ରା ଦିନ ରଥ ପହଞ୍ଚି ପାରୁନଥିଲା ଗୁଣ୍ଡିଚା ମନ୍ଦିରରେ, ଏବଂ ତା ପରଦିନ ପୁଣି ରଥ ଆକର୍ଷିତ ହେଉଥିଲା। ଏବଂ ସେଇ ରଥ ଆକର୍ଷଣ ବେଳେ ଯେତେବେଳେ ସେଇ ପଶ୍ଚିମା ଯାତ୍ରୀମାନେ ଯାଉଥିଲେ ସେଦିନଟାକୁ କୁହାଯାଉଥିଲା ଧୂଳିଆ ଗୁଣ୍ଡିଚା। ଆଉ ଯେତେବେଳେ ଅତ୍ୟଧିକ ଖରା ହୁଏ, ଗ୍ରୀଷ୍ମର ତାପ, ସେହି ସମୟରେ ଧୂଳି ଉଡ଼େ ସେ ବଡ଼ଦାଣ୍ଡରେ, ଏବଂ ସେ ଦିନକୁ ମଧ୍ୟ ଧୂଳିଆ ଗୁଣ୍ଡିଚା କୁହାଯାଉଥିଲା। ଯେତେବେଳେ ଅତ୍ୟଧିକ ବର୍ଷା ହେଉଥିଲା ତାକୁ କାଦୁଆ ଗୁଣ୍ଡିଚା କୁହାଯାଉଥିଲା। ଆଉ ସେଇ ଧୂଳି, ସେଇ ରେଣୁ, ସେଇ ରଜ ମହାପ୍ରଭୁ ଆଜି ଏଭଳି କରିଛନ୍ତି। ମହାପ୍ରଭୁଙ୍କର କୃପା ରେଣୁ ସମସ୍ତଙ୍କୁ ପ୍ରାପ୍ତ ହେଉ, ଏଇ ଶୁଭକାମନା ଜଣାଉଛନ୍ତି ଗଜପତି। ଆପଣ ଲକ୍ଷ୍ୟ କରନ୍ତୁ, ସେଇ ଶୁଭ୍ର ଉଷ୍ଣୀଷ, ସେଇ ଶୁଭ୍ର ପର, ସେଇ ଶୁଭ୍ର ବସ୍ତ୍ର, ଏବଂ ତଳକୁ ଓହ୍ଲାଇଲା ବେଳେ ଆୟୁଧ ଧରିଛନ୍ତି ଖଡ଼ଗ, ଏବଂ ସେ ଖଡ଼ଗ ଶତ୍ରୁ ବିନାଶନ ଖଡ଼ଗ। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ମେହେନାର ସମ୍ମୁଖ ଭାଗରେ ସେଇ ସୂର୍ଯ୍ୟଙ୍କର ଚିହ୍ନ ଥିବା ଗୋଟିଏ ଆକୃତି ମଧ୍ୟ ରହିଛି ସୂର୍ଯ୍ୟଙ୍କର ପ୍ରତୀକକୁ। ଇଏ ସୂର୍ଯ୍ୟବଂଶର ଆଭାକୁ ବିକିରିତ କରୁଥିବା, ଏବଂ ଏଇ ମେହେନା ଯାହା ରୂପା ଏବଂ ହାତୀ ଦାନ୍ତରେ ପ୍ରସ୍ତୁତ, ତାର ଗୋଟିଏ ହେଉଛି ସିଂହ, ଏବଂ ସିଂହର କ'ଣ ସଙ୍କେତ ନା ସିଂହ ହେଉଛି ବୀରତ୍ୱର ସଙ୍କେତ, ନିଷ୍କାମ ବୀରତ୍ୱ। ସିଂହ କ'ଣ କରେ, କହିଲେ ସମ୍ବତ୍ସରେଷୁ କୁରୁତେ ରତିମେକବାରମ୍, ସିଂହୋ ବଳି ଦ୍ୱିରତ ସୁକର ମାଂସ ଭୋଜି, ସମ୍ବତ୍ସରେଷୁ କୁରୁତେ ରତିମେକବାରମ୍, ପାରାବତ ଖଳୁ ଶିଳା କଣମାତ୍ର ଭୋଗୀ, କାମୀ ଭବତ୍ୟନୁଦିନମ୍ ବଦକୁତ୍ର ହେତୁ। ଯେତେବେଳେ ଏକଥା କୁହାଯାଏ, ସିଂହ ହେଉଛି ନିଷ୍କାମ ବୀରତ୍ୱର ପ୍ରତୀକ, ସେ ପଛ ଘୁଞ୍ଚା ନାହିଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ବୀର ମାରେ ଅବା ମରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କହିଲେ ଏଇ ପ୍ରକାରର ବୀରତ୍ୱର ସୂଚନା, ଏଇ ପ୍ରକାରରେ ଶତ୍ରୁମାନଙ୍କୁ ଭୟ ଦେବାର ସୂଚନା, ଏବଂ ଏଇ ପ୍ରକାରରେ ଗଙ୍ଗାଠାରୁ ଆହୁରି ଶୁଭ୍ର ଏବଂ ବିଶଦ ସେବା କରିବାର ସୂଚନା, ଏ ତିନୋଟିକୁ ଧରି ସିଂହ, ବାଘ ଏବଂ ମଗରକୁ ତାମଜାନରେ ରଖି ସଙ୍କେତିକ ଭାବରେ ଗଜପତି ମହାରାଜ ଶ୍ରୀନଗରକୁ ଫେରୁଛନ୍ତି ସେଇ ରାଜାଙ୍କର ପ୍ରତି, ଏବଂ ତାଙ୍କର ସିଏ ଯାହାଙ୍କର ରାଉତ ସେ ବିଶ୍ୱ ସମ୍ରାଟଙ୍କ ପ୍ରତି ଆମର ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁଙ୍କର ଇଏ ଦିବ୍ୟ ସେବକଙ୍କର ସଞ୍ଚାଳିତ ପ୍ରଶାସିତ ଏ ରାଜ୍ୟରେ ସର୍ବକଲ୍ୟାଣ ହେଉ, ଏଇ ଶୁଭକାମନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଏବେ ନେବା ଏକ ଛୋଟିଆ ବିରତି। ବିରତି ପରେ ଆମର ଧାରା ବିବରଣୀ ଜାରି ରହିବ। ଜୟ ଜଗନ୍ନାଥ। ଚାଳିଶ ବର୍ଷ ଅଭିନୟ ଜୀବନରେ ବହୁତ ଚରିତ୍ର କରିଛି, କିନ୍ତୁ ସବୁଠୁ ବଡ଼ ଚରିତ୍ର ହେଲା ପରିବାରର ଯତ୍ନ ନେବା। ପରିବାରକୁ ଯୋଡ଼ି ରଖିବାକୁ ହେଲେ ପରିବାରର ଯତ୍ନ ନେବା ନିହାତି ଜରୁରୀ। ସେଇଥିପାଇଁ ମୋ ପରିବାର ପାଇଁ ମୁଁ ବ୍ୟବହାର କରେ ମାମାସ୍ ଚଏସ୍ ରାଇସ୍ ବ୍ରାନ୍ ଅଏଲ୍। ପରିବାରକୁ ଯୋଡ଼ି ରଖେ, ପରିବାରକୁ ସୁସ୍ଥ ରଖେ। ମୁଁ ହେଉଛି ଜ୍ଞାନ, ଆଉ ମୁଁ ହେଉଛି ବିଜ୍ଞାନ। ଇଏ ହେଉଛି ଡବଲ୍ ରେଡ୍ ପେଷ୍ଟ, ଏଥିରେ ଅଛି 13ଟି ଇଫେକ୍ଟିଭ ଜଡ଼ିବୁଟି। କଣ୍ଟ୍ରୋଲ ଶ୍ରୀମାନ, ୟାକୁ ପ୍ରୁଭ କରିବା ତ ହେଉଛି ମୋର ଡ୍ୟୁଟି। ଏଥିରେ ଅଛି ତୁମର ପୋଦିନା ଆଉ ଲବଙ୍ଗ, ଯାହା ଗମ୍ସ କୁ ରଖେ ଷ୍ଟ୍ରଙ୍ଗ। ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ। ଲୁକ୍ସ ଗୁଡ୍, ୱାଓ, ୟୁ ଆର୍ ରିଅଲି କ୍ରାକ୍ ଦ ଟେଷ୍ଟ। ଆଇ ଆମ୍ ଟେଲିଂ ୟୁ, ଡବଲ୍ ରେଡ୍ ପେଷ୍ଟ ଇଜ୍ ଦ ବେଷ୍ଟ। ଡବଲ୍ ରେଡ୍ ପେଷ୍ଟ ସାଧାରଣ ଟୁଥପେଷ୍ଟ ଠାରୁ ତିନି ଗୁଣ ବେଟର୍। ଟୁ ଡବଲ୍ ରେଡ୍ ପେଷ୍ଟ, ୱାର୍ଲ୍ଡ୍ସ ନମ୍ବର 1 ଆୟୁର୍ବେଦିକ ଟୁଥପେଷ୍ଟ।
ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ ତିନି ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ଯକ୍ଷ୍ମା ଏକ ଘାତକ ସଂକ୍ରାମକ ରୋଗ। ଦୁଇ ସପ୍ତାହରୁ ଅଧିକ ଦିନ କାଶ, କଫ ସହ ରକ୍ତ ପଡିବା, ଓଜନ ହ୍ରାସ, ରାତିରେ ଜ୍ୱର ଓ ଝାଳ ବୋହିବା ଆଦି ଏହାର ଲକ୍ଷଣ। ନିୟମିତ ଚିକିତ୍ସା ଦ୍ୱାରା ଯକ୍ଷ୍ମା ଆରୋଗ୍ୟ ସାଧ୍ୟ। ଯକ୍ଷ୍ମାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଓ ଚିକିତ୍ସା ସମୟରେ ପୁଷ୍ଟିକର ଖାଦ୍ୟ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ମଧ୍ୟ ଅଛି। ଆମ ରାଜ୍ୟ ବିଗତ 2 ବର୍ଷ ଧରି ଯକ୍ଷ୍ମା ନିୟନ୍ତ୍ରଣ କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। ସନ୍ଦେହଯୁକ୍ତ ଲକ୍ଷଣ ଦେଖିଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ସାବଧାନ, ଆପଣଙ୍କ କଷ୍ଟ ଅର୍ଜିତ ଧନର ବିନିଯୋଗ ସଠିକ ସ୍ଥାନରେ ବୁଝି ବିଚାରି କରନ୍ତୁ। ଅନଲାଇନ ମାଧ୍ୟମରେ ବିଭିନ୍ନ ଯୋଜନାରେ ଟଙ୍କା ଜମା କରିବାକୁ କହୁଥିବା କମ୍ପାନୀର ଅଧିକ ସୁଧ ପ୍ରଦାନ କରିବା କଥାରେ ଆପଣ ପ୍ରଲୋଭିତ ହୁଅନ୍ତୁ ନାହିଁ। ମିଆଦ ସମୟ ପରେ ଅଧିକ ରାଶି ଫେରସ୍ତ କିମ୍ବା ଉପହାର ଦେବା ଆଦି ପ୍ରତିଶ୍ରୁତିରେ କେବେ ବି ଲୋଭ କରି ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ମନେ ରଖନ୍ତୁ, ବହୁ ରାଜ୍ୟ ସମବାୟ ସମିତି ଗୁଡିକ ଜନସାଧାରଣଙ୍କ ଠାରୁ ବା ନାମମାତ୍ର ସଭ୍ୟଙ୍କ ଠାରୁ ଜମା ଗ୍ରହଣ କରିବା ନିଷିଦ୍ଧ କରାଯାଇଛି। ଅଧିକ ଜାଣିବା ପାଇଁ ଆମ ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡକୁ। ଦିଦି ନମସ୍କାର, ମୋ ବୋହୁକୁ ଦେଖିବାକୁ ଆସିଛନ୍ତି, ବସନ୍ତୁ। ହଁ, ବୋହୁକୁ ଦେଖିବି ଆଉ ତା ଭୋଟର ପରିଚୟ ପତ୍ର ପାଇଁ ଆବେଦନ ବି କରେଇଦେବି। ଏତେ ତରବର କାହିଁକି, ତାର ଅଷ୍ଟମଙ୍ଗଳା ଯାଇନି, କୋଉ ତାର ଗୋଟିଏ ଭୋଟ ସକାଶେ ଦେଶ ଭାସି ଯାଉଛି ବା। ହଁ ବୋହୁ, କେବଳ ମୋର ନୁହେଁ, ଆମ ଦେଶର ପ୍ରତି ଜଣଙ୍କର ଭୋଟ ହିଁ ଏଇ ଦେଶକୁ ଆଉ ଶାସନକୁ ମଜବୁତ କରି ରଖେ। ଦିଦି ନମସ୍କାର। ନମସ୍କାର, ବେଶ ବୁଦ୍ଧିଆ ବୋହୁଟେ ତମର ମାଉସୀ, ନିଅ ଏଇ ଫର୍ମ 8 ପୂରଣ କରିଦିଅ। ପ୍ରତିଟି ଭୋଟ ମୂଲ୍ୟବାନ, ଗୋଟିଏ ଭୋଟ ବି ଆମ ଭବିଷ୍ୟତ ବଦଳେଇ ଦେଇପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ। ମତେ ଏ କାର୍ପେଟ ଆଉ ରକ୍ସ ବହୁତ ପସନ୍ଦ ଅଛି। ଏ ମ୍ୟାଟ କେତେ ସୁନ୍ଦର ହେଇଛି। ଆରେ ଏ ବାଗବାନୀ ଜିନିଷ ତ ଆମ ଟେରେସ୍ ଗାର୍ଡେନ ପାଇଁ ପରଫେକ୍ଟ ହବ। ଆଉ ଏଠି ତ ଭର୍ଟିକାଲ ଗାର୍ଡେନ, ସ୍କାଇ ଗାର୍ଡେନ ଗଢିବାକୁ ବି ସାମାନ ରହିଛି। ଚାଲ ନିଜ ଘରକୁ ଇକୋ ଫ୍ରେଣ୍ଡଲି ଦୁନିଆ ଗଢିବା। ଭାରତ ସରକାରଙ୍କ କୋଏର ବୋର୍ଡ ଶୋରୁମ୍ରେ ମିଳୁଥିବା କୋଏର ପ୍ରଡକ୍ଟ। କୋଏର, ପ୍ରକୃତିର ଦାନ। କୋଏର ବୋର୍ଡ, ମିନିଷ୍ଟ୍ରି ଅଫ ଏମ୍ଏସ୍ଏମ୍ଇ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ପ୍ରଜନନ ଓ ସାଧାରଣ କୃତ୍ରିମ ପ୍ରଜନନ ବ୍ୟବସ୍ଥାରେ ଗାଈଙ୍କଠାରୁ 50% ଅଣ୍ଡିରା ଓ 50% ମାଈ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥିବାରୁ ଆବଶ୍ୟକ ଅନୁଯାୟୀ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇନଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ ଜରିଆରେ 90% ପର୍ଯ୍ୟନ୍ତ ମାଈ ବାଛୁରୀ ଜନ୍ମ ହେବେ।
ଏହି ମାଈ ବାଛୁରୀ ଉଚ୍ଚ ଜେନେଟିକ୍ କ୍ଷମତା ସମ୍ପନ୍ନ ଗାଈ ହେବେ ଏବଂ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବା ସହ ଗୋପାଳକମାନେ ଲାଭବାନ ହେବେ। ରାଜ୍ୟରେ ଗିର୍, ସାହିୱାଲ, କ୍ରସ୍ବ୍ରିଡ୍ ଜର୍ସି, କ୍ରସ୍ବ୍ରିଡ୍ ହୋଲଷ୍ଟିନ୍ ଫ୍ରିଜିଆନ୍ ଇତ୍ୟାଦି ଉନ୍ନତ ପ୍ରଜାତିର ସେକ୍ସ ସର୍ଟେଡ୍ ସିମେନ୍ର ବ୍ୟବହାର କରାଯାଇ କୃତ୍ରିମ ପ୍ରଜନନ କରାଯାଉଛି। ଏହି ପଦ୍ଧତିରେ 90% ମାଈ ବାଛୁରୀ ଜନ୍ମ ନେଉଥିବାରୁ ରାଜ୍ୟର ଗୋପାଳକମାନେ ଏହାର ଲାଭ ଉଠାନ୍ତି। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡକୁ। ମୁଁ ହେଉଛି ଜ୍ଞାନ, ଆଉ ମୁଁ ହେଉଛି ବିଜ୍ଞାନ। ଏ ହେଉଛି ଡବଲ ରେଡ୍ ପେଷ୍ଟ, ଏଥିରେ ଅଛି 13ଟି ଇଫେକ୍ଟିଭ ଜଡ଼ିବୁଟି। କଣ୍ଟ୍ରୋଲ ଶ୍ରୀମାନ, ୟାକୁ ପ୍ରୋଭ କରିବା ତ ହେଉଛି ମୋର ଡ୍ୟୁଟି। ଏଥିରେ ଅଛି ତୁମର ପୋଦିନ ଆଉ ଲବଙ୍ଗ, ଯାହା ଗମ୍ସ କୋ ରଖେ ଷ୍ଟ୍ରଙ୍ଗ। ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ। ଲୁକ୍ସ ଗୁଡ୍, ୱାଓ, ୟୁ ରିଅଲି କ୍ରାକ୍ ଦି ଟେଷ୍ଟ। ଆଇ ଆମ୍ ଟେଲିଂ ୟୁ, ଡବଲ ରେଡ୍ ପେଷ୍ଟ ଇଜ୍ ଦି ବେଷ୍ଟ। ଡବଲ ରେଡ୍ ପେଷ୍ଟ ସାଧାରଣ ଟୁଥପେଷ୍ଟ ଠାରୁ 3 ଗୁଣା ବେଟର। ୱିଚ୍ ଟୁ ଡବଲ ରେଡ୍ ପେଷ୍ଟ ୱାଲ୍ସ ନମ୍ବର 1 ଆୟୁର୍ବେଦିକ ଟୁଥପେଷ୍ଟ। ମୁଁ ଆଜି ଆପଣମାନଙ୍କୁ ବୁଝେଇବି ଯେ ବିତ୍ତୀୟ ସମାବେଶ କାହିଁକି। ଟଙ୍କା କାରବାରରେ ସ୍ୱଚ୍ଛତା, ସାମଗ୍ରିକ ଅଭିବୃଦ୍ଧି ଏବଂ ଆର୍ଥିକ ସ୍ତରରେ ସୁଯୋଗ ପ୍ରଦାନ କରିବା ଏହାର ଉଦ୍ଦେଶ୍ୟ। ନାବାର୍ଡ଼ର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ଟଙ୍କା କାରବାର, ବୀମା ଓ ସଞ୍ଚୟ ବିଷୟରେ ଶିକ୍ଷା ଦେଇ ବିତ୍ତୀୟ ସମାବେଶରେ ସାମିଲ କରିବା। ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ନାବାର୍ଡ ବ୍ୟାଙ୍କମାନଙ୍କୁ ଆର୍ଥିକ ସହାୟତା ଦେଇ ବିତ୍ତୀୟ ସ୍ୱାକ୍ଷର କେନ୍ଦ୍ର, ଭ୍ରାମ୍ୟମାଣ ଯାନ ଓ ପଥପ୍ରାନ୍ତ ନାଟକର ଆୟୋଜନ କରିଆସୁଛି। ଏସ୍ଏଚ୍ଜି ସଦସ୍ୟଙ୍କ ବ୍ୟାଙ୍କ ସଖୀ ଭାବେ ଘର ପାଖେ ପହଞ୍ଚାଇ ବିଭିନ୍ନ ଟେକ୍ନୋଲୋଜି ଯଥା ମାଇକ୍ରୋ ଏଟିଏମ୍ ଓ POS ମାଧ୍ୟମରେ ବିଭିନ୍ନ ବ୍ୟାଙ୍କମାନଙ୍କୁ ସେବା ଉପଲବ୍ଧ କରାଇବା ପାଇଁ ନାବାର୍ଡ ତାର ନିରନ୍ତର ପ୍ରୟାସ ଜାରି ରଖିଛି। ନାବାର୍ଡ ଦ୍ୱାରା ଜନହିତରେ ପ୍ରସାରିତ। ଦୁହିତା ସାଜିଛନ୍ତି ଜଗତ ଜିତା, ନୂଆ ଉଦ୍ଦୀପନା ସହ ଇତିହାସ ରଚୁଛି ଦକ୍ଷତା ବିକାଶ, ଦକ୍ଷ କରିଛି ସୁଦକ୍ଷା। ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ skill.samsodisha.gov.in ରେ ଆବେଦନ କରନ୍ତୁ। ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ 3 ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡକୁ। ମ୍ୟାଲେରିଆ ରୋଗ ନିରାକରଣରେ ଓଡ଼ିଶା ଏବେ ସାରା ବିଶ୍ୱର ଆଦର୍ଶ। ଓଡ଼ିଶାର ଦମନ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ମ୍ୟାଲେରିଆ ରୋଗର ପ୍ରଭାବ 94% ହ୍ରାସ ପାଇଛି, ଯାହା ସାରା ଦେଶରେ ସର୍ବାଧିକ। ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ନିୟମିତ ମଶାରୀ ବ୍ୟବହାର କରନ୍ତୁ। ମଶା ଡିମ୍ବ ଦେଉଥିବା ସ୍ଥାନରୁ ପାଣି କାଟି ନିଗାଡ଼ି ଦିଅନ୍ତୁ। ଘରର ଆଖପାଖରେ ଥିବା ବଣବୁଦା ସଫା କରନ୍ତୁ। ଜ୍ୱର ହେଲେ ରକ୍ତ ପରୀକ୍ଷା କରାଇ ଔଷଧ ପୂର୍ଣ୍ଣ ମାତ୍ରାରେ ଖାଆନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଚ୍ଛା ଭାଉଜ, ତମ ବ୍ୟାଙ୍କ ଆକାଉଣ୍ଟକୁ 3,000 ଟଙ୍କା ଆସିଲାଣି ତ? ମୁଁ ତ ତମର ମମତା ଆପ୍‌ରେ ରେଜିଷ୍ଟ୍ରେସନ କରିଦେଇଥିଲି। ଶୁଣୁଛ, ମୁଁ ବାହାରୁଛି। ଭାଇ, ଭାଉଜଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ତ? ନା ବୋଧେ। ତାହେଲେ ସରକାରଙ୍କ ଟଙ୍କା ଆସିବ କେମିତି? ଆଚ୍ଛା, ମୁଁ ତ ଗୋଟେ କାମ କରୁଛି, ଏବେ ବ୍ୟାଙ୍କକୁ ଯାଉଛି, ଯାଇକି ଦେଖୁଛି ତା ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ। ହଁ ହଁ, ଜଲ୍ଦି ଯା। ମମତା ଯୋଜନାରେ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସେ, ଏଣୁ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ସାମାନ୍ୟତମ ରାଶି ନେଣଦେଣ କରି ସଚଳ ରଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି। ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରୁଛନ୍ତି। ରଥତ୍ରୟ ସିଂହଦ୍ୱାରରେ ଦଣ୍ଡାୟମାନ। ଆନ୍ଦୋଳିତ ହେଉଛି ମନ, ଆନ୍ଦୋଳିତ ହେଉଛି ପ୍ରାଣ। ଯେଉଁ ନୀଳ ଲୋହିତ ଆବରଣଯୁକ୍ତ ରଥ ହେଉଛି ବଳଭଦ୍ରଙ୍କର, ତାଙ୍କ ରଥରେ 4 ଘୋଡ଼ା ତୀବ୍ର, ଘୋର, ସ୍ୱର୍ଣ୍ଣନାଭ ଏବଂ ଦୀର୍ଘଶ୍ରମ, ଏ 4 ଅଶ୍ୱ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରଥମେ ବଳଭଦ୍ରଙ୍କର ରଥ ଆଗେଇ ଚାଲିବ,
ଜାଣିଛୁ, ଆମେ ଶୁଣିଛୁ ସେ ଗୀତ, ଆଗେ ଚାଲେ ବଳଦେବ ମଧ୍ୟେ ଚାନ୍ଦ ମୁହିଁ, ପଛରେ କାଳିଆ ଆସେ ଗହଳି ଲଗାଇ, ଏ ନୀଳାମ୍ବର ରହୁଣେୟ ସ୍ଥାଳାଙ୍କ ମୁଷଳି ହଳି, ବଳଭଦ୍ର ହେଉଛନ୍ତି ବଡ଼ବାଡ଼ର ମଣିମା, ସେ ହେଉଛନ୍ତି ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରର, ସିଏ ହେଉଛନ୍ତି ମୁରବୀ, ତାଙ୍କ ନାଁରେ ପଟା ପାଉତି, ତାଙ୍କ ନାଁରେ ଶାସନ ଚାଲେ, ତେଣୁ ବଡ଼ ଭାଇଙ୍କୁ ମାନିଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେପରି ଆମେ ପରିବାରରେ ଅଗ୍ରଜଙ୍କୁ ପ୍ରାଧାନ୍ୟ ଦେଇଥାଉ, ଠିକ୍ ସେହିପରି ଭାବରେ ଅଗ୍ରଜ ବଳଭଦ୍ର ଯିଏ ଆଗେ ଆଗେ ଚାଲନ୍ତି, ଯିଏ ପୂର୍ବଜ କହୁଥିଲେ ନା, ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ, ଯିଏ ପୂର୍ବ ଦିଗ୍ଧସ୍ତି ପୂର୍ବ ଦିଗ୍ଗଜ ଐରାବତ ଗଜ ପରି, ଯିଏ ଶ୍ୱେତ ଶୁଭ୍ର ତାଙ୍କର ଗଜ ହେଉଛି, ତାଙ୍କର ଐରାବତ ଗଜ ପରି ଶୁଭ୍ରତା ଧାରଣ କରିଛନ୍ତି, ତାଙ୍କର ଅଶ୍ୱ ହେଉଛନ୍ତି କୃଷ୍ଣବର୍ଣ୍ଣ, ଧଳା ଠାକୁରଙ୍କୁ କଳା ଘୋଡ଼ା, ଆଉ କଳା ଠାକୁରଙ୍କର ହେଉଛନ୍ତି ଧଳା ଘୋଡ଼ା, ଆଉ ହଳଦୀମୟୀ ସୁଭଦ୍ରା ଦେବୀଙ୍କର ଘୋଡ଼ା ହେଉଛନ୍ତି ଲା। ଏଠି ରହିଛନ୍ତି ବଳଭଦ୍ରଙ୍କ ରଥରେ ତୀବ୍ର ଘୋର ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ, ଆଉ ସୁଭଦ୍ରାଙ୍କ ରଥରେ ରହିଛନ୍ତି ରୋଚିକା ମୋଚିକା ଜିତା ଅପରାଜିତା, ଲକ୍ଷ ଲକ୍ଷ ଜନତା ଆଜି ପହଞ୍ଚିଛନ୍ତି, ପରସ୍ପର ଜନସମ୍ମର୍ଦ୍ଦ ସୃଷ୍ଟି ହେଇଛି, ଜନ ତାଙ୍କର ଭିଡ଼ ସୃଷ୍ଟି ହେଇଛି, କାହିଁକି ନା ଯେପରି ଭାବରେ ଆନନ୍ଦ ବର୍ଷା ହେଉଛି, ସେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ସେଇ ମଧୁମୟ ମଧୁସୂଦନଙ୍କର ମଧୁର ଲୀଳାରେ ସୁନ୍ଦର ଭାବରେ ଏ ସମଗ୍ର ଜନତା ସମବେତ ହୋଇଛନ୍ତି। ସେପଟେ ଜଳସିଞ୍ଚନ କରାଯାଉଛି ଗ୍ରୀଷ୍ମ ପ୍ରବାହକୁ ରୋକିବା ପାଇଁ, କିନ୍ତୁ ରଥତ୍ରୟ ଦେଖାଯାଉଛନ୍ତି ସତ ଯେପରି ଇଏ ତିନୋଟି ମନ୍ଦିର, ଯେପରି ନୀଳ ଲୋହିତ ହେଉଛନ୍ତି ବଳଭଦ୍ରଙ୍କ ରଥର ଆବରଣ, କୃଷ୍ଣ ଲୋହିତ ସୁଭଦ୍ରାଙ୍କ ରଥର ଆବରଣ କଳା ଆଉ ଲାଲ କପଡ଼ା, ପୀତ ଲୋହିତ ହେଉଛନ୍ତି ନନ୍ଦିଘୋଷର ଆବରଣ ହଳଦିଆ ଏବଂ ଲାଲ କପଡ଼ା, ଏହି ପୀତ ଲୋହିତ ରଥ ଦୃଶ୍ୟମାନ ହେଲେଣି। ଯେଉଁ ରଥରେ ରହିଛନ୍ତି ଶଙ୍ଖ ବଳାହକ ଶ୍ୱେତ ଏବଂ ହରିଦଶ୍ୱ, ଏ ଚାରି ଅଶ୍ୱ ଯୋଜା ହେବେ, ଅଶ୍ୱ ଯୋଜନ ହେବ, ଅଶ୍ୱ ଯୋଜନ ହେଲେ ଏ ରଥଗୁଡ଼ିକ ସତେ କ'ଣ ଆକାଶକୁ ଉଡ଼ିଯିବେ କି? ସେହିପରି ଭାବରେ ଅଶ୍ୱଗୁଡ଼ିକ ଉପର ମୁହାଇ ରହିଥାନ୍ତି। ଇଏ ପରମ ପାବନ କ୍ଷେତ୍ରର, ଏ ଯେଉଁ ପରମ ପାବନ ଯାତ୍ରା, ଏ ଯାତ୍ରା ସମଗ୍ର ଜଗତ ପାଇଁ ପୁଣ୍ୟପ୍ରଦ ଆନନ୍ଦପ୍ରଦ, କାରଣ ଗୁଣ୍ଡିଚା ମହାଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱୟଂ ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏବଂ ସେହି ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ପ୍ରତିବର୍ଷ ତାଙ୍କର ଜନ୍ମଦିନରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା ଯେ ସ୍ନାନ ଯାତ୍ରାରୁ ଆରମ୍ଭ ହେଲା ଏବଂ ସରିବ କେଉଁଦିନ ନୀଳାଦ୍ରି ବିଜେ ଦିନ ଶେଷ ହେବ। ଏହି ନନ୍ଦିଘୋଷ ରଥ, କାଳଧ୍ୱଜ ରଥ ଏବଂ ଦେବଦଳନ ରଥ, ଏ ତିନି ରଥର ଅନେକ ସୁନ୍ଦର ବର୍ଣ୍ଣନା ରହିଛି ସେଇ ଅଶ୍ୱମାନଙ୍କର। ବିଶଦ ଦୀର୍ଘ ନୟନ ସରୁଲୋମ ସରୁକର୍ଣ୍ଣ ପବନ ଦିଶେ ଗମନ ମନରୁ ଜବ ସୁବଳାହକ ସୁଗ୍ରୀବ ସୁମେଘ ସୁପୁଷ୍ପଇବ କେଉପମା ତାଙ୍କୁ ଦେବ କେଶମ ହେବ। ଚାଲିଲା ଚାଲିଲା ବର୍ତ୍ତମାନ ତାଳଧ୍ୱଜ ରଥ, ଚାଲିଗଲା ଆରମ୍ଭ ହେଲା ତାର ଚଳନ, ଚକ ଗଡ଼ିବା ଆରମ୍ଭ ହେଇଗଲା। ସାରଥି ତାହାଙ୍କ ପାଶରେ ବୀରବେଶ ହୋଇ ବସି ଥାଇ ନିର୍ଭରେ, ତାଳଧ୍ୱଜ ରଥର ଅପୂର୍ବ ବର୍ଣ୍ଣନା ଅଛି। ଯେଉଁ ତାଳଧ୍ୱଜ ରଥରେ 14 ଚକ ଲାଗିଛି, ଚତୁର୍ଦ୍ଦଶ ଚକ୍ରଯୁକ୍ତ, ଏବଂ ଏହି ଯେଉଁ ଅଶ୍ୱମାନେ ତୀବ୍ର ଘୋର ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ ଯେଉଁ ଦୌଡ଼ିରେ ଟଣାଯାଉଛି ରଥ, ସେ ଦୌଡ଼ିର ନାମ ହେଉଛି ବାସୁକୀ, ବାସୁକୀ ନାଗ ସିଏ ହେଉଛି ଦୌଡ଼ି, ସାରଥି ହେଉଛନ୍ତି ମାତଳି, ଆଉ ଏ ରଥର ପରିଚାଳକ ହେଉଛନ୍ତି ସ୍ୱୟଂ ବାସୁଦେବ। ଆବରଣ ନୀଳଲୋହିତ, ଲମ୍ବ ପ୍ରସ୍ଥ 33 ଫୁଟ ପ୍ରାୟ, ଏବଂ କାଷ୍ଠ ସଂଖ୍ୟା ହେଉଛି 763 ଖଣ୍ଡ। ଏହିପରି ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦା ଏବଂ ସୁନନ୍ଦା, ରହିଛନ୍ତି ବିଭିନ୍ନ ଦିଗରେ ପାର୍ଶ୍ୱ ଦେବତା ପାର୍ଶ୍ୱ ଦେବୀମାନେ ରହିଛନ୍ତି, ଇନ୍ଦ୍ର ଗୋବିନ୍ଦରାଜ
ଐରାବତରେ ବସିଥିବା ବିଚିତ୍ର ଦୃଶ୍ୟ ଦେଖାଯାଏ। ଇନ୍ଦ୍ର ଦେଖାଯାଆନ୍ତି, ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲୁକ ଆଦି ଋଷିମାନେ ରହିଛନ୍ତି। ଉତ୍ତର ପାର୍ଶ୍ୱରେ ନନ୍ଦା ତ୍ରିଲୋତ୍ତମା ରହିଛନ୍ତି। ପଶ୍ଚିମ ଭାଗରେ ଚଣ୍ଡା, ଚଣ୍ଡରୂପା, ଦ୍ୱାରପାଳ ରୂପ ରହିଛନ୍ତି। ଏବଂ ରହିଛନ୍ତି ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଳମ୍ବାରୀ, ନାଟ୍ୟାମ୍ବର, ମୁକ୍ତେଶ୍ୱର, ଶେଷଦେବ, ଗଜାନ୍ତଙ୍କ ଏବଂ ହରିହର। ଏହିପରି ଭାବରେ ଏ ରଥରେ ଯେଉଁ ଦେବତାମାନେ ଅଛନ୍ତି, ଯେଉଁ ଶକ୍ତି ଅଛନ୍ତି, ଏହି ସମସ୍ତ ଶକ୍ତିକୁ ନେଇ ଯିଏ ଅନନ୍ତ, ଯାହାଙ୍କୁ ଅନନ୍ତ ନାଗର ଅବତାର କୁହାଯାଏ, ତାଙ୍କର ରଥର ଉପରେ ଏ ଯେଉଁ ରହିଛନ୍ତି ଶୁଆ ଦୁଇଟି, ସିଏ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଜାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତବିଶ୍ୱରମ। ବର୍ତ୍ତମାନ ଯାଉକ କହୁଛନ୍ତି, ଅପସର ଅପସର, ଦୂରେଇ ଯାଅ, ଦୂରେଇ ଯାଅ। ବର୍ତ୍ତମାନ ରଥ ଆଗକୁ ଚାଲିଲା, ଯିଏ ତାଳଧ୍ୱଜ ରଥ, ଯିଏ ଘର ଘର ନାଦରେ ଆଗେଇ ଯିବାର ଦୃଶ୍ୟ ଆପଣମାନଙ୍କୁ ଆନନ୍ଦିତ କରୁଥିବା ନିଶ୍ଚିତ। ବଳଭଦ୍ର କାହିଁକି ଆଗରେ ଯାଆନ୍ତି? କାରଣ ସେ ହେଉଛନ୍ତି ପ୍ରଶାସକ, ସିଏ ଆଗରେ ଯିବେ ମାନେ ଆଗରେ ରାସ୍ତା ସଫା କରିଯିବେ। ତାଙ୍କର ଯେଉଁ ପ୍ରଚଣ୍ଡ କୋପ, ଯେଉଁ ହଳ ଲାଙ୍ଗଳଧାରୀ ବା ଲାଙ୍ଗଳ ମୁଷଳଧାରୀ, ସେ ହଳଧ୍ୱଜ ବଳରାମ, ସେ ଆଗେଇ ଚାଲିଲେ ବାଟ ସଫା ହୋଇଯିବ। ଏବଂ ତାଙ୍କ ପଛେ ପଛେ ଭଉଣୀ ସୁଭଦ୍ରା ଚାଲିଯାଆନ୍ତି, ବଡ଼ ଭାଇଙ୍କ ପଛରେ ଯିବା, ଏବଂ ସଭା ପଛରେ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି। ଏ ଦୃଶ୍ୟ ମନେ ପଡ଼ୁଛି ଯେତେବେଳେ ଭଗବାନ ଶ୍ରୀରାମଙ୍କ ଅବତାରରେ ବନବାସରେ ଯାଉଥିଲେ ପ୍ରଭୁ, ସେତେବେଳେ ଦୃଶ୍ୟମାନ ହେଉଥିଲା ଏ ଦୃଶ୍ୟ। ବଡ଼ ଭାଇ ରାମଚନ୍ଦ୍ର ଆଗରେ ଯାଉଥିଲେ, ମଝିରେ ଯାଉଥିଲେ ଜଗଜ୍ଜନନୀ ଜାନକୀ, ପଛରେ ଯାଉଥିଲେ ଲକ୍ଷ୍ମଣ। ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ଆଗେ ରାମ ଲକ୍ଷ୍ମଣ ବନ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବୀଚ ସିଅ ସୋହତି କେଇସି, ବ୍ରହ୍ମ ଜୀବ ବିଚ ମାୟା ଜୈସି। ପ୍ରଳମ୍ବାରୀ ସୁନ୍ଦର ଭାବରେ ନିଜ ରଥରେ ବିରାଜମାନ କରି ସମଗ୍ର ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରି ସେଇ ଶୁକ୍ଳ ଶୁଭ୍ର ଜ୍ୟୋତ୍ସ୍ନାରେ ଜଗତକୁ ଉଦ୍ଦୀପିତ ପ୍ରଦୀପିତ କରି ଆନନ୍ଦ କରି କୁହାଯାଏ, ଜୟ ରାମ ସଦା ରାମ। ଯିଏ ସଦା ଆରାମ ଆନନ୍ଦ ସୃଷ୍ଟି କରନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜନତା ଜନାର୍ଦ୍ଦନ ମଞ୍ଜୁଳ ଭାବରେ ସମଷ୍ଟିଗତ ହୋଇକରି ଭିଡ଼ ଜମେଇଛନ୍ତି। ଏ ଜନାର୍ଦ୍ଦନଙ୍କ ଯାତ୍ରାରେ ଜନତା ଜନାର୍ଦ୍ଦନ ରହିଛନ୍ତି, ଜନତା ଜନାର୍ଦ୍ଦନ। ସେପଟେ ଗଜପତି ମହାରାଜା, ଯିଏ ନରେନ୍ଦ୍ର, ନରଙ୍କ ଭିତରେ ଇନ୍ଦ୍ର, ନରଙ୍କ ଭିତରେ ଶ୍ରେଷ୍ଠ ନରୋତ୍ତମ, ଯାହାଙ୍କୁ ଆମେ କହୁ ନରାଣାଞ୍ଚ ନରୋତ୍ତମଂ, ସେଇ ଭଗବାନ ନର ନାରାୟଣ ଅବତାର ହୋଇଥିଲେ। ତେଣୁ ନରଙ୍କ ଭିତରେ ନାରାୟଣ ବିଦ୍ୟମାନ। ଏଇ ଯେଉଁ ଅସଂଖ୍ୟ ଜନତା ପରସ୍ପର ଯେଉଁ ଭିଡ଼ ଜମେଇ ଭାବ ସମ୍ପଦରେ ଉଜ୍ଜୀବିତ କରିଛନ୍ତି ସମଗ୍ର ଇଏ ବିଶ୍ୱକୁ, ଆଜି ଟିଭି ପରଦାରେ ଯେଉଁମାନେ ଦେଖୁଛନ୍ତି ତାଙ୍କ ମନରେ ଉନ୍ମାଦନା ଆସୁଛି, ସେମାନେ ଉଦ୍ଗ୍ରୀବ ହେଉଛନ୍ତି ଦେଖିବା ପାଇଁ ଏ ଅପରୂପ ଦୃଶ୍ୟକୁ। ବର୍ଷକେ ଥରେ ଏହି ଦୃଶ୍ୟ ଏହି ବଡ଼ ଦାଣ୍ଡରୁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନଙ୍କର ଦୃଶ୍ୟ ଆମେ ଅବଲୋକନ କରୁ। ଅତି ସୁନ୍ଦର, ଅତି ମଧୁର ଏ ଦୃଶ୍ୟ। ତାଳଧ୍ୱଜ ରଥରେ ରହିଛନ୍ତି ହୁହୁ ନାମକ ଗନ୍ଧର୍ବ, ଏହାର ଚରଦେବତା ହେଉଛନ୍ତି ବ୍ରହ୍ମା, ଏବଂ ଶିବ ରହିଛନ୍ତି ଗର୍ଭାଧୀଶ୍ୱରୀ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଦେବଦଳନ ରଥ, ଆପଣମାନଙ୍କ ପାଇଁ ଅଳ୍ପ ସମୟ ବିଜ୍ଞାପନ ବିରତି ପରେ ପୁଣି ଆମେ ଆରମ୍ଭ କରିବୁ ଏହି ଧାରା ବିବରଣୀ। ହଁ, ରାସ୍ତାରେ ଯାଉଥିବା ସମୟରେ ହୁଏତ କୌଣସି ବୁଲା ପଶୁ ଦୁର୍ଘଟଣାଗ୍ରସ୍ତ କିମ୍ବା ରୋଗାକ୍ରାନ୍ତ ହେବା ଆପଣଙ୍କ ନଜରରେ ପଡ଼ିଥିବ, ହେଲେ ଆପଣ କିଛି କରିପାରୁନଥିବେ। ଏବେ ବୁଲା ଓ ଅସହାୟ ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଆନିମଲ୍ ହେଲ୍ପଲାଇନ୍। ଏଥିପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ପ୍ରାଣୀ ଆମ୍ବୁଲାନ୍ସ ଓ ମୋବାଇଲ୍ ଭେଟେନାରୀ ୟୁନିଟ୍ ଜରିଆରେ ସାରା ରାଜ୍ୟରେ ଆନିମାଲ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 1962କୁ କଲ୍ କଲେ ଆନିମାଲ ହେଲ୍ପଲାଇନ୍ ଟିମ୍ ବୁର୍ଲା ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଆପଣ ବି ଏମିତି ପରିସ୍ଥିତିରେ ଆନିମାଲ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ମନେ ରଖନ୍ତୁ ଟୋଲ୍ ଫ୍ରି ନମ୍ବର 1962।
ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡ଼କୁ। ଶିଶୁ ମୃତ୍ୟୁ ହାର ସର୍ବାଧିକ ପଏଣ୍ଟ ହ୍ରାସ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ଶିଶୁ ମୃତ୍ୟୁ ରୋକିବାକୁ ହେଲେ ଗର୍ଭାବସ୍ଥାରେ ମାଆର ଉପଯୁକ୍ତ ଖାଦ୍ୟ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଡାକ୍ତରଖାନାରେ ପ୍ରସବ ଗୁରୁତ୍ୱପୂର୍ଣ୍ଣ। ଶିଶୁକୁ ଜନ୍ମ ପରେ ପରେ କଷ କ୍ଷୀର ଖୁଆଇବା, ଛଅ ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଓ ଛଅ ମାସ ପରେ ପରିପୂରକ ଖାଦ୍ୟ ଆରମ୍ଭ କରିବା ଜରୁରୀ। ନିୟମିତ ଓ ଉପଯୁକ୍ତ ସମୟରେ ଟିକାକରଣ ଶିଶୁକୁ ମାରାତ୍ମକ ସଂକ୍ରାମକ ରୋଗରୁ ରକ୍ଷା କରେ। ବର୍ଷକୁ ଦୁଇ ଥର କୃମିନାଶକ ଔଷଧ ଦେବା ମଧ୍ୟ ଜରୁରୀ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଓପିଜିସିର ହାର୍ଦ୍ଦିକ ଅଭିନନ୍ଦନ। ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ ତିନି ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡ଼କୁ। ନାନୀ, ଭାଇନା କୋଉ ହେଇଟି, ତମେ ଏଠି ସେଠି ଟଙ୍କା ରଖୁଛ, ମୋ ଭାଇ କମ୍ପାନୀ ଟଙ୍କା ରଖୁନ, ଜାଣିଛ ତିନି ବର୍ଷରେ ଦୁଇ ଗୁଣ ହେଇଯାଉଛି। ହଁ, ଏତେ ସୁଧ? ସେମିତିକା କମ୍ପାନୀ ନା, ସେଇଥିପାଇଁ ବର୍ଷଟାରେ ଭାଇ କେମିତି କୋଠା ବାଡ଼େଇ ସାରିଲାଣି। ଆଉ ମୋ ଟଙ୍କା ଯଦି ବୁଡ଼ିଯିବ ତାହେଲେ ତମର ଭାଇ ଆଣିକି ଦବ। ମଲା, ସବୁ ଲୋକ ବୁଡ଼ି ରଖୁଛନ୍ତି ନା ନାହିଁ? କୌଣସି କମ୍ପାନୀ ଜମା ରାଶି ଉପରେ 12.5% ଅଧିକ ସୁଧ ପ୍ରଦାନ କରିପାରିବେ ନାହିଁ। ବିନିଯୋଗକାରୀ ସଂସ୍ଥାମାନଙ୍କର ସତ୍ୟତା ଜାଣିବା ପାଇଁ ଆମର ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡ଼କୁ। ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ ତିନି ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମାମାସ୍ ଚଏସ୍ ରାଇସ୍ ବ୍ରାନ୍ ଅଏଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦୁହିତା ସାଜିଛନ୍ତି ଜଗତ ଜିତା, ନୂଆ ଉଦ୍ଦୀପନା ସହ ଇତିହାସ ରଚୁଛି ଦକ୍ଷତା ବିକାଶ, ଦକ୍ଷ କରିଛି ସୁଦକ୍ଷା। ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ skill.samsodisha.gov.in ରେ ଆବେଦନ କରନ୍ତୁ।
ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା ଓ ଶିଶୁ ମୃତ୍ୟୁହାର ହ୍ରାସ ରାଜ୍ୟ ଓ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଉପଯୁକ୍ତ ସମୟରେ ଟିକାକରଣ ଶିଶୁକୁ ଅନେକ ସଂକ୍ରାମକ ରୋଗରୁ ବଞ୍ଚାଏ। ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। 5 ବର୍ଷ ମଧ୍ୟରେ 7 ଥରରେ ଶିଶୁର ସମସ୍ତ ଟିକାକରଣ କରାଯାଏ। ଆମ ରାଜ୍ୟ ଓଡ଼ିଶା ସାର୍ବଜନୀନ ଟିକାକରଣ କ୍ଷେତ୍ରରେ 90.5% ଲକ୍ଷ୍ୟ ହାସଲ କରି ଅନ୍ୟ ସମସ୍ତ ରାଜ୍ୟମାନଙ୍କ ଠାରୁ ଆଗରେ ଅଛି। ଆଗାମୀ ଦିନରେ 100% ଲକ୍ଷ୍ୟ ହାସଲ ପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭାଉଜ, ଆରେ ଲୁଚଉଛୁ କାହିଁକି? ଆମେ ସବୁ ଜାଣିସାରିଲୁଣି ମ। ଆଚ୍ଛା ଭାଉଜ, ତମେ ଅଙ୍ଗନବାଡ଼ିକୁ ଯାଇକି ପ୍ରେଗନେନ୍ସି ରେଜିଷ୍ଟ୍ରେସନ କରିଛ ତ? ରେଜିଷ୍ଟ୍ରେସନ ମୁଁ ଜାଣିଥିଲି ବା ତମେ କରିନଥିବ। ହଉ ଚାଲ ରେଜିଷ୍ଟ୍ରେସନ କରିକି ଆସିବା। ମମତା ଯୋଜନାର 5,000 ଟଙ୍କା ପ୍ରାପ୍ୟ ରାଶି 2 କିସ୍ତିରେ ପାଇବା ପାଇଁ ଗର୍ଭଧାରଣର 3-4 ମାସ ମଧ୍ୟରେ ଗର୍ଭବତୀ ମହିଳାମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଇ ସମସ୍ତ ସରକାରୀ ସୁବିଧା ପାଆନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡ଼କୁ। ମାତ୍ର 1 ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ 3 ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ବର୍ତ୍ତମାନ ନୀଳାଚଳ ଧାମରେ ଲୀଳା ଚଞ୍ଚଳ ଦୃଶ୍ୟ ଅବଲୋକନ କରୁଛନ୍ତି। 3 ରଥ ଆଜି ରଥଯାତ୍ରାର ସେଇ ରଥତ୍ରୟ, ଯିଏ ତ୍ରିରତ୍ନ, ଯିଏ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ପାତାଳ, ଯିଏ ହେଉଛନ୍ତି ଇଏ ହେଉଛନ୍ତି ନଭ ବ୍ୟୋମ ତଥା ଆକାଶର ପ୍ରତୀକ। ଇଏ ଯେଉଁ 3 ରଥ, ଇଏ 3 ରଥରୁ ଗୋଟିଏ ରଥ ବଳଭଦ୍ରଙ୍କର ଆଗେଇ ଗଲେଣି। ବଳଭଦ୍ର ହେଉଛନ୍ତି ରାମ, ସେ ସୁନ୍ଦର ପଙ୍କ ରହିତ ନିର୍ମଳ, ସବୁ ଦିଗରେ ନିର୍ମଳତା ବିସ୍ତାର କରନ୍ତି। ହଳ ଲଙ୍ଗଳ ମୁଷଳ ଧରି ଇଏ କୃଷିର ବୈଭବକୁ ବିସ୍ତାର କରନ୍ତି। ଇଏ ସହଜେ ଆଷାଢ଼ ମାସ, ଯେଉଁ ମାସରେ ଚାଷୀ କୃଷି କରେ, ଆଉ ବଳଭଦ୍ରଙ୍କର ଇଏ ଯେଉଁ ରଥାରୋହଣ କରି ତୀବ୍ର ବେଗରେ ଗତି କରିବାର ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ କହୁଛି ନିଶ୍ଚିତ ଭାବରେ ମେଘ ଆସିବ ଏବଂ କୃଷି ସଫଳ ହେବ, ଇଏ ସୁଜଳା ସୁଫଳା ହେବ। ବସୁମତୀ ସ୍ତୁତି କରାଯାଇଛି ବଳଭଦ୍ରଙ୍କୁ। ଜୟ ରାମ ସଦା ରାମ, ସଚ୍ଚିଦାନନ୍ଦ ବିଗ୍ରହ, ଅବିଦ୍ୟା ପଙ୍କ ରହିତ ନିର୍ମଳାକୃତ ହେ ନମଃ। ଅବିଦ୍ୟା ନାହିଁ, ଅଜ୍ଞାନ ନାହିଁ, ସମସ୍ତ ପଙ୍କ ବିରହିତ। ହେ ନୀଳ ଲୋହିତ ଆବରଣଧାରୀ, ହେ ଚତୁର୍ଦ୍ଦଶ ଚକ୍ର ବିଶିଷ୍ଟ ରଥରେ ଆରୋହଣକାରୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପନ କରନ୍ତି, ପ୍ରକମ୍ପିତ କରନ୍ତି ଇଏ ବଳଭଦ୍ର। କାହିଁକି ନା ଜୟ ଅଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ ଅନନ୍ତ ନାଗ ରୂପରେ ଏଇ ବଳଭଦ୍ର ଅଖିଳ ବ୍ରହ୍ମାଣ୍ଡର ନିଖିଳ ପୃଥିବୀର ଭାରକୁ ଧୂରକୁ ଧାରଣ କରନ୍ତି ଏବଂ ସାମାନ୍ୟ ଶ୍ରମ ସେ ଅନୁଭବ କରନ୍ତି ନାହିଁ। ଏବଂ ତାପତ୍ରୟ ବିକର୍ଷାୟ ହଳଙ୍କଳୟ, ସେ ସଦା ଏ ତ୍ରିତାପକୁ ବିକର୍ଷଣ କରିବା ପାଇଁ, ଆକର୍ଷଣ କରିବା ପାଇଁ ଆମର ଯେଉଁ ଅଛି ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ, ଏଇ 3 ତାପକୁ ଆକର୍ଷଣ କରନ୍ତି ହଳ ଲଙ୍ଗଳ ମୁଷଳ ଦ୍ୱାରା। ତେଣୁ ସିଏ ହଳ ସେଇଥିପାଇଁ ଧରିଛନ୍ତି, ଯେଉଁ ପ୍ରଭୁଙ୍କୁ ଦେଖିଲେ ଆମ ଭିତରେ ଅବିଦ୍ୟା ରହିବ ନାହିଁ, ଯେଉଁ ପ୍ରଭୁଙ୍କୁ ଦେଖିଲେ ଆମର ମନ ପ୍ରାଣ ଶରୀର ନିର୍ମଳ ହୋଇଯିବ, ଆମର ବିଦ୍ୟା ବୁଦ୍ଧି ନିର୍ମଳ ହୋଇଯିବ। ସେଇ ସଚ୍ଚିଦାନନ୍ଦ ବିଗ୍ରହ ବଳଭଦ୍ର ପ୍ରଳମ୍ବଘ୍ନ ପ୍ରଳମ୍ବାରି, ସିଏ ତାପତ୍ର ବିକର୍ଷଣ କରୁଛନ୍ତି। ପ୍ରପନ୍ନ ଦିନ ତ୍ରାଣାୟ ସ୍ଫୁଟ ନେତ୍ର ସରୋରୁହ, ଯିଏ ପ୍ରପନ୍ନ ହେବ, ଯିଏ ଆଶ୍ରିତ ହେବ, ଯିଏ ଦିନ ବଚନ କହିବ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତ୍ୱମେ ବେଶ ପରାଶେଷ କଳୁଷ କ୍ଷାଳନ ପ୍ରଭୁ, ଅଶେଷ କଳୁଷ କ୍ଷାଳନ କରିବେ, ପ୍ରକ୍ଷାଳନ କରିବେ ସେ ପ୍ରଭୁ। ପ୍ରପନ୍ନ କରୁଣା ସିନ୍ଧୋ ଦୀନବନ୍ଧୋ ନମସ୍ତୁତେ, ଜଗନ୍ନାଥଙ୍କୁ ଦୀନବନ୍ଧୁ କୁହାଯାଏ ଏବଂ ସେହିପରି ବଳଭଦ୍ରଙ୍କୁ ମଧ୍ୟ ଦୀନବନ୍ଧୁ କୁହାଯାଏ। ଯେତିକି ଉଚ୍ଚ ହେଉଛନ୍ତି ନନ୍ଦିଘୋଷ ରଥ, ତାଠାରୁ ହାତେ
कम होती बलभद्र तालध्वज रथ एवं तुम्हारे हाते कम होती सुभद्रा देवदलन दर्पदलन बा पद्मध्वज रथ गरुड़ध्वज तालध्वज पद्मध्वज यही तीन रथ आज त्रिविध महिमा सृष्टि करुच्ची यही जगन्नाथ महाप्रभु से शुक्ल अश्व चतुष्टय चारि धला घोड़ा जोचा जाऊंगे ये चारि धला घोड़ा एमानंकर शंख श्वेत हरिदस्व इत्यादि एमाने कहिंकि ना शंख शंख होचे मंगल ख होचे आकाश जी आकाश को मंगल करिवे गगन पवन को सुंदर करिवे जी श्वेत शुभ्र स्वच्छ वर्ण धारण करिछंती से कण करिवे ना जगत रे निर्मलत्व विस्तार करिवे महाप्रभुंक रथ किपरि ना तथि उपरे चारिपाशरे चामर चामर खदिनी कर दिशई शोभा पार मंद पवने ऊपर घोड़ रहित झड़ी झालर सहित कहिब तही शोभित केही वचने चारिपाशरे चामर अछंती खदी निकर अछंती अपार शोभा मंद पवन रे आंदोलित से रथ मानंकर घोड़णी बातांकर होचंती जो एठी सामनारे जो चांदुआ मध्य झुलुचंती ये मंद पवन रे आंदोलित होचंती ऊपर बलभद्रंकर जेतेबेले नील लोहित से लोहित झड़ी झालर सहित सुंदर देखा जाउचंती विविध पुष्पे मंडित होती वचन रे केही कहि पारिबो नाही आउ तथि सिरे सोहे कलश अवलोकन मात्र के हरे मानस कलश उपरे शोभा पाउची अवलोकन मात्र के देखिबा मात्र के ये कलश को देखिले मानस मनोहरण हो जापरि मनोहर दृश्य तालध्वजर वर्णना करिछंती कवि तही पासरे चंदन तालध्वज अभिराम सब रूपे अपघन से ही समान नंदीघोष एवं तालध्वज ए रथद्वय मध्य भेद कण ना किसी वर्ण भेद अच्छी किसी उच्चता भेद अच्छी किसी चक संख्या भेद अच्छी पार्श्वदेवता पार्श्वदेवती भेद अच्छी एवं सारथी इत्यादि भेद अच्छी ए भेद थी से अभेद दृश्यमान होती कौन सी प्रकार जदि जड़े चाहब तीन रथ को सतेजपुर एकापर देखा जातु ये वर्णाढ़ परेश चारि रंग लोहित रंग समस्त सामान जो नील रंग जो कृष्ण रंग एवं पीत रंग यही तीन रंग हूँ अलग अलग कृष्ण लोहित नील लोहित एवं पीत लोहित यही जो चारि रंग ये समस्त प्रकार रंग को सृष्टि करते तेणु चतुर्धा मूर्ति ये चारि रंग आम प्रिंटिंग मीडिया जो चारि प्रकार रंग व्यवहार करूँ से अच्छी कृष्ण बा सियान रंग आमर ब्लू नील रंग अच्छी से हलदिया रंग अच्छी लाल रंग ये चार रंग रे सब प्रकार रंग सृष्टि हो जाए आउ ये जो सुंदर भाव रथ टाणी भक्त मानकर भिड़ किए धरव से रथ रज्जु को से भाव रज्जु को किए धरव भावग्राही कहार भाव बस हेबे टणा हेबे ये सुंदर भाव प्रभु स्थिर हो जाइछंति बलभद्रना स्थिरता स्थिरता परे गतिशीलता आसे गतिशीलता परे स्थिरता आसे कह जाए दिने बलभद्र पहुँची गले कालिंदी जल ये जो जनसम्मर्द देखा जाऊँ ये समस्त मुंड तो कला ना तेणु कला कला मुंडमाल ये देखा जाऊँ सते कि जमुना जल ता भितर ये जो नील रोहित बलभद्र ये बेले बेले जमुना कूले पहुँची जाती ना किपरि निपर सपाने रंग अलस लोचन डाकती जमुना जल कुअ सवधान निपरस कादम्बरी सपान करी जेतेबेले बलभद्र निशारे टलुछन्ति टलबल होउछन्ति रक्त आरक्त लोचन रे ध्रुवित नेत्र रे बलभद्र चाहिले जमुना तू सावधान मते बाट छाड़ नहले ए लंगल रे तो बाट गतिपथ आज बदले देबी एते बोली हळधर तरंगिनी भेदी
ଭୟରେ ପୁରୀତେ ଆସି ମିଳିଲା ବାରିଧି ଜୟ ଯମୁନା ଆସିକରି ଭୟରେ ଆସି ପହଞ୍ଚିଗଲେ କ'ଣ କଲେ କହିଲେ ମୁଁ ଶରଣ ପଶୁଛି ଏ ଯମୁନାଙ୍କର ଯେଉଁ ନୀଳବର୍ଣ୍ଣ ସେ ନୀଳବର୍ଣ୍ଣ ଆସି ପାଦରେ ଶରଣ ପଶିବାରୁ ସତେ ଯେପରି ଏ ନୀଳାମ୍ବର ହେଇଗଲେ ବଳଭଦ୍ର ନୀଳାମ୍ବର ତାଳାଙ୍କ ମୂଷଳି ହଳି ବଳଭଦ୍ର ଆମେ ପଢ଼ିଛୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଭ୍ରାତା ଗର୍ଭ ସଂକର୍ଷଣ ଯୋଗୁଁ ତାଙ୍କୁ ସଂକର୍ଷଣ କୁହାଯାଏ କ୍ଷୀରପାଣି କୁହାଯାଏ ଇତ୍ୟାଦି ବହୁତ ନାମ ତାଙ୍କର ଅଛି କିନ୍ତୁ ସିଏ ହେଉଛନ୍ତି ପ୍ରବଳ ପ୍ରତାପୀ ସେ ହେଉଛନ୍ତି ସହସ୍ର ସିଂହର ବଳଧାରୀ ସେ ହେଉଛନ୍ତି ରୋହିଣୀ ନନ୍ଦନ ସେ ହେଉଛନ୍ତି ରେବତୀଙ୍କର ରମଣ କାମପାଳ ଫଳାୟୁଧ ସଂକର୍ଷଣ ସେ ହେଉଛନ୍ତି ଶାସକ ତେଣୁ ଶାସକ ପ୍ରଥମେ ଯିବେ ତାପରେ ଶାସିତ ଯିବେ ସାନ ଭାଇ ସାନ ଭଉଣୀ ପଛରେ ରଥରେ ଅପେକ୍ଷା କରିଛନ୍ତି ଜନସମୁଦ୍ର ଭିତରେ ଅଟକି ଯାଇଛନ୍ତି ଇଏ ଶ୍ରୀମନ୍ଦିରର ଶ୍ରେଷ୍ଠ ପ୍ରଶାସକ ବଡ଼ବାଡ଼ର ମଣିମା ତେଣେ ଦୃଶ୍ୟମାନ ହେଉଛନ୍ତି ଅତି ସୁନ୍ଦର ଭାବରେ ଅତି ମଧୁର ଭାବରେ ଦୃଶ୍ୟମାନ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ଏବଂ ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ଗୁମୁଟ ଉଭୟ ଆଜି ପରସ୍ପରକୁ ଚାହିଁ ରହିଛନ୍ତି ଯେ ଗୋଟିଏ ଜାଗାରୁ ଇଏ ରଥତ୍ରୟ ଯିବେ ଆଉ ଗୋଟିଏ ସ୍ଥାନରେ ଯାଇ ପହଞ୍ଚିବେ ତେ ଗୋଟିଏ ସ୍ଥାନରୁ ଯାଇ ଆଉ ଗୋଟିଏ ସ୍ଥାନରେ ପହଞ୍ଚିବା ଭିତରେ ଜଣେ କହୁଛି ମୁଁ ପୂର୍ଣ୍ଣଗର୍ଭ ହୋଇଯିବି ଆଉ ଜଣେ ଶୂନ୍ୟଗର୍ଭ ହୋଇଯିବ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ବ୍ୟବଧାନ ପାଖାପାଖି 2.5 କିଲୋମିଟର ବ୍ୟବଧାନ ଅଛି ରଥ ଚାଲିଲା ଚାଲିଲା ବଳଭଦ୍ର ଆଗକୁ ଚାଲିଲେ କିପରି ନା ତଥି ଉପରେ କେତନ ସର୍ବଶୋଭାନି କେତନ ସମସ୍ତ ରୂପେ ଯତନ ସେହୁ ଅଟଇ ବଳଭଦ୍ରଙ୍କର ରଥ ଆଗେଇ ଚାଲିଛି କାମପାଳକ ରଥ ଆଗେଇ ଚାଲିଛି ସଂକର୍ଷଣ ଆଗେଇ ଚାଲିଛନ୍ତି ଅନନ୍ତ ଅନନ୍ତ କୋଟି ମୂର୍ତ୍ତିରେ ଆଗେଇ ଚାଲିଥିବା ବେଳେ ଆମେ ଏ ଦୃଶ୍ୟକୁ ଅବଲୋକନ କରୁଥିବା ଅନ୍ତରର ହୃଦୟରେ ସ୍ଥାନ ଦେଇଥିବା ବଳଭଦ୍ରଙ୍କୁ ଆମେ ପାଇବା ଶାନ୍ତି ସ୍ଫୁର୍ତ୍ତି ଆନନ୍ଦ ଏବଂ କୈବଲ୍ୟ ବର୍ତ୍ତମାନ ନେବା ଏକ କ୍ଷୁଦ୍ର ବିରତ ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ ଗୋଟେ ପାଦ ଆଲୋକ ଆଡ଼କୁ ମିଶନ ଶକ୍ତି କ୍ୟାଫେ ଆଜି ଓଡ଼ିଶାର ରେଷ୍ଟୁରାଣ୍ଟ ମାନଚିତ୍ରରେ ମିଶନ ଶକ୍ତି ମାଆମାନଙ୍କ ହାତ ରନ୍ଧା ସୁସ୍ୱାଦୁ ଖାଦ୍ୟ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମିଶନ ଶକ୍ତି କ୍ୟାଫେ ପୁରା କରିଛି କାହିଁ କେତେ ସ୍ୱପ୍ନ ଆମେ ଘରକଣ୍ଡରେ ଥିଲୁ ଆମେ ଯେତେବେଳେ ଏବେ କାଫେ ଚଳୁଛୁ ଆମେ ବହୁତ ଲୋକ ସାଙ୍ଗରେ କଥା ହଉଛୁ ଆର ବହୁତ ସ୍ମାର୍ଟ ହେଇଗଲୁ ନା ଆଇଏଚ୍ଏମ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନରୁ ନୂଆ କିସମର ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତି ପରିବେଷଣ ଓ ପରିଚାଳନା ତାଲିମ ପ୍ରାପ୍ତ ମିଶନ ଶକ୍ତି BLF ଅଥବା SHG ମାଆମାନଙ୍କ ଦ୍ୱାରା ଆଜି ରାଜ୍ୟର 28 ଜିଲ୍ଲାରେ ପରିଚାଳିତ 128 ମିଶନ ଶକ୍ତି କ୍ୟାଫେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SMEରେ ପରିଣତ କରିବା ଦିଗରେ ମିଶନ ଶକ୍ତି କ୍ୟାଫେ ଏକ ବଳିଷ୍ଠ କାର୍ଯ୍ୟକ୍ରମ ଯେହେତୁ ଆମେ ଘରୁ ବାହାରି ନଥିଲୁ ଆଜି ଆମେ ରେଷ୍ଟୁରାଣ୍ଟ ଚଲାଲୁ ଲକ୍ଷ ଲକ୍ଷ ଟଙ୍କାର ମାଲିକ ବି ହେଇସାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ସ୍ୱପ୍ନକୁ ସାକାର କରିବା ସହିତ ଅନୁପ୍ରାଣିତ କରିଛି ଅନେକ ମହିଳାଙ୍କୁ ଉଦ୍ୟୋଗୀ ପଥରେ ମିଶନ ଶକ୍ତି ସହିତ ଆଗକୁ ବଢ଼ିବା ପାଇଁ ମୁଁ ହେଉଛି ଜ୍ଞାନ ଆଉ ମୁଁ ହେଉଛି ବିଜ୍ଞାନ ଇଏ ହେଉଛି ଡବଲ ରେଡ୍ ପେଷ୍ଟ ଏଥିରେ ଅଛି 13 ଇଫେକ୍ଟିଭ ଜଡ଼ିବୁଟି କଣ୍ଟ୍ରୋଲ ଶ୍ରୀମାନ ୟାକୁ ପ୍ରୋ କରିବା ତ ହେଉଛି ମୋର ଡ୍ୟୁଟି ଏଥିରେ ଅଛି ତୁମର ପୋଦିନା ଆଉ ଲବଙ୍ଗ ଯାହା ଗମ୍ସ କୁ ରଖି ଷ୍ଟ୍ରଙ୍ଗ ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ ଲୁକ୍ସ ଗୁଡ୍ ୱାଓ ୟୁ ରିଅଲି କ୍ରାକ୍ ଦ ଟେଷ୍ଟ ଆଇ ଆମ୍ ଟେଲିଂ ୟୁ ଡବଲ ରେଡ୍ ପେଷ୍ଟ ଇଜ୍ ଦ ବେଷ୍ଟ ଡବଲ ରେଡ୍ ପେଷ୍ଟ ସାଧାରଣ ଟୁଥପେଷ୍ଟ ଠାରୁ 3 ଗୁଣା ବେଟର ସ୍ୱିଚ୍ ଟୁ ଡବଲ ରେଡ୍ ପେଷ୍ଟ ୱାର୍ଲ୍ଡସ ନମ୍ବର 1 ଆୟୁର୍ବେଦିକ ଟୁଥପେଷ୍ଟ ମାତ୍ର 1 ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ 3 ଗ୍ଲାସ୍ ଦୁଗ୍ଧର ଶକ୍ତି ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ ଡାଇବେଟିସ୍ ବ୍ଲଡ୍ କୋଲେଷ୍ଟ୍ରୋଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ
ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। शिशु मृत्यु हार सर्वाधिक पॉइंट ह्रास करिबारे ओडिसा देशरे प्रथम राज्य। शिशु मृत्यु रोकिबाकु हेले गर्भावस्थारे मार उपयुक्त खाद्य, नियमित स्वास्थ्य परीक्षा, डाक्तरखानारे प्रसव गुरुत्वपूर्ण। शिशुकु जन्म परे परे कस क्षीर खुआइबा 6 मास पर्यंत केवल मा क्षीर ओ 6 मास परे परिपूरक खाद्य आरंभ करिबा जरूरी। नियमित ओ उपयुक्त समयरे टीकाकरण शिशुकु मारात्मक संक्रामक रोगरु रक्षा करे। वर्षकु दुई थर कृमिनाशक औषध देबा मध्य जरूरी। सुस्थ ओडिसा, सुखी ओडिसा, स्वास्थ्य परिवार कल्याण विभाग ओडिशा। बढ़िया लगुचे राइस ब्रेन ऑयल तैयारी बैड कोलेस्ट्रॉल को दूर करिबा, गुड कोलेस्ट्रॉल तैयारी करिबा। मामा हातरे स्वाद आउ मामा को चॉइस। मामास चॉइस राइस ब्रेन ऑयल परिवार को जोड़ी रखे, परिवार को सुस्त रखे। मोतियाबिंदुरो संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आड़कु। सावधान, आपनको कष्ट अर्जित धनर विनिजो सठिक स्थान रे बुझि विचारी करंतु। ऑनलाइन माध्यम रे विभिन्न योजना रे टंका जमा करबाकु कहुथबा कंपनी रो अधिक सुध प्रदान करबा कथा रे आपन प्रलोभित होवंतु नाही। मियाद समय परे अधिक राशि फेरस्त किंबा उपहार दबा आदि प्रतिश्रुति रे केबे भी लोभ करि विपद को आमंत्रण करंतु नाही। मने रखंतु बहु राज्य समवाय समिति गुड़िक जनसाधारण बा नाममात्र सभ्यक जमा ग्रहण करबा निषिद्ध करा जायछि। अधिक जानिया पई हम देय मुक्त नंबर रे फोन करंतु। ओडिसा सरकार को द्वारा जनहित रे जारी। शिशु मृत्यु हार सर्वाधिक पॉइंट ह्रास करिबारे ओडिसा देशरे प्रथम राज्य। शिशु मृत्यु रोकिबाकु हेले गर्भावस्थारे मार उपयुक्त खाद्य, नियमित स्वास्थ्य परीक्षा, डाक्तरखानारे प्रसव गुरुत्वपूर्ण। शिशुकु जन्म परे परे कस क्षीर खुआइबा 6 मास पर्यंत केवल मा क्षीर ओ 6 मास परे परिपूरक खाद्य आरंभ करिबा जरूरी। नियमित ओ उपयुक्त समयरे टीकाकरण शिशुकु मारात्मक संक्रामक रोगरु रक्षा करे। वर्षकु दुई थर कृमिनाशक औषध देबा मध्य जरूरी। सुस्थ ओडिसा, सुखी ओडिसा, स्वास्थ्य परिवार कल्याण विभाग ओडिसा। मोतियाबिंदुर संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आड़कु। SBI आनिचे ग्रीन कार लोन माध्यम रे एक सुस्थ सुंदर भविष्य संभावना। एबे आपनको इलेक्ट्रिक कार पई SBI रो दीर्घकालीन ऋण स्वल्प मासिक किस्त रे मात्र एक ग्लास मांडिया रे भरी रही थाए 3 ग्लास दुग्धर शक्ति। एई भले ग्लूटिन मुक्त मिलेट को निज खाद्य रे शामिल कले आधुनिक जीवनशैली रोग, डायबिटीज, ब्लड कोलेस्ट्रॉल और ब्लड प्रेशर को नियंत्रण करा जाई पारे। आसंतु मिलेट्स को अपनाइबा, सुस्थ जीवन जीइबा। मिशन शक्ति कैफे आजि ओडिसा रो रेस्टुरेंट मानचित्र रे मिशन शक्ति मा मानको हाथ रंधा सुस्वादु खाद्य ब्लॉक एवं पंचायत स्तर रे सुलभ मूल्य रे खाद्य जगाई एक स्वतंत्र परिचय सृष्टि करिछि। मिशन शक्ति कैफे पूरा करिछि काही केते स्वप्न। आमे घर कोन रे थिलु, आमे जते बेले एबे कैफे चलु छु, आमे बहुत लोकर संगे कथा हो छु आर बहुत स्मार्ट हे गेलु ना। IHM भली प्रतिष्ठित अनुष्ठान रे नुवा किसमर पोषण युक्त खाद्य प्रस्तुति परिवेशन
ও পরিচালনা তালিম প্রাপ্ত মিশন শক্তি বিএলএফ অথবা এসএচজি মা মানক দ্বারা আজ রাজ্যের 28টি জেলায় পরিচালিত 128টি মিশন শক্তি ক্যাফে মহিলা মানুষ স্বাবলম্বী করা সহ সেমানকু এসএচজি রু এসএমই রে পরিণত করিবা দিগরে মিশন শক্তি ক্যাফে এক বলিষ্ঠ কার্যক্রম যেহেতু আমি ঘর বাহারি নিতিলু আজ আমি রেস্টুরেন্ট চলাল লক্ষ লক্ষ টাকার মালিক বি সারিছু মাননীয় মুখ্যমন্ত্রী মহিলা সশক্তিকরণের স্বপ্নকু সাকার করিবা সহ অনুপ্রাণিত করিছি অনেক মহিলা উদ্যোগী পথরে মিশন শক্তি সহ আগকু বড়িবা পাই नानी भाईना कौन हेटी तमे एठी सेठी टंका रखुच मो भाई कंपनी टंका रखु ना जानिचो 3 वर्ष रे 2 गुणा हे जाउची हां एत्ते सुध सेमितिका कंपनी ना सेहिति भाई वर्षटा रे भाई केमिति कोठा बाडी सल्लानी आ मो टंका जदी बुडी जिवो ताले तमरे भाई आणी के देबो मोला सब लोक बुडी रखु जदी ने नाही कोनसे कंपनी जमा राशि उपरे 12.5% रु अधिक सुध प्रदान करि परिबे नाही विनियोगकारी संस्था मानकर सत्यता जानिबा पई आमर देयमुक्त नंबर रे फोन करंतु ओडिसा सरकार को द्वारा जनहित रे जारी मु हेउची ज्ञान आ मु हेउची विज्ञान ए हेउची डबल रेड पेस्ट एथिरे अछि 13 इफेक्टिव जड़ी बूटी कंट्रोल श्रीमान याको प्रो करिबा तो हेउची मोर ड्यूटी एथिरे अछि तोमर पुदीना आ लवंग जहां गम्स को रखे स्ट्रांग एबे एटा तो साइंस ही कहिबो कि राइट अछि न रॉन्ग लुक्स गुड Wow, you really cracked the test. I'm telling you, Dabur Red Paste is the best. Dabur Red Paste. Sadharana toothpaste tharu tini guna better. Switch to Dabur Red Paste. World's number one Ayurvedic toothpaste. सीतं मधुरं हृदयं मधुरं गमनं मधुरं हृदयं मधुरं गमनं मधुरं मधुराधिपते रखिलं समग्र विश्व को समग्र ब्रह्मांड को से मधुरी मारे भरी देबा पाई आजिर यात्रा पतित पावन यात्रा घोष यात्रा परम पावन यात्रा महाप्रभु श्री जगन्नाथ का सहित आज भग्नी से अली अली सुभद्रा एवं तांकर आगे आगे अछंती बड़ भाई बलभद्र विश्वास प्रतीक बलभद्र जी होती कर्मर प्रतीक तांकर से रथ जो रथ होची तालध्वज रथ से रथ रे लागिछंती दुईटी सुआ गोटे सुआ हूँ श्रद्धा आ गोटे हूँ विश्वास से मनीष रूपक मनीष भितर से जो हृदय ताक क्षेत से क्षेत भितर कर्म जी कि हल लंगल धरी कर्म क्षेत्र को उर्वर करने निम्ते श्रद्धा विश्वास नामक दुई गोटी सुख पकी रही कारण मनीष भितर यदि श्रद्धा विश्वास जात न हो तेबे भाव आसब कौटी श्रद्धा विश्वास पर ही आम भाव परम ब्रह्म को पाइबा आम भावभक्तिर बंधन में बांधा समर्पण में भाव में प्रभु को आम बांधि पार अगणित भक्त आज बड़दाण्डर से ही प्रांगण में पतित बा जन को उद्धार करने निम्ते आज महाप्रभु आसी पतित जन ठाकुर पतित पावन श्री जगन्नाथ कोटि कैबल्य नाथ अशरण शरण अरक्ष रक्षण को देखापी आज समस्ते एकत्रीकरण होती जाति धर्म वर्ण निर्विशेष ना धनी दरिद्रर विचार एड़ी ना बड़ सानर विचार ए भेदभाव विचार समस्त आज गोटे मात्र परिचय समस्त होती प्रभुंर शरणार्थी भक्त आपटे माँ सुभद्रा रथ सज हो सारा लगिगला चारिगोटी अश्व रोचिका मोचिका जीता अपराजिता रथर सारथी अच्छा अर्जुन मन पड़े द्वापर युगर
ସୁଭଦ୍ରାଙ୍କୁ ବିବାହ ନିମନ୍ତେ ଯେତେବେଳେ ଯାଇଥିଲେ ଅର୍ଜୁନ, ସେତେବେଳେ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ ମା ସୁଭଦ୍ରା। କିନ୍ତୁ ଆଜି ଏ କଳିଯୁଗରେ ନିଜେ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିଛନ୍ତି ଅର୍ଜୁନ ସାରଥୀ ଭାବରେ, ବାହୁଡ଼ି ନେଉଛନ୍ତି ତାଙ୍କୁ ସେ ଜନ୍ମବେଦୀକୁ। ଏ କର୍ମବେଦୀରୁ ଜନ୍ମବେଦୀର ଯାତ୍ରା, ଭାବଭକ୍ତିର ଯାତ୍ରା, ଭକ୍ତ ସହିତ ଭଗବାନଙ୍କର ମିଳନର ଯାତ୍ରା। ଏ ମିଳନରେ ପ୍ରଭୁଙ୍କର ନାହିଁ ଐଶ୍ୱର୍ଯ୍ୟର ଲୀଳା। ଇ ଜଗନ୍ନାଥ ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଏବଂ ଔଦାର୍ଯ୍ୟର ପରିପୂର୍ଣ୍ଣ ପ୍ରକାଶ, ଆଉ ରଥଯାତ୍ରା ମଧ୍ୟ ହେଉଛି ସେଇ ଗୋଟିଏ ମାତ୍ର ପରିପ୍ରକାଶ, ଯାହା ହେଉଛି ମାଧୁର୍ଯ୍ୟ ଆଉ ଔଦାର୍ଯ୍ୟ ପରେ ଐଶ୍ୱର୍ଯ୍ୟର ଲୀଳା ଦେଖିବେ ସୁନା ବେଶରେ। ଯେତେବେଳେ ଔଦାର୍ଯ୍ୟର କଥା ଆସେ, ଯେତେବେଳେ ମାଧୁର୍ଯ୍ୟର କଥା ଆସେ, ସେତେବେଳେ ଐଶ୍ୱର୍ଯ୍ୟର ଭାବଭକ୍ତି ନାହିଁ, ଐଶ୍ୱର୍ଯ୍ୟର ଚାକଚମକ ନାହିଁ। ସେଇଥିପାଇଁ ତ ପ୍ରଭୁ ସ୍ୱଲୋଚିତା ଧାରଣ କରିକି ଆସିଥିଲେ, କାରଣ ଯେତେବେଳେ ଗୋଟିଏ ମର୍ଯ୍ୟାଦା ପୁରୁଷ ଆସୁଛନ୍ତି ତାଙ୍କର ସେଇ ପତିତ ପାବନ ଯାତ୍ରା କରିବା ପାଇଁ, ସେ ପତିତ ଜନକୁ ଉଦ୍ଧାର କରିବା ପାଇଁ ଦୀନବନ୍ଧୁ ସିଏ, ଆର୍ତ୍ତବନ୍ଧୁ ସିଏ, ସେ ଦୀନବନ୍ଧୁ ଯେତେବେଳେ ତାଙ୍କର ସଖା ସହୋଦରଙ୍କ ସହିତ ମିଳନ ଘଟିବ, ଯେମିତି ଦୌଡ଼ି ଆସିଥିଲେ ସୁଦାମାର ସେ ଭକ୍ତିର ନୈବେଦ୍ୟକୁ ଗ୍ରହଣ କରିବା ପାଇଁ ଦୌଡ଼ି ଆସିଥିଲେ, ପାଦରେ ନଥିଲା ଚପଲ, ଦେହରେ ନଥିଲା ବସ୍ତ୍ର, ସେହିପରି ଭାବରେ ପାଚଡ଼ି ନେଇଥିଲେ ଭକ୍ତକୁ, ସେହି ଭକ୍ତ ଶିରୋମଣି ପ୍ରଭୁ ପାଛୋଟି ନେବା ପାଇଁ ଆସିଛନ୍ତି। ତେଣୁ ତାଙ୍କର ସେ ସୁବର୍ଣ୍ଣର ଚିତା ଆସିବ ବା କେଉଁଠି, ବା ତାଙ୍କର ସେ ରାହୁରେଖା ଆସିବ ବା କେଉଁଠି, ସେଇଥିପାଇଁ ସେ କାଢ଼ି ଦେଇଛନ୍ତି। ଇଏ ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ ଚିନ୍ତାଧାରା, ପ୍ରଭୁ ସେଥିପାଇଁ ସୋଲର ଚିତାକୁ ଧାରଣ କରିଛନ୍ତି। ରେ ଭକ୍ତ, ତୋ ଦେହରେ ପରା ମୁଁ ରହିଅଛି, ମୋର ଦେହ ପରା ତୁହି, ରେ ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟାଏ ନାହିଁ ରେ। ତେଣୁ ତୁ ଯେତେବେଳେ ମୋ ଭିତରେ ଅଛୁ, ତୋରି ଭାବବନ୍ଧନରେ ବାନ୍ଧି ହେବା ପାଇଁ, ତୋର ସେଇଥିପାଇଁ ତ ମୁଁ ଆସିଛି, ସେ ବନ୍ଧୁ ବନ୍ଧୁ ଜନଙ୍କ ପାଇଁ ମୁଁ ଆସିଛି, ମାତୃଭୂମିର ସେ ମମତାର ପାଇଁ ମୁଁ ଆସିଛି, ସେଇ ସଖୀ ସଖାମାନଙ୍କର ପ୍ରେମରେ ବାନ୍ଧି ହେବା ପାଇଁ, ତାଙ୍କର ବନ୍ଧନର ଡୋରିରେ ବାନ୍ଧି ହେବା ପାଇଁ। ଆହା, ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଉଦଣ୍ଡ ନୃତ୍ୟ କରୁଛନ୍ତି ଭକ୍ତମାନେ। ଏ ଭକ୍ତଙ୍କର ସହିତ ଭଗବାନଙ୍କର ଯେଉଁ ଲୀଳା, ଏ ଆଷାଢ଼ ମାସର ଯେଉଁ ପ୍ରାବୃଟ ରାସ, ଶ୍ରୀକ୍ଷେତ୍ରରେ ମୁଖ୍ୟତଃ ତିନି ଗୋଟି ରାସ ହୋଇଥାଏ। ଗୋଟିଏ ହେଉଛି କାର୍ତ୍ତିକ ମାସରେ ଶରଦ ରାସ, ଚୈତ୍ର ମାସରେ ବସନ୍ତ ରାସ, ଆଉ ଇଏ ହେଉଛି ଯେଉଁ ପ୍ରାବୃଟ ରାସ, ଇଏ ହେଉଛି ଆମର ବର୍ଷାକାଳୀନ ରାସ, ଯାହାକୁ କି କୁହାଯାଏ ପ୍ରାବୃଟ ରାସ। ଏ ପ୍ରାବୃଟ ରାସ ଦୁଇ ଗୋଟି ଭାବରେ ହୁଏ, ଗୋଟିଏ ହେଉଛି ଇଏ ରଥଯାତ୍ରା, ଆଉ ୟା ପରେ ଆରମ୍ଭ ହେବ ଝୁଲଣ ଯାତ୍ରା। ଇଏ ରାସରେ ପ୍ରଭୁ ଆସିଛନ୍ତି ଆଷାଢ଼ ମାସରେ। ଗୋଟିଏ ଲୋକଗୀତ ମନେ ପଡ଼େ, ଆଷାଢ଼ ମାସେ ସଖୀ ମେଘ ଘଡ଼ ଘଡ଼ି, ବାହାରିଲେ ପ୍ରଭୁ ଯିଏ ନନ୍ଦିଘୋଷ ଚଢ଼ି, ନନ୍ଦିଘୋଷ ରଥ ଯିଏ ନନ୍ଦର ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇ ବଳରାମ, ଦେବୀ ରଥେ ଚଢ଼ିନ ସୁଭଦ୍ରା ଗମନ, ସୁଭଦ୍ରା ସହିତ ବିଜେ ଚକ୍ର ସୁଦର୍ଶନ। ଏ ଉତ୍କଳର ପରିଚୟ, ଉତ୍କଳର ସାହିତ୍ୟ, ଉତ୍କଳର ସଂସ୍କୃତି, ଭୂଗୋଳ, ତାର ପରମ୍ପରା, ତାର ସବୁକିଛି ଏ ଜଗନ୍ନାଥଙ୍କୁ ନେଇ ଆଧାରିତ ହୋଇଛି। ଇଏ ଜଗନ୍ନାଥ ହେଉଛନ୍ତି ଉତ୍କଳର ପ୍ରାଣର ପ୍ରତିଷ୍ଠାତା, ଠାକୁର ପରିଚୟ କହିଲେ ଉତ୍କଳର ଶ୍ରୀ ଜଗନ୍ନାଥ, ଭାରତବର୍ଷର ପରିଚୟ କହିଲେ ଶ୍ରୀ ଜଗନ୍ନାଥ, ଯାହାଙ୍କୁ କି ଉତ୍କଳର ସେଇ ସୁନ୍ଦର ଭାବରେ ବର୍ଣ୍ଣନା କରି କବି କେତେ ଯେ ଗାଇଯାଇଛନ୍ତି, କେତେ ଅଶେଷ ନାହିଁ। ଏ ବଡ଼ଦାଣ୍ଡର ସେଇ ଗୋଟିଏ ଯେଉଁ ରଥର ମନେ ପଡ଼େ, ସେ ମଥୁରା ବିଜୟର କଥା, କଳା କଳି ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ ଖସି ପଡ଼ୁଛି କି ଆକାଶ କି ସଙ୍ଗେ ପ୍ରାଣ ଶୋଷିଲେ ନାସ ଗଲା ପୁତନା। ପ୍ରଭୁଙ୍କର ବିଚିତ୍ର ଲୀଳା, କେତେବେଳେ ପ୍ରଭୁ କୋଉ ଲୀଳା କରନ୍ତି, ସେ ମାୟାଧର ରସିକ ନାଗର ହଟହଟିଆ ମୀରାର ସିଏ ନାଗର, ସେ ରାଧିକା ଚିତ୍ତଚର ପ୍ରଭୁ, କେତେବେଳେ ବାଇଗଣ କିଆରୀରେ ସେଇ ମାଲିଆଣୀ କନ୍ୟାର ଗୀତଗୋବିନ୍ଦର ମୂର୍ଚ୍ଛନାର ସେଇ ସଙ୍ଗୀତର ସୁମଧୁର ଲଳିତ ସ୍ୱରରେ ମୁଁ ବିମୋହିତ ହୋଇ ଚାଲିଯାଇଛନ୍ତି, ତ ପୁଣି କେତେବେଳେ ସେ ହଜିଯାଇଛନ୍ତି ବନ୍ଧୁ ମହାନ୍ତିର ଭାବଭକ୍ତିର ଡୋରିରେ, ପୁଣି କେତେବେଳେ ସେ ଦାସିଆ ବାଉରୀ ଠାରୁ ନଡ଼ିଆ ଗ୍ରହଣ କରିଛନ୍ତି, ତ ପୁଣି କେତେବେଳେ ସେ ଭକ୍ତ ବଳରାମ ଦାସଙ୍କର ଭକ୍ତିର ଭାବ ଡୋରିରେ ବାନ୍ଧି ହୋଇ ବାଙ୍କି ମୁହାଣର ସେହି ସମୁଦ୍ର ଠାରେ ପ୍ରଭୁ ନିଜେ ବାନ୍ଧି ହୋଇଯାଇଛନ୍ତି। ଇଏ ବଡ଼ଦାଣ୍ଡରେ ଆସିଛନ୍ତି ଅନେକ ଭକ୍ତ, ଅନେକ ଭକ୍ତଙ୍କର ପଦରେଣୁ ଏହି ବଡ଼ଦାଣ୍ଡରେ ପତିତ ହୋଇଛି। ସାଧୁ ସନ୍ଥ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଛନ୍ତି, ନାନକ ଯାହାର ପ୍ରତୀକ, ଯାହାର ସ୍ମୃତି ସ୍ୱରୂପ
ଏବେ ମଧ୍ୟ ସେ ବାଉଳି ମଠ ଅଛି ବା ଯେଉଁଠି ଦେଡ଼ୁସୁର ଭାଇ ବୋହୂର ପୁଅ ମଧ୍ୟ ଏବେ ମଧ୍ୟ ରହିଛି। ସତରେ କି ଦିବ୍ୟ ଅନୁଭୂତିର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା, ଯାହାଙ୍କର ମହିମାକୁ ଆମେ ବର୍ଣ୍ଣନା କରିପାରା ନାହିଁ। ଅବର୍ଣ୍ଣନୀୟ ତାଙ୍କର ସେ ବର୍ଣ୍ଣନାର ତତ୍ତ୍ୱ, ତାଙ୍କର ସେ ରୂପଲାବଣ୍ୟର ତତ୍ତ୍ୱ, ମାଧୁର୍ଯ୍ୟମୟ ଲୀଳାର ତତ୍ତ୍ୱ, ଜଗନ୍ନାଥଙ୍କର ତତ୍ତ୍ୱ ଏମିତି ଶୁଣିବା। ତେବେ ଆସନ୍ତୁ ନେଇଯିବା ଗୋଟିଏ ଛୋଟିଆ ବିଜ୍ଞାପନ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁହିତା ସାଜିଛନ୍ତି ଜଗତ ଜିତା, ନୂଆ ଉଦ୍ଦୀପନା ସହ ଇତିହାସ ରଚୁଛି ଦକ୍ଷତା ବିକାଶ, ଦକ୍ଷ କରିଛି ସୁଦକ୍ଷା। ମୁଁ ଏଇଟା ଚଲେଇକି ମତେ ବହୁତ ପ୍ରାଉଡ ଫିଲ ହଉଛି, ଗୋଟେ ଝିଅ ପିଲା ଏତେ ବଡ ମେସିନଟାକୁ ଚଲାଉଛି। 2023 ପାଇଁ ITI ଓ ପଲିଟେକ୍ନିକରେ ଅନଲାଇନ ଆବେଦନ ଖୋଲି ଯାଇଛି। ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ skill.samsodisha.gov.in ରେ ଆବେଦନ କରନ୍ତୁ। ଲବଙ୍ଗ ଯାହା ଗମ୍ସ କୋ ରଖେ ଷ୍ଟ୍ରଙ୍ଗ। ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ। ଲୁକ୍ସ ଗୁଡ୍, ୱାଓ, ୟୁ ରିଅଲି କ୍ରାକ୍ ଦ ଟେଷ୍ଟ। ଆଇ ଆମ୍ ଟେଲିଙ୍ଗ ୟୁ, ଡାବର୍ ରେଡ୍ ପେଷ୍ଟ ଇଜ୍ ଦ ବେଷ୍ଟ। ଡାବର୍ ରେଡ୍ ପେଷ୍ଟ ସାଧାରଣ ଟୁଥପେଷ୍ଟ ଠାରୁ ତିନି ଗୁଣା ବେଟର। ୱିଚ୍ ଟୁ ଡାବର୍ ରେଡ୍ ପେଷ୍ଟ, ୱାର୍ଲ୍ଡସ୍ ନମ୍ବର୍ 1 ଆୟୁର୍ବେଦିକ ଟୁଥପେଷ୍ଟ। ହଁ, ରାସ୍ତାରେ ଯାଉଥିବା ସମୟରେ ହୁଏତ କୌଣସି ବୁଲା ପଶୁ ଦୁର୍ଘଟଣାଗ୍ରସ୍ତ କିମ୍ବା ରୋଗାକ୍ରାନ୍ତ ହେବା ଆପଣଙ୍କ ନଜରରେ ପଡ଼ିଥିବ, ହେଲେ ଆପଣ କିଛି କରିପାରୁନଥିବେ। ଏବେ ବୁଲା ଓ ଅସହାୟ ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଆନିମଲ୍ ହେଲ୍ପଲାଇନ୍। ଏଥିପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ପ୍ରାଣୀ ଆମ୍ବୁଲାନ୍ସ ଓ ମୋବାଇଲ୍ ଭେଟନାରୀ ୟୁନିଟ୍ ଜରିଆରେ ସାରା ରାଜ୍ୟରେ ଆନିମାଲ୍ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 1962କୁ କଲ୍ କଲେ ଆନିମାଲ୍ ହେଲ୍ପଲାଇନ୍ ଟିମ୍ ବୁର୍ଲା ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଆପଣ ବି ଏମିତି ପରିସ୍ଥିତିରେ ଆନିମାଲ୍ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ମନେ ରଖନ୍ତୁ, ଟୋଲ୍ ଫ୍ରି ନମ୍ବର 1962। ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ ତିନି ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡକୁ। ରତ୍ନ କେଶବର୍ଦ୍ଧକ ତୈଳ 15 ଦିନରେ ଚନ୍ଦା ମୁଣ୍ଡରେ ବାଳ ଉଠିବ। ଚାନ୍ଦିନୀ ହ୍ୟାଣ୍ଡସମ୍ କ୍ରିମ୍ ଲଗାନ୍ତୁ, 7 ଦିନରେ ଗୋରାପଣ ପାଆନ୍ତୁ। ଅସମ୍ଭବ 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 କଥା ନୁହେଁ। ଆରେ ଚନ୍ଦା ଆଉ ତମ କମ୍ପାନୀ 3 ବର୍ଷରେ ଜମାକାରୀଙ୍କ ଟଙ୍କାକୁ ଦ୍ୱିଗୁଣ କରିଦେବ, ଏଇଟା ସମ୍ଭବ? ମିଥ୍ୟା ପ୍ରତିଶ୍ରୁତି ଦେଉଥିବା କମ୍ପାନୀମାନଙ୍କ ପ୍ରତି ସାବଧାନ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମର ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡକୁ। ମ୍ୟାଲେରିଆ ରୋଗ ନିରାକରଣରେ ଓଡ଼ିଶା ଏବେ ସାରା ବିଶ୍ୱର ଆଦର୍ଶ। ଓଡ଼ିଶାର ଦମନ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ମ୍ୟାଲେରିଆ ରୋଗର ପ୍ରଭାବ 94% ହ୍ରାସ ପାଇଛି, ଯାହା ସାରା ଦେଶରେ ସର୍ବାଧିକ। ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ନିୟମିତ ମଶାରୀ ବ୍ୟବହାର କରନ୍ତୁ। ମଶା ଡିମ୍ବ ଦେଉଥିବା ସ୍ଥାନରୁ ପାଣି କାଟି ନିଗାଡ଼ି ଦିଅନ୍ତୁ। ଘରର ଆଖପାଖରେ ଥିବା ବଣବୁଦା ସଫା କରନ୍ତୁ। ଜ୍ୱର ହେଲେ ରକ୍ତ ପରୀକ୍ଷା କରାଇ ଔଷଧ ପୂର୍ଣ୍ଣ ମାତ୍ରାରେ ଖାଆନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଓପିଜିସିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ଜ୍ଞାନ ଆଉ ମୁଁ ହେଉଛି ବିଜ୍ଞାନ। ଇଏ ହେଉଛି ଡବଲ୍ ରେଡ୍ ପେଷ୍ଟ। ଏଥିରେ ଅଛି 13 ଇଫେକ୍ଟିଭ ଜଡ଼ିବୁଟି। କଣ୍ଟ୍ରୋଲ ଶ୍ରୀମାନ ୟାକୁ ପ୍ରୋ କରିବା ତ ହେଉଛି ମୋର ଡ୍ୟୁଟି। ଏଥିରେ ଅଛି ତୁମର ପୋଦିନା ଆଉ ଲବଙ୍ଗ ଯାହା ଗମ୍ସ କୋ ରଖି ଷ୍ଟ୍ରଙ୍ଗ। ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ। ଲୁକ୍ସ ଗୁଡ୍ ୱାଓ ୟୁ ରିଅଲି କ୍ରାକ୍ ଦ ଟେଷ୍ଟ। ଆଇ ଏମ୍ ଟେଲିଙ୍ଗ ୟୁ ଡବଲ୍ ରେଡ୍ ପେଷ୍ଟ ଇଜ୍ ଦ ବେଷ୍ଟ। ଡବଲ୍ ରେଡ୍ ପେଷ୍ଟ ସାଧାରଣ ଟୁଥ୍ପେଷ୍ଟ ଠାରୁ ତିନି ଗୁଣା ବେଟର। ୱେଷ୍ଟ ଟୁ ଡବଲ୍ ରେଡ୍ ପେଷ୍ଟ ୱାର୍ଲ୍ଡସ୍ ନମ୍ବର 1 ଆୟୁର୍ବେଦିକ ଟୁଥ୍ପେଷ୍ଟ। दीदी नमस्कार। मो बहु को देखिबा को आछंती बसंतु। हां बहु को देखिबे आ त वोटर परिचय पत्र पई आवेदन भी करै देबी। एते तरबर काहे की तार अष्टमंगला जाईनी कोउ तार गोटिए वोट सकासे देश भासी आउचिबा। हां बहु केवल मोर नही आमो देशर प्रति जणकर वोट ही एई देश को आ शासन को मजबूत करी रखे। दीदी नमस्कार। नमस्कार। बेस बुधिया बहुटे तमरे माउसी नियो ए फॉर्म 8 टा पूर्ण कर दियो। प्रतिटि वोट मूल्यवान। गोटिए वोट भी आमो भविष्यत बदलै दे पारे। मुख्य निर्वाचन अधिकारी ओडिसांक द्वारा जनहित रे प्रसारित। बढ़िया लागुछि। राइस ब्रेन ऑयल तैयारी बैड कोलेस्ट्रॉल को दूर करिबा गुड कोलेस्ट्रॉल तैयारी करिबा। मामा हातरे स्वाद आउ मामा को चॉइस। मामास चॉइस राइस ब्रेन ऑयल परिवार को जोड़ी रखे परिवार को सुस्त रखे। मोतिया बिंदुरो संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आड़ को। ହଁ, ରାସ୍ତାରେ ଯାଉଥିବା ସମୟରେ ହୁଏତ କୌଣସି ବୁଲା ପଶୁ ଦୁର୍ଘଟଣାଗ୍ରସ୍ତ କିମ୍ବା ରୋଗାକ୍ରାନ୍ତ ହେବା ଆପଣଙ୍କ ନଜରରେ ପଡ଼ିଥିବ, ହେଲେ ଆପଣ କିଛି କରିପାରୁନଥିବେ। ଏବେ ବୁଲା ଓ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଆନିମଲ୍ ହେଲ୍ପଲାଇନ୍। ଏଥିପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ପ୍ରାଣୀ ଆମ୍ବୁଲାନ୍ସ ଓ ମୋବାଇଲ୍ ଭେଟେନାରୀ ୟୁନିଟ୍ ଜରିଆରେ ସାରା ରାଜ୍ୟରେ ଆନିମାଲ୍ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 1962 କଲ୍ କଲେ ଆନିମାଲ୍ ହେଲ୍ପଲାଇନ୍ ଟିମ୍ ବୁର୍ଲା ପଶୁପକ୍ଷୀଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଆପଣ ବି ଏମିତି ପରିସ୍ଥିତିରେ ଆନିମାଲ୍ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ମନେ ରଖନ୍ତୁ ଟୋଲ୍ ଫ୍ରି ନମ୍ବର 1962। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଆଜି ପୁରୋଧା ସାଜିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସବୁ ବର୍ଗର ଲୋକେ ସମାନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସବୁ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅଛି। 17 ରାଜ୍ୟରେ ଅନୁବନ୍ଧିତ 700 ଘରୋଇ ଚିକିତ୍ସାଳୟରେ ଉନ୍ନତ ମାନର ଚିକିତ୍ସା ପାଇଁ ରାଜ୍ୟର 96.5 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଡଧାରୀ ପରିବାରର ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ ଅଧିକ 5 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ସୁବିଧା ଅଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ମୋତିଆ ବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ ଗୋଟେ ପାଦ ଆଲୋକ ଆଡ଼କୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ହରିବୋଲ ହୁଳହୁଳର ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ। ଅଗଣିତ ଭକ୍ତଙ୍କର ସମାହାର। ମହାପ୍ରଭୁ ବିଜେ କରିଛନ୍ତି ବଡ଼ଦାଣ୍ଡରେ ପତିତ ପାବନ ଯାତ୍ରା। ଏ ଯାତ୍ରାର ନାମ ପତିତ ପାବନ। ଶ୍ରୀକ୍ଷେତ୍ରରେ ଏଇ ତ ହେଉଛି ଗୋଟେ ମହାନତା। ଇଏ ସ୍ୱତନ୍ତ୍ର ପରିଚୟ ତାଙ୍କର। ଏଠି ପ୍ରଭୁ ନିଜେ ପୁରୁଷୋତ୍ତମ ଏବଂ କ୍ଷେତ୍ର ମଧ୍ୟ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନ ଯାତ୍ରାକୁ ଅନୁଭବ କରିବା ପାଇଁ ଦର୍ଶନ କରିବା ପାଇଁ ସ୍ୱୟଂ ଓଡ଼ିଶାର ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସହିତ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ବିଭିନ୍ନ ମନ୍ତ୍ରୀ ମହୋଦୟମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। କିନ୍ତୁ ସେମାନଙ୍କର ପରିଚୟ ଏଠି ମନ୍ତ୍ରୀ ନୁହେଁ, କେବଳ ଭାବ ନେଇକି ଆସିଛନ୍ତି ଭଗବାନଙ୍କ ସହିତ ଦର୍ଶନ କରିବା ପାଇଁ। କାରଣ ଏଠି ମନ୍ତ୍ରୀ ନାହାନ୍ତି, ରାଜା ନାହାନ୍ତି, ପ୍ରଜା ନାହାନ୍ତି, ଭକ୍ତ ନାହାନ୍ତି, ଜାତି ବର୍ଣ୍ଣ ଧର୍ମ ସର୍ବିଶେଷରେ ଗୋଟିଏ ମାତ୍ର ପରିଚୟ, ସେ ହେଉଛନ୍ତି ତାଙ୍କ ପାଖରେ ଭକ୍ତ। ଭଗବାନଙ୍କ ସହିତ ମିଳନର ଯାତ୍ରା।
ଶ୍ରଦ୍ଧା ବିଶ୍ୱାସର ରଥ ଗଢ଼ି ଚାଲିବା ପରେ ଶ୍ରୁତି ଆଉ ସ୍ମୃତିର ଯେଉଁ ଦୁଇ ଗୋଟି ଶୁଆ ଅଛନ୍ତି କେଉଁଠି ନା ପଦ୍ମଧ୍ୱଜ ରଥରେ, ମା ଜଗଜ୍ଜନନୀ ସୁଭଦ୍ରାଙ୍କ ରଥ ଯାହାର ନାମ ହେଉଛି ପଦ୍ମଧ୍ୱଜ। ରଥ ପ୍ରତିଷ୍ଠା କରାଯାଇଥିବା ବେଳେ ଏଇ ରଥରେ ଯେଉଁ ସୁନା ଯେଉଁ କଳସୀ ଲାଗିଛି ସେ କଳସୀ ପାଖରେ ଆଜି ରଥ ପ୍ରତିଷ୍ଠାରେ ସ୍ୱୟଂ ଭୁବନେଶ୍ୱରୀଙ୍କୁ ପ୍ରତିଷ୍ଠା କରାଯାଇ ସେଇଠାରେ ତାଙ୍କୁ ଆରୋପିତ କରାଯାଇଛନ୍ତି। ଏ ମା ଭଗବାନ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ଏହି ବିଶ୍ୱାସର ଯେଉଁ ରଥ ପରେ ଇଏ ଯେଉଁ ହେଉଛି ସ୍ମୃତି ସ୍ମୃତି, କାରଣ ବିଶ୍ୱାସ ପରେ ଆମେ ନିଜେ ଭଗବାନଙ୍କୁ ଜାଣିବା ପାଇଁ ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରି ତାଙ୍କର ଭାବଭକ୍ତିକୁ ଆମେ ଅନୁଭବ କରି ଭାବରେ ଆମେ ପୁଣି ରଞ୍ଜିତ ହେବା। ଏ ପ୍ରଭୁଙ୍କର ଯାତ୍ରାରେ ଲୀଳାରେ ଆମେ ସମସ୍ତେ ଏକୀଭୂତ ହୋଇଯିବା। ପ୍ରଭୁ ମଧ୍ୟ କହିଛନ୍ତି ଯେ ସର୍ବଧର୍ମନ୍ ପରିତେଜ ମାମ୍ ଏକମ୍ ଶରଣମ୍ ବ୍ରଜ ଅହମ୍ ତ ସର୍ବ ପାପେଭ୍ୟ ମୋକ୍ଷିଷ୍ୟାମି ମା ଶୁଚି। ସବୁ ଧର୍ମକୁ ତ ପରିତ୍ୟାଗ କର, ସବୁ ଜାତିକୁ ତ ପରିତ୍ୟାଗ କର, ସବୁ ଅହଙ୍କାରକୁ ପରିତ୍ୟାଗ କର। ସେଇଥିପାଇଁ ଏ ଯେଉଁ ପଦ୍ମଧ୍ୱଜ ରଥ ତା'ର ଆଉ ଗୋଟିଏ ନାମ ହେଉଛି ଦର୍ପଦଳନ। ଦର୍ପ ଅର୍ଥ ସମସ୍ତ ଆସୁରିକ ଭାବନାକୁ ମଣିଷ ଭିତରେ ଥିବା ଅହଙ୍କାରକୁ ତୁ ଦଳନ କରିଦେ, ତା'ର ମୋର ଏ ଦର୍ପିତ ଯେଉଁ ପଦର ଯେଉଁ ଗୁଣ୍ଡନରେ ତା'ର ଆବାଜରେ ତା'ର ଘୋଷରେ ତା'ର ନାଦରେ ତୋର ସବୁ ଭିତରେ ଥିବା ଅହଙ୍କାରକୁ ତୁ ଦଳନ କରିଦେବୁ, ତାହେଲେ ତୁ ମୋ ଭିତରେ ଆସି ପହଞ୍ଚି ପାରିବୁ, ଆଉ ମୁଁ ହେଉଛି ସେ ଇଚ୍ଛାମୟ ଶକ୍ତି ସ୍ୱରୂପିଣୀ ସୁଭଦ୍ରା। ସେଥିପାଇଁ ନିଜେ ପ୍ରଭୁ କହୁଛନ୍ତି ସର୍ବଧର୍ମାନ୍ ପରିତ୍ୟଜ। ଶ୍ରୀ ରାମ ଅବତାରରେ ମଧ୍ୟ କହିଛନ୍ତି ଶ୍ରୀ ରାମଚନ୍ଦ୍ର ସକୃଦେବ ପ୍ରପନ୍ନାୟ ତବା ସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟଂ ଦଦାମ୍ୟ ତତ୍ ବ୍ରତମ ମମ। ମୁଁ ମଧ୍ୟ କହିଛି ଯିଏ ସବୁକିଛି ପରିତ୍ୟାଗ କରି ମୋ ପାଖରେ ଶରଣାପନ୍ନ ହୋଇଯାଏ ମୁଁ ତାକୁ ରକ୍ଷା କରିଥାଏ। ସବୁ ବନ୍ଧନ ଛିଣ୍ଡାଇ ଦେଇ ସବୁ ବନ୍ଧନ ଛିଣ୍ଡାଇ ଦେଇ କ୍ଷେତ୍ରରେ ଭକ୍ତର ଗୋଟିଏ ମା ଗୁଣୀ। ଟିକିଏ ପୂର୍ବରୁ ଦେଖିଥିଲେ ମୌଡ଼ମଣି ରାଜା ଗଜପତି ଯିଏ ନିଜେ ଆସିଥିଲେ ସୁନା ମାର୍ଜନୀରେ ମାର୍ଜନା କରିଥିଲେ, ସେ ରାଜା ନଥିଲେ, ସିଏ ଥିଲେ ପରମ ଭକ୍ତ ସେବକ। ସେଇ ସେବକର ଭାବନାରେ ଏଠି ଭକ୍ତ ଆସିଥାଏ, ପ୍ରଭୁ ମୋର କୋଟି ଐଶ୍ୱର୍ଯ୍ୟ ଦରକାର ନାହିଁ, ମୋର ଧନ ମାଗେ ନାହିଁ, ଜନ ମାଗେ ନାହିଁ, ମୁଁ କେବଳ ମାଗୁଛି ପ୍ରଭୁ ତୁମରି ସାନ୍ନିଧ୍ୟ। ଇଏ କି ଦିବ୍ୟ ଚେତନା! ଭକ୍ତ ଚାହେଁ ଏଠି ମୋକ୍ଷ ହେବାକୁ ଚାହେଁ ନା, ଜଗନ୍ନାଥ ହେଉଛନ୍ତି ମୋକ୍ଷର ଦେବତା, ଦର୍ଶନାତ୍ ମୁକ୍ତି ସାକ୍ଷାତ। ଏଇ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସାକ୍ଷାତ ମୁକ୍ତି ମିଳିଯାଏ। ଆଉ ମୁକ୍ତି ମିଳେ କେଉଁଠାରେ? ଏ କ୍ଷେତ୍ରରେ ମୁକ୍ତି ମିଳେ ପ୍ରଭୁଙ୍କର କୈବଲ୍ୟ ଟିକେ ପ୍ରାପ୍ତ ହେବା ପରେ। ସେଇଥିପାଇଁ ତ ଭକ୍ତ ଦୌଡ଼ି ଆସେ ଆନନ୍ଦ ବଜାରରେ ଏଇ ଗୋଟିଏ କ୍ଷେତ୍ର, ଯେଉଁଠିକି ଭକ୍ତ ମାଗି ମାଗି ବୁଲି ବୁଲି ହାତ ପତାଇ ପ୍ରଭୁଙ୍କର ପ୍ରସାଦ ଖାଇବାକୁ ଭଲ ପାଏ ଏବଂ ପ୍ରସାଦଟିଏ ଖାଇସାରିବା ପରେ ମୁଣ୍ଡରେ ବୁଳି ଦିଏ। କାରଣ ତୋରି ପ୍ରଭୁ ପ୍ରସାଦ ମୁଁ ତୁଣ୍ଡରେ ପାଇ ମୁଣ୍ଡରେ ବୋଳିଦେଲେ କୋଟି ଜନ୍ମର ପାପ ମୋର ପ୍ରକ୍ଷାଳନ ହୋଇଯିବ, ମୁଁ ଜନ୍ମ ଜନ୍ମାନ୍ତର ମୋର କଳିକଳ୍ମୁଷ ଏଇଠାରେ ମୋର ସବୁକିଛି ପ୍ରଶମିତ ହୋଇଯିବ ପ୍ରଭୁ ତୁମରି ସାନ୍ନିଧ୍ୟ ପାଇ। ଏ ଭାରତ ଜଗତେ ସଲିଳେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ, ନାହିଁ ଜାତି ଭେଦ ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀବାଣୀ ଗାଏ ଯାର ବେଦ। ଏ ଗୋପବନ୍ଧୁଙ୍କର ବାଣୀ ଏଠି ସାମ୍ୟ ମୈତ୍ରୀର ବାଣୀରେ ପ୍ରକାଶ କରାଯାଉଛି। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରାଧିପତି ମଧ୍ୟ ପୁରୁଷୋତ୍ତମ। ଏ ପତିତ ପାବନ ଯାତ୍ରା, ପ୍ରଭୁ ହେଉଛନ୍ତି ନିଜେ ପତିତ ପାବନ ଯାତ୍ରା, ହେଉଛି ପତିତ ପାବନ ଯାତ୍ରା, ଆଉ ତାଙ୍କର ସବୁ ନୀଳଚକ୍ରରେ ଉଡ଼ୁଥିବା ସେଇ ପତାକା ତା ମଧ୍ୟ ହେଉଛି ପତିତ ପାବନ। ଯେଉଁ ପତିତ ପାବନ ଯାତ୍ରାରେ ମହାପ୍ରଭୁ ନିଜେ ଆହ୍ୱାନ ଦେଉଛନ୍ତି ଯେ ତାଙ୍କୁ କିଏ ସେ ବା ପ୍ରଭୁ କିଏ ଇଚ୍ଛା ନକଲେ ତାଙ୍କୁ କିଏ ଆଣିବ? ଇଚ୍ଛାମୟ ଠାକୁର ମାୟାର ସିଏ ଠାକୁର, ମାୟାଧାରୀ ସିଏ ନରମାୟା ନାରାୟଣଙ୍କୁ ଅଗଚର, ଇଏ ସମଗ୍ର ନାରାୟଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନଚଉଥିବା ନରହରି ସିଏ ହେଉଛନ୍ତି, ତାଙ୍କୁ ବା କିଏ ନଚେଇ ପାରିବ? ବିଶ୍ୱବନ୍ଧୁ ଜଗନ୍ନାଥ ଚଲାଇତେ ପାରେ
ଆପଣା ଇଚ୍ଛାଏ ଜହି କରତେ ବିହାରେ ନିଜେ ପ୍ରଭୁ ଇଚ୍ଛା କରିଛନ୍ତି ସ୍କନ୍ଦ ପୁରାଣରେ କହିଛନ୍ତି ଇଏ ହେଉଛି ମୋର ଗୋଟିଏ ଯାତ୍ରା ଶ୍ରେଷ୍ଠ ଯାତ୍ରା ଯେଉଁଥିରେ ମୁଁ ପତିତ ପାବନ ପାଇଁକି ମୁଁ ଧାର ପାଇଁ ମୁଁ ମାତୃଭୂମିର ମୋହ ମମତା ପାଇଁ ମୁଁ ଯାତ୍ରା କରିବି କେଉଁଠିକି ନା ଗୁଣ୍ଡିଚା ମଣ୍ଡପକୁ ଆଡ଼ପ ମଣ୍ଡପକୁ ଯାହା ଦିନେ ମୋର ଥିଲା ଜନ୍ମବେଦୀ ମୋର ସେଇଟା ଥିଲା ମହାବେଦୀ ରାଜା ଇନ୍ଦ୍ରଦୀର୍ଣ୍ଣ ଅଶ୍ୱମେଧ ଯଜ୍ଞ କରିଥିଲେ ଯୋଗ ଯଜ୍ଞର ଫଳସ୍ୱରୂପ ସେଇ ନୃସିଂହ କ୍ଷେତ୍ରରେ ମୁଁ ବିରାଜମାନ କରିଥିଲି ଏବଂ ସେଇଠାରେ ମୋର ଦାରୁମୂର୍ତ୍ତି ନିର୍ମାଣ କରାଯାଇଥିଲା ମୁଁ ଦାରୁ ବ୍ରହ୍ମ ସ୍ୱରୂପ ମୁଁ ସେଇ ବ୍ରହ୍ମମୟ ଠାକୁର ଶବ୍ଦ ବ୍ରହ୍ମ ମୁଁ ଅନ୍ନ ବ୍ରହ୍ମ ମୁଁ କଳ୍ପ ବ୍ରହ୍ମ ମୁଁ ଯୁଗ ଯୁଗାନ୍ତରକାରୀ ସେଇ ବ୍ରହ୍ମମୟ ଠାକୁର ମୁଁ ପ୍ରଭୁ ସେଇ ଯାତ୍ରା କରୁଛନ୍ତି ପତିତ ପାବନ ଯାତ୍ରାରେ ଆଡ଼ପ ମଣ୍ଡପକୁ ଯାତ୍ରା ମହାବେଦୀ ଯାତ୍ରା ଜନ୍ମବେଦୀ ଯାତ୍ରା ମହାବେଦୀ ମହୋତ୍ସବ ମଧ୍ୟ କୁହାଯାଇଥାଏ ଯେଉଁ ନବଦିନାତ୍ମକ ଯାତ୍ରାରେ ନବରସକୁ ଭକ୍ତମାନଙ୍କୁ ପ୍ରଦାନ କରିବେ ଏ ନବରସ ଭିତରେ ମହାପ୍ରଭୁଙ୍କ ରସକୁ ଆସ୍ୱାଦନ କରିବା ତେବେ ନେଇଯିବା ଆସନ୍ତୁ ଗୋଟିଏ ଛୋଟିଆ ବିଜ୍ଞାପନ ବିରତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ২০২২-২৩ में बढ़कर $776 बिलियन हो गया है। मु हेउची ज्ञान आ मु हेउची विज्ञान ये हेउची डबल रेड पेस्ट एथिरे अछि 13टी इफेक्टिव जोरी पुटी कंट्रोल श्रीमान याको प्रो करिबा तो हेउची मोर ड्यूटी एथिरे अछि तोमर पोदिना औ लवंग जहां गम्स को रखे स्ट्रांग एबे एटा तो साइंस ही कहिबो कि राइट अछि ना रॉन्ग लुक्स गुड Wow, you really cracked the test. I'm telling you, Dabur Red Paste is the best. Dabur Red Paste, sadharana toothpaste tharu tini guna better. Switch to Dabur Red Paste, world's number one Ayurvedic toothpaste. Motia Binduro sampurna chikitsa pai aji hi jogajog karantu. Bhumika Eye Hospital. Gote pada aloko aduku. SBI आनिछे ग्रीन कार लोन माध्यमरे एक सुस्थ सुंदर भविष्यतर संभावना एबे आपणक इलेक्ट्रिक कार पई SBI रो दीर्घकालीन ऋण स्वल्प मासिक किस्ती रे मात्र एक ग्लास मांडिया रे भरी रही थाए 3 ग्लास दुग्धर शक्ति एई भली ग्लूटेन मुक्त मिलेट को निज खाद्य रे शामिल कले आधुनिक जीवनशैली रोग डायबिटीज ବ୍ଲଡ୍ କୋଲେଷ୍ଟ୍ରୋଲ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ ଆସନ୍ତୁ ମିଲେଟ୍ସକୁ ଆପଣାଇବା ସୁସ୍ଥ ଜୀବନ ଜୀଇଁବା ଶ୍ରୀମତୀ ଜଳଖିଆ ଟାଣ ଅଫିସ ଟାଇମ୍ ହେଲାଣି ବଢ଼ିଆ ଡ ବାପା ବାପା ତମେ କହିଥିଲ ନା କଲେଜ କଲେ ମତେ ସ୍କୁଟି ଦବ ମୁଁ ତ କଲେଜ କଲିଣି ଆରେ ବାବା ମୁଁ ହଁ କରିଛି ମନା ତ କରିନି ନା ମନା ତ କରୁନ କିଣିକି ବି ଦଉନ ମୋ ସାଙ୍ଗମାନେ ସମସ୍ତେ ସ୍କୁଟି ଧରି ଆସୁଛନ୍ତି ଆଉ ମୁଁ ହଉ 15 ଦିନ ଅପେକ୍ଷା କର ତୋ ସ୍କୁଟି ତତେ ନିଶ୍ଚୟ ମିଳିଯିବ 15 ଦିନ କାହିଁକି ଆଜି କାହିଁକି ନୁହଁ ମାମା ତ ଠିକ କହୁଛି ଆରେ ମା ସ୍କୁଟିରେ ନମ୍ବର ପ୍ଲେଟ୍ ଲାଗିବ ଆରଟିଓର ରେଜିଷ୍ଟ୍ରେସନ ହବ ଗାଡି ଟିପ୍ଟପ୍ ହେଇ ସୋରୁମ୍ରୁ ବାହାରିବାକୁ ସେତିକି ସମୟ ଲାଗିବ ବାପା ମୁଁ ପେଟ୍ରୋଲ ସ୍କୁଟି କଥା କହୁନି ଇ ସ୍କୁଟି କଥା କହୁଛି ଆରେ ବା ବଢିଆ ତ ଆଜି ଯାଇ କିଣିକି ଆଣିବା ଇଲେକ୍ଟ୍ରିକ୍ ସ୍କୁଟି ନା ରେଜିଷ୍ଟ୍ରେସନ ଫିସ୍ ନା ରୋଡ୍ ଟ୍ୟାକ୍ସର ଝିଞ୍ଚଟ ଘଣ୍ଟା ପ୍ରତି 40 କିଲୋମିଟର କମ୍ ବେଗରେ ଯାଉଥିବା ବୈଦ୍ୟୁତିକ ଯାନବାହନ ଉପରେ ଲାଇସେନ୍ସର ଆବଶ୍ୟକତା ନାହିଁ ଡ୍ରାଇଭ୍ ଇଲେକ୍ଟ୍ରିକ୍ ଆଣ୍ଡ କିପ୍ ଦ ୱାର୍ଲ୍ଡ ହେଲ୍ଦି ଶିଶୁ ମୃତ୍ୟୁ ହାର ସର୍ବାଧିକ ପଏଣ୍ଟ ହ୍ରାସ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଶିଶୁ ମୃତ୍ୟୁ ରୋକିବାକୁ ହେଲେ ଗର୍ଭାବସ୍ଥାରେ ମାଆର ଉପଯୁକ୍ତ ଖାଦ୍ୟ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନାରେ ପ୍ରସବ ଗୁରୁତ୍ୱପୂର୍ଣ୍ଣ ଶିଶୁକୁ ଜନ୍ମ ପରେ ପରେ କଷ କ୍ଷୀର ଖୁଆଇବା 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଓ 6 ମାସ ପରେ ପରିପୂରକ ଖାଦ୍ୟ ଆରମ୍ଭ କରିବା ଜରୁରୀ ନିୟମିତ ଓ ଉପଯୁକ୍ତ ସମୟରେ ଟିକାକରଣ ଶିଶୁକୁ ମାରାତ୍ମକ ସଂକ୍ରାମକ ରୋଗରୁ ରକ୍ଷା କରେ ବର୍ଷକୁ 2 ଥର କୃମିନାଶକ ଔଷଧ ଦେବା ମଧ୍ୟ ଜରୁରୀ ସୁସ୍ଥ ଓଡ଼ିଶା ସୁଖୀ ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ ଗୋଟେ ପାଦ ଆଲୋକ ଆଡ଼କୁ
ସାଥେ ହୁଳହୁଳି ପଡ଼ି ଗଗନ ପବନ କମ୍ପିଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ଚାଲିଲା ଦେଖିଲୁ ଛେରା ପହରା ଭୋଇ ସେବକ ଯେ ଖୋଲିଲେ ଚାରା ରୂପକାର ଆଣି ରଥ ଦୌଡ଼ି ସାରଥି ଘୋଡ଼ାକୁ ବାନ୍ଧିଲେ ଭିଡ଼ି ତାପରେ ରଥରେ ଚାରଟି ଲେଖାଏ ଦୌଡ଼ି ଯେ ବନ୍ଧା ହୋଇଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ଚାଲିଲା ଚାଲିଲା ରେ ରଥ ସାଧାରଣ ଟୁଥପେଷ୍ଟ ଠାରୁ ତିନି ଗୁଣ ବେଟର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମାମାସ୍ ଚଏସ୍ ରାଇସ୍ ବ୍ରାନ୍ ଅଏଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡ଼କୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଓପିଜିସିର ହାର୍ଦ୍ଦିକ ଅଭିନନ୍ଦନ। ଭାଉଜ, ଆରେ ଲୁଚାଉଛୁ କାହିଁକି? ଆମେ ସବୁ ଜାଣିସାରିଲୁଣି ମ। ଆଚ୍ଛା ଭାଉଜ, ତମେ ଅଙ୍ଗନବାଡ଼ିକୁ ଯାଇକି ପ୍ରେଗନେନ୍ସି ରେଜିଷ୍ଟ୍ରେସନ କରିଛ ତ? ରେଜିଷ୍ଟ୍ରେସନ ମୁଁ ଜାଣିଥିଲି ବା ତମେ କରିନଥିବ। ହଉ ଚାଲ ରେଜିଷ୍ଟ୍ରେସନ କରିକି ଆସିବା। ମମତା ଯୋଜନାର 5,000 ଟଙ୍କା ପ୍ରାପ୍ୟ ରାଶି 2 କିସ୍ତିରେ ପାଇବା ପାଇଁ ଗର୍ଭଧାରଣର 3-4 ମାସ ମଧ୍ୟରେ ଗର୍ଭବତୀ ମହିଳାମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଇ ସମସ୍ତ ସରକାରୀ ସୁବିଧା ପାଆନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଆଜି ପୁରୋଧ ସାଜିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସବୁ ବର୍ଗର ଲୋକେ ସମାନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସବୁ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅଛି। 17 ଅନୁବନ୍ଧିତ 700 ଘରୋଇ ଚିକିତ୍ସାଳୟରେ ଉନ୍ନତ ମାନର ଚିକିତ୍ସା ପାଇଁ ରାଜ୍ୟର 96.5 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଡଧାରୀ ପରିବାରର ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ ଅଧିକ 5 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ସୁବିଧା ଅଛି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ, ଗୋଟେ ପାଦ ଆଲୋକ ଆଡ଼କୁ। ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତହାର ବିଲମ୍ବି ହେ ମଙ୍କୁଟମ୍ ରତ୍ନଜ୍ୱଳତ୍ କୁଣ୍ଡଳମ୍ ବର୍ଷା ମେଘ ସମାନ ନୀଳ ବପୁସଂ ଗ୍ରବୟ ହରା ନିତ୍ୱଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା, ହେ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯ୍ୟାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି
ସୁନ୍ଦର ଭାବରେ ରଥ ଗମନ କରୁଛନ୍ତି ମା ସୁଭଦ୍ରାଙ୍କର ରଥ, ଦେବୀ ଦଳନୀ ରଥ ବା ଦର୍ପ ଦଳନୀ ରଥ ବା ପଦ୍ମଧ୍ୱଜ ରଥ ଆଜି ବଡ଼ଦଣ୍ଡରେ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲୁଛନ୍ତି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କ ରଥର ଚକର ସଂଖ୍ୟା 16 ଏବଂ ବଳଭଦ୍ରଙ୍କର ଚକର ରଥ ଚକର ସଂଖ୍ୟା ହେଉଛି 14 ଏବଂ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥର ଚକର ସଂଖ୍ୟା ହେଉଛି 12। ତେବେ ସଂଖ୍ୟା ଦୁଇଟା ବଢ଼େଇ ଦେଇଥିଲେ କିମ୍ବା ଦୁଇଟା କମେଇ ଦେଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏଭଳି କଥା ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କ'ଣ ପାଇଁ ନିର୍ଦ୍ଦିଷ୍ଟ କରିଦେଲେ? 16 ଚକ ଯୁକ୍ତ 14 ଚକ ଯୁକ୍ତ 12 ଚକ, ଏ 16 ଯୁକ୍ତ 14 ଯୁକ୍ତ 12 ସମାନେ 42 ଚକ। ଏବେ ଗଡ଼ିକିରି ଯିବ 42 ଆଉ ଗଡ଼ିକିରି ଆସିବ 42, ମୋଟ ଚକ ହେବ 84। ଇଏ ହେଉଛି ଜୀବନର କଥା। ଏ ଶରୀରଟି ହେଉଛି ମହାପୁରୁଷ ସୁନ୍ଦର ଭାବରେ ଭକ୍ତ ଚରଣ ଦାସ କଲମ କରିଛନ୍ତି। ଚର୍ମ ବେଡ଼ିଛି ସିନା ଚଉରାସି କି ଚିତ ତୁ ଦିଅ ନୀଳ ଗିରିବାସି କି ରେ ଗିରିବାସି କି। ଏ 16 ଯୁକ୍ତ 14 ଯୁକ୍ତ 12 ସମାନ 42 ଚକ, ଗଡ଼ିକିରି ଯିବ 42, ଗଡ଼ିକିରି ଆସିବ ପ୍ରତ୍ୟାବର୍ତ୍ତନରେ ଯେଉଁ ରଥଯାତ୍ରା ହେବ ବାହୁଡ଼ା ରଥଯାତ୍ରା ତାହା ମଧ୍ୟ 42 ଚକ। ଏ 84 ଚକ ହେଉଛି ମଣିଷ ଜୀବନର ଚକ। ଗୋଟିଏ ସବୁଠୁ ଡେଙ୍ଗା ଲୋକ ହେଉ କି ମୋଟା ଲୋକ ହେଉ କିମ୍ବା ପତଳା ଲୋକ ହେଉ କି ଗେଡ଼ା ଲୋକ ହେଉ, ଯଦି ସିଏ ତା ଆଙ୍ଗୁଳିରେ ନିଜକୁ ନିଜେ ବାପିବ ବା ତା'ର ପାଦଠୁ ମସ୍ତକର ଶୀର୍ଷ ପର୍ଯ୍ୟନ୍ତ, ଇଏ ହେବ 84 ଆଙ୍ଗୁଳୁ ଦିବ୍ୟାତ୍ମନ। ଏ ଯେଉଁ 84 ଆଙ୍ଗୁଳୁ ହେଉଛି, ଇଏ ହେଉଛି ଆମର ଶରୀରର କଥା। ଏ ଦେହ ମୋର ବଡ଼ଦାଣ୍ଡ ଶ୍ରଦ୍ଧା ବାଲି, କେତେ ଦୁଃଖ ଏ ଜୀବନେ ଗଲାଣି ଚାଲି, ବାବା ବୁଦ୍ଧନାଥ ଦାସ କୁହନ୍ତି। ଏ ଦେହ ହେଉଛି ଗୋଟେ ବଡ଼ଦାଣ୍ଡ, ଏ ଶରୀର ହେଉଛି ରଥ, ଯାହାକୁ କଠୋପନିଷଦରେ କୁହାଯାଇଛି ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏ ଶରୀର ହେଉଛି ଗୋଟେ ରଥ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ତ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ଏଇ ଯେଉଁ ଆନନ୍ଦର ଯାତ୍ରା, ଏଇ ଯେଉଁ ଭକ୍ତ ଭଗବାନଙ୍କର ମିଳନର ଯାତ୍ରା, ଇଏ ହେଉଛି ମଣିଷ ଜୀବନର ଯାତ୍ରା। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ଏ ଦେହ ହେଉଛି ଗୋଟିଏ ରଥ, ଆତ୍ମା ହେଉଛନ୍ତି ଏଥିରେ ରଥି। ଯେମିତି ଶ୍ରୀମନ୍ଦିର ଏହା ଏକ ସୁନ୍ଦର ଦେହ, ଏ ବଡ଼ ଦେଉଳ ହେଉଛି ଗୋଟିଏ ଦେଉଳ, ଚଲତା ପ୍ରିତା କରୁଥିବା ଶରୀର ହେଉଛି ଗୋଟିଏ ଦେଉଳ, ସେ ବି ଗୋଟିଏ ଦେଉଳ। ଏବେ ସୁନ୍ଦର ଭାବରେ ମା' ସୁଭଦ୍ରାଙ୍କର ଏଇ ଯେଉଁ ପଦ୍ମଧ୍ୱଜ ରଥ ଘର ଘର ନାଦ କରି ବଡ଼ଦାଣ୍ଡରେ ଆଗକୁ ଆଗକୁ ଚାଲିଛନ୍ତି। ଘନ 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 ସ୍ୟନ୍ଦନବର ଧୀର ଧୀର ଗମନ କରତ, ଟନ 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 କରତ ଘୁଙ୍ଗୁର ଘଣ୍ଟି ଘଣ୍ଟ ଟଙ୍କା ରତ, କଟ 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 ଉତ୍କଟ ପ୍ରକଟ ଚକ୍ର ବକ୍ର ଚଳତ ମହି ଫୁଟତ, ଘୁଂ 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 ଘନ ଗର ଗମ୍ଭୀର ଧ୍ୱନି ଛୁଟତ, ତକଟ ତକଟ ତତ ଥଇକଟ ଥଇକଟ ଉକୁଟତ ନଟ ବର, ଧିମିକି ଧିମିକି ଧିମି ଧିଙ୍ଗିନି ଧିଙ୍ଗିନି ମର୍ଦ୍ଦଳ ଧ୍ୱନି କର, ଝନତ ଝନତ ଝନ ଝଙ୍କୃତ ଝଙ୍କୃତ ତାଳ ସୁମନହର, ରିଗମ ରିଗମ ପଦ ଧନି ପଦ ବୋଲି କେ ତମ୍ବୁର। ସୁନ୍ଦର ଭାବରେ କବି ବ୍ରଜନାଥ ବଡ଼ ଜେନା କୁହନ୍ତି, ଆହା ଘନ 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 ସନ୍ଦନବର ଧୀର ଧୀର ଗମନ କରତ, ଘର ଘର ଘୋର ଗର୍ଜନ କରି ସୁନ୍ଦର ଭାବରେ ଘଣ୍ଟ ଗୋସ୍ୱାଙ୍କର ଘଣ୍ଟ ନାଦରେ ହରିବୋଲି ଓ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ଆଜି କମ୍ପି ଉଠିଛି ଜଳେ ସ୍ଥଳେ ଚାନ୍ତରିକ୍ଷେ ସମସ୍ତଙ୍କ ଭିତରେ ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭକ୍ତମାନେ ହାତ ଟିକି ଦୁଇ ଭାଉ ଟିକି ଉର୍ଦ୍ଧକୁ ହାତ ଟିକି ସମର୍ପଣ ମୁଦ୍ରାରେ ମହାପ୍ରଭୁଙ୍କୁ ତାଙ୍କର ବଧେଇ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି, ଭାବ ନିବେଦନ କରୁଛନ୍ତି, ହେ ମହାପ୍ରଭୁ ଆମେ ଓ ଆପଣଙ୍କୁ କ'ଣ ଦେଇପାରିବୁ, ହେ ପରମ ପୂଜ୍ୟ କୁହ ଥରେ ପୂଜିବୁ କେଉଁ ଉପଚାରେ, ଆମେ ଆପଣଙ୍କୁ ଆଜି କି ଉପଚାର ପୂଜା କରିବୁ। ପ୍ରଭୁ ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ, ଆଉ ମନ୍ତ୍ର ନାହିଁ ପାସେ, ଭୋଗ ନାହିଁ ପାସେ, ମନ୍ତ୍ର ନ ଆସେ, କେଜିବୁ ତୋଷିବୁ କେବଳ ନମସ୍କାରେ, ହେ ପରମ ପୂଜ୍ୟ କୁହ ଥରେ। ତେଣୁ ଆଜି ଭକ୍ତମାନେ ଭଗବାନଙ୍କ ପାଖରେ ତାଙ୍କର ଭାବ ନିବେଦନ କରୁଛନ୍ତି। ଏପଟେ ଦର୍ପ ଦଳନ ରଥ ବା ମାଆଙ୍କର ଯେଉଁ ଦିବ୍ୟ
ପଦ୍ମଧ୍ୱଜ ରଥ ଘୋଟକ ଲାଗି ହେଇ ସାରିଛନ୍ତି। ରଥ ଘର ଘର ନାଦ କରି ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲୁଛି। ମଝିରେ ମଝିରେ ଭକ୍ତମାନଙ୍କର ଆନନ୍ଦର ଯେଉଁ ହୁଲ୍ଲୋଳ ସୃଷ୍ଟି ହେଉଛି ତାହା ସତରେ ସମୁଦ୍ରର ଗର୍ଜନ ମାଡ଼ି ଆସୁଛି କି? ଆଉ ଏ ସମୁଦ୍ର ନୁହେଁ, ଯେମିତି ସେଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଅକୁରଙ୍କ ରଥରେ ବସି ମଥୁରାଗମନ କରୁଥିଲେ ସେହି ସମୟରେ ଗୋପୀମାନଙ୍କ ମନରେ ଭାବନା ଆସିଲା, ସତରେ ଆମ କୃଷ୍ଣଙ୍କୁ ଆମ ବଳରାମଙ୍କୁ କ'ଣ ନେଇକରି ଏମାନେ ଚାଲିଯିବେ? ଯେମିତି ସେମାନେ ଭାବଗଦଗଦ ହେଇ ରଥ ଆଗରେ ଛିଡ଼ା ହୋଇଥିଲେ, ହେଲେ ହେ କୃଷ୍ଣ ହେ କେଶବ କୁଆଡ଼େ ଯାଉଛ ତୁମେ? ନା ଆମେ ବର୍ତ୍ତମାନ ରାଣ ଅଛି, ଚାରିଦିନ ପାଇଁ ମାତ୍ର ଯାଉଛୁ, ମଥୁରା କଟକ ବୁଲିକିରି ଆସିବୁ। କିନ୍ତୁ ଗୋପୀମାନେ କହିଲେ ତୁମେ ଯାଅ, କିଛି ମନ ଦୁଃଖ ନାହିଁ, କିନ୍ତୁ ଯିବା ପୂର୍ବରୁ ଆମକୁ ଗୋଟେ ଜିନିଷ ଦେଇଯାଅ। କ'ଣ ମାଗିଲେ? କମଠ ଯେନେ କଷ ଛାଡ଼ି ପଳାଏ ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ ରକ୍ଷା କରିବାକୁ କେ ନଥାଏ ତେସନେ ହେବୁ ଗୋପୀ ଜନ। କୃଷ୍ଣ ହେ ସେହିପରି ହେବୁ ନିରେଖ ସେ କମି ସାଇ ଖାଇବୁ ପ୍ରତ୍ୟକ୍ଷ ବେଣି ଭାଇ ଦେଖ। କୃଷ୍ଣ ହେ ସେହିପରି ହେବୁ ନିରେଖ। ଆହା, ସମୁଦ୍ର ଲହଡ଼ା ମାଡ଼ି ଆସିଲା ଭଳି ଆଜି ଭକ୍ତ ଜନତା ମାନଙ୍କର ପରିପୂର୍ଣ୍ଣ ହେଇଛି ବଡ଼ ଦାଣ୍ଡ। ସମସ୍ତେ ଚାହୁଁଛନ୍ତି ହେ ପ୍ରଭୁ, ହେ କୃପାଳୁ, ହେ ଦୟାଳୁ, ଏଇ ଯେଉଁ ଜୀବନ ଦର୍ଶନର ଯେଉଁ ଯାତ୍ରା, ଏ ଯାତ୍ରା ଆନନ୍ଦଦାୟକ ଯାତ୍ରା। କିନ୍ତୁ ସେଦିନ ଗୋପୀମାନେ କହୁଥିଲେ ପ୍ରଭୁ ହେ କୃଷ୍ଣ କମଠ ଯେନେ କୋଷ ଛାଡ଼ି ପଳାଇ ଅନାଥ ହୁଅନ୍ତି ନନ୍ଦନ। କମଠ କହିଲେ କଇଁଚ, କୋଷ କହିଲେ ଡିମ୍ବ। କଇଁଚ ଯେମିତି ଡିମ୍ବ ଦେଇ ଗଭୀର ସମୁଦ୍ରକୁ ଚାଲିଯାଏ ତାହାର ଛୁଆମାନେ ଅନାଥ ହୋଇଯାଆନ୍ତି, ତେସନ ହେବୁ ଗୋପୀଜନ, ଆମମାନଙ୍କର ଅବସ୍ଥା ସେହି ପ୍ରକାର ହେବ, ତାହା କାହିଁ କରିବୁ? ହେ କୃଷ୍ଣ ବଳରାମ ଦୁଇ ଭାଇଯାକ ପ୍ରତ୍ୟକ୍ଷ ବେନି ଭାଇ ଦେଖ, ଦୁଇ ଭାଇଯାକ ଆଖି ଖୋଲିକିରି ଦେଖ, ଉନବିଂଶ ଏକ ମିଶାଇ ଖାଇବୁ ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଉନବିଂଶରେ ଏକ ମିଶାଇଲେ ହିନ୍ଦୀରେ ହୁଏ ବିଷ, ତ ଆମେ ବିଷ ଖାଇକିରି ପଛେ ଆତ୍ମହତ୍ୟା କରିବୁ, କିନ୍ତୁ ତୁମର ବିରହକୁ ଆମେ ସହିପାରିବୁନି। କିନ୍ତୁ ଆଜି ଭଗବାନ ଏଇ ଯେଉଁ ଦ୍ୱାପର ଯୁଗ ପରେ କଳି ଯୁଗରେ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କରୁଛନ୍ତି, ଏଇଠି ସେଇଭଳି ଭକ୍ତ କେହି ନାହାନ୍ତି ଯିଏକି ଭଗବାନଙ୍କ ବିରହରେ ବିଷପାନ କରି ଆତ୍ମହତ୍ୟା କରିବେ, କିନ୍ତୁ ବିଷ ବିଷକୁ ବିନାଶ କରିବେ। ହେ ମହାପ୍ରଭୁ, ଆପଣଙ୍କ ପ୍ରତି ଭକ୍ତି ହେବାରୁ, ଆପଣଙ୍କ ଚରଣରେ ଆଶ୍ରିତ ହେବାରୁ ଆମର ସମସ୍ତ ବିଷୟର ବିଷ ନଷ୍ଟ ହୋଇଯାଉ, ତ ବିଷ ବିଷକୁ ନଷ୍ଟ କରିବା ପାଇଁ ଭକ୍ତ ଜନତାମାନେ ଆଜି ବଡ଼ଦାଣ୍ଡରେ ଋଣୀଭୂତ ହୋଇଛନ୍ତି। ସମସ୍ତଙ୍କର ନୟନ ପଥର ଗାମୀ ମହାପ୍ରଭୁ ଜଗନ୍ନାଥ ହେବେ। ନନ୍ଦିଘୋଷ ରଥରେ ସମସ୍ତଙ୍କର ମନ ଲାଗି ରହିଛି। ଏବେ ସେହି ମହାପ୍ରଭୁଙ୍କର ଅପୂର୍ବ ଘୋଷଯାତ୍ରାର ଧାରାବିବରଣୀକୁ ଆଗେଇ ନେବା ମାତ୍ର ସାମାନ୍ୟ ବିରତି ପରେ। ମିଶନ ଶକ୍ତି କ୍ୟାଫେ ଆଜି ଓଡ଼ିଶାର ରେଷ୍ଟୁରାଣ୍ଟ ମାନଚିତ୍ରରେ ମିଶନ ଶକ୍ତି ମାଆମାନଙ୍କ ହାତ ରନ୍ଧା ସୁସ୍ୱାଦୁ ଖାଦ୍ୟ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମିଶନ ଶକ୍ତି କ୍ୟାଫେ, ପୁରା କରିଛି କାହିଁ କେତେ ସ୍ୱପ୍ନ। ଆମେ ଘରକଣ୍ଡରେ ଥିଲୁ, ଆମେ ଯେତେବେଳେ ଏବେ କ୍ୟାଫେ ଚଳୁଛୁ ଆମେ ବହୁତ ଲୋକ ସାଙ୍ଗରେ କଥା ହଉଛୁ ଆର୍ ବହୁତ ସ୍ମାର୍ଟ ହେଇଗଲୁ। ଆଇଏଚ୍ଏମ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନରୁ ନୂଆ କିସମର ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତି, ପରିବେଷଣ ଓ ପରିଚାଳନା ତାଲିମ ପ୍ରାପ୍ତ ମିଶନ ଶକ୍ତି BLF ଅଥବା SHG ମାଆମାନଙ୍କ ଦ୍ୱାରା ଆଜି ରାଜ୍ୟର 28 ଜିଲ୍ଲାରେ ପରିଚାଳିତ 128 ମିଶନ ଶକ୍ତି କ୍ୟାଫେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SMEରେ ପରିଣତ କରିବା ଦିଗରେ
मिशन शक्ति कैफे एक बलिष्ठ कार्यक्रम जेतु आमे घर बाहरी नितिलु आज आमे रेस्टुरेंट चलाल लक्ष लक्ष टंकार मालिक भी हिसाबिसु माननीय मुख्यमंत्री महिला सशक्तिकरण स्वप्न को साकार करने सहित अनुप्राणित करिछि अनेक महिला उद्योगी पथरे मिशन शक्ति सहित आग को बढ़िबा पाई स्वास्थ्य सुरक्षा और शिशु मृत्यु हार ह्रास राज्य और देश पाई खूब गुरुत्वपूर्ण उपयुक्त समय रे टीकाकरण शिशु को अनेक संक्रामक रोग रु बचाए आपणक शिशुर स्वास्थ्य आपणक हाथ रे 5 वर्ष मध्य रे 7 थर रे शिशुर समस्त टीकाकरण करा जाए आम राज्य ओडिसा सार्वजनिक टीकाकरण क्षेत्र रे 90.5% लक्ष्य हासिल करी अन्य समस्त राज्य मानक ठरु आगरे अछि आगामी दिन रे 100% लक्ष्य हासिल पाई आम समस्तक सहयोग लोडा सुस्थ ओडिसा सुखी ओडिसा स्वास्थ्य परिवार कल्याण विभाग मात्र एक ग्लास मांडिया रे भरी रही थाए 3 ग्लास दुग्धर शक्ति एई भली ग्लूटिन मुक्त मिलेट को निज खाद्य रे शामिल कले आधुनिक जीवनशैली रोग डायबिटीज ब्लड कोलेस्ट्रॉल और ब्लड प्रेशर को नियंत्रण करा जाई पारे आसंतु मिलेट्स को अपनाइबा सुस्थ जीवन जीवा चक जाए रे गड़ी चक जाए रे गड़ी भकते टाणती धरी रथ दौड़ी बड़दाणी रथ चक जाए रे गड़ी चक जाए रे गड़ी भकते टाणती धरी रथ दौड़ी बड़दाणी रथ चक जाए रे गड़ी चक जाए रे गड़ी भकते टाणती धरी रथ दौड़ी बेसरे प्रभु जगतनाथ गुंडीचा बाड़ी जातरा करंती से तो बामन बेसरे प्रभु जगतनाथ गुंडीचा बाड़ी जातरा करंती से तो संगे सुखे बड़ भाई भौणी धरी संगे सुखे बड़ भाई भौणी धरी बड़ दंडे रथ चक जाए रे गड़ी चक जाए रे गड़ी भकते टाणती धरी रथ दौड़ी बड़ दंडे रथ चक जाए रे गड़ी चक जाए रे गड़ी भकते टाणती धरी रथ दौड़ी एक ग्लास मांडिया रे भरी रही थाए 3 ग्लास दुग्धर शक्ति एई भली ग्लूटिन मुक्त मिलेट को निज खाद्य रे शामिल कले आधुनिक जीवनशैली रोग डायबिटीज ब्लड कोलेस्ट्रॉल और ब्लड प्रेशर को नियंत्रण करा जाई पारे आसंतु मिलेट्स को अपनाइबा सुस्थ जीवन जीवा अच्छा भाउजो तुम बैंक अकाउंट को 3000 टका आसिलेनी तो मु तो तुमर ममता आपरे रजिस्ट्रेशन कर दी दी थी सुनो छ मु बाहर छ भाई भाउजो नो बैंक अकाउंट एक्टिव अछि तो ना बोथे ताली सरकार को टका आसीबो केमिति अच्छा मु तलो काम कर एबे बैंक को जाउ छी जाके देखु छी त अकाउंट एक्टिव अछि कि नै हां जल्दी जा ममता योजना रे सरकार प्रदत्त सहायता राशि हिताधिकारी बैंक खाता को सीधा सड़क आसे एणु हिताधिकारी निज बैंक खाता रे सामान्यतम राशि नेणदेण कर सचल रखन्तु महिला और शिशु विकास विभाग द्वारा जनहित रे जारी पवित्र रथयात्रा अवसर में भारतीय स्टेट बैंक ओडिशावासी को जनाउछि भक्तिपूत शुभेच्छा ओ अभिनंदन मु हेउछि ज्ञान आ मु हेउछि विज्ञान ये हेउछि डबल रेड पेस्ट एथिरे अछि 13टी इफेक्टिव जड़ी बूटी कंट्रोल श्रीमान याको प्रो करबा तो हेउछि मोर ड्यूटी एथिरे अछि तुमर पुदीना आ लवंग जहां गम्स को रॉक स्ट्रांग
एबे एटा तो साइंस ही कहिबो कि राइट अछि ना रॉन्ग लुक्स गुड वाओ यू रियली क्रैक द टेस्ट आई एम टेलिंग यू डाबर रेड पेस्ट इज द बेस्ट डाबर रेड पेस्ट साधारण टूथपेस्ट थारो 3 गुणा बेटर विश टू डाबर रेड पेस्ट वर्ल्ड्स नंबर 1 आयुर्वेदिक टूथपेस्ट पवित्र रथयात्रा उपलक्षे समस्त ओडिसावासी को मामास चॉइस राइस ब्रांड ऑयल तरफ रु हार्दिक अभिनंदन अरे बाबू तमरी ये कंपनी सेबी पाखरे पंजीकृत होई छी त माने नहीं दिना आ आपण याक कथा को अंध भाबरे विश्वास करछ अरे बाबू जाओ जाओ तम कंपनी रे पैसा रखे मु भविष्य को बर्बाद करिया को चाहूनी मु बुझे छी लोभ ही दुख रो कारण आपण माने मन रखत निजरा कष्ट उपार्जित धन को संचय उद्देश्य रे कोनसी कंपनी हाथ रे टेकी देबा अगुरु से कंपनी रो वैधता आ विश्वसनीयता को थरे परखि नथु अधिक जानिया पई हम देय मुक्त नंबर रे फोन करंतु ओडिसा सरकार को द्वारा जनहित रे जारी मोतियाबिंदु रो संपूर्ण चिकित्सा पई आज ही जोगाजो करंतु भूमिका आई हॉस्पिटल गोटे पद आलोक आडको मैलेरिया रोग निराकरण रे ओडिसा एबे सारा विश्वर आदर्श ओडिसार दमन कार्यक्रम द्वारा राज्य रे मैलेरिया रोगर प्रभाव 94% ह्रास पाइछि जहां सारा देश रे सर्वाधिक मैलेरिया को संपूर्ण हटाइबा पई नियमित मसारी व्यवहार करंतु मसा डिंब देउथिबा स्थानरु पानी काटी निगाडी दियंतु घरर आखो पाखरे थिबा बणबुदा सफा करंतु ज्वर हेले रक्त परीक्षा कराई औषध पूर्ण मात्रा रे खांतु सुस्थ ओडिसा सुखी ओडिसा स्वास्थ्य और परिवार कल्याण विभाग ड्यूटी तुम पोदीना लवंग जहाँ गम्स को रखे स्ट्रॉन्ग
ଏବେ ଏଇଟା ତ ସାଇନ୍ସ ହିଁ କହିବ କି ରାଇଟ୍ ଅଛି ନା ରଙ୍ଗ ଲୁକ୍ସ ଗୁଡ୍ ୱାଓ ୟୁ ରିଅଲି କ୍ରାକ୍ ଦ ଟେଷ୍ଟ ଆଇ ଆମ୍ ଟେଲିଂ ୟୁ ଡାବର୍ ରେଡ୍ ପେଷ୍ଟ ଇଜ୍ ଦ ବେଷ୍ଟ ଡାବର୍ ରେଡ୍ ପେଷ୍ଟ ସାଧାରଣ ଟୁଥ୍ପେଷ୍ଟ ଠାରୁ ତିନି ଗୁଣା ବେଟର୍ ୱେଷ୍ଟ ଟୁ ଡାବର୍ ରେଡ୍ ପେଷ୍ଟ ୱାର୍ଲ୍ଡସ୍ ନମ୍ବର୍ 1 ଆୟୁର୍ବେଦିକ ଟୁଥ୍ପେଷ୍ଟ ମାତ୍ର ଏକ ଗ୍ଲାସ୍ ମାଣ୍ଡିଆରେ ଭରି ରହିଥାଏ ତିନି ଗ୍ଲାସ୍ ଦୁଗ୍ଧର ଶକ୍ତି ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ ଡାଇବେଟିସ୍ ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ ଆସନ୍ତୁ ମିଲେଟ୍ସକୁ ଆପଣାଇବା ସୁସ୍ଥ ଜୀବନ ଜୀଇଁବା ବ୍ୟାଙ୍କିଙ୍ଗ ଏତେ ସହଜ ଯେମିତି 1234 ଷ୍ଟେଟ୍ ବ୍ୟାଙ୍କର ନୂତନ ଗ୍ରାହକ ସେବା ନମ୍ବର 1800 1234 ପ୍ରାକୃତିକ ପ୍ରଜନନ ଓ ସାଧାରଣ କୃତ୍ରିମ ପ୍ରଜନନ ବ୍ୟବସ୍ଥାରେ ଗାଈଙ୍କଠାରୁ 50% ଅଣ୍ଡିରା ଓ 50% ମାଈ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥିବାରୁ ଆବଶ୍ୟକ ଅନୁଯାୟୀ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇନଥାଏ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ ଜରିଆରେ 90% ପର୍ଯ୍ୟନ୍ତ ମାଈ ବାଛୁରୀ ଜନ୍ମ ହେବେ ଏହି ମାଈ ବାଛୁରୀ ଉଚ୍ଚ ଜେନେଟିକ୍ କ୍ଷମତା ସମ୍ପନ୍ନ ଗାଈ ହେବେ ଏବଂ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବା ସହ ଗୋପାଳକମାନେ ଲାଭବାନ ହେବେ ରାଜ୍ୟରେ ଗିର୍ ସାହିୱାଲ କ୍ରସ୍ବ୍ରିଡ୍ ଜର୍ସି କ୍ରସ୍ବ୍ରିଡ୍ ହୋଲଷ୍ଟିନ୍ ଫ୍ରିଜିଆନ୍ ଇତ୍ୟାଦି ଉନ୍ନତ ପ୍ରଜାତିର ସେକ୍ସ ସର୍ଟେଡ୍ ସିମେନ୍ର ବ୍ୟବହାର କରାଯାଇ କୃତ୍ରିମ ପ୍ରଜନନ କରାଯାଉଛି ଏହି ପଦ୍ଧତିରେ 90% ମାଈ ବାଛୁରୀ ଜନ୍ମ ନେଉଥିବାରୁ ରାଜ୍ୟର ଗୋପାଳକମାନେ ଏହାର ଲାଭ ଉଠାନ୍ତି ଯକ୍ଷ୍ମା ଏକ ଘାତକ ସଂକ୍ରାମକ ରୋଗ 2 ସପ୍ତାହରୁ ଅଧିକ ଦିନ କାଶ କଫ ସହ ରକ୍ତ ପଡିବା ଓଜନ ହ୍ରାସ ରାତିରେ ଜ୍ୱର ଓ ଝାଳ ବୋହିବା ଆଦି ଏହାର ଲକ୍ଷଣ ନିୟମିତ ଚିକିତ୍ସା ଦ୍ୱାରା ଯକ୍ଷ୍ମା ଆରୋଗ୍ୟ ସାଧ୍ୟ ଯକ୍ଷ୍ମାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଓ ଚିକିତ୍ସା ସମୟରେ ପୁଷ୍ଟିକର ଖାଦ୍ୟ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ମଧ୍ୟ ଅଛି ଆମ ରାଜ୍ୟ ବିଗତ 2 ବର୍ଷ ଧରି ଯକ୍ଷ୍ମା ନିୟନ୍ତ୍ରଣ କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ସନ୍ଦେହଯୁକ୍ତ ଲକ୍ଷଣ ଦେଖିଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ ଗୋଟେ ପାଦ ଆଲୋକ ଆଡ଼କୁ ରଥାରୂଢ ପତି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ମହାପ୍ରଭୁ ଜଗତ୍ରନାଥ ଜଗନ୍ନାଥଙ୍କର ପବିତ୍ର ନନ୍ଦିଘୋଷ ରଥ ଆଡ଼କୁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହାମହିମ ରାଜ୍ୟପାଳ ସମସ୍ତେ ଆସୁଛନ୍ତି କାହିଁକି ନା ଏ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ ଏ ଉତ୍କଳର ଜଣେ ନେତା ସେ ହେଉଛନ୍ତି ମହାପ୍ରଭୁ ଜଗତ୍ରନାଥ ଜଗନ୍ନାଥ ଆଉ ସମସ୍ତେ ତାଙ୍କର ସେବକ ଆମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହୋଦୟ ଏବଂ ରାଜ୍ୟପାଳ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତେ ଆସୁଛନ୍ତି ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଦୌଡ଼ିକି ଟିକେ ସ୍ପର୍ଶ କରିବା ଜୀବନକୁ ଧନ୍ୟ କରିବା ପ୍ରକୃତରେ ଏ ରଥ ଦୌଡ଼ିକି ସ୍ପର୍ଶ କଲେ ଜୀବନର ସମସ୍ତ କଲ୍ୟାଣ ସାଧିତ ହୁଏ ଏ ଜାତି ଏ କଥାକୁ ଅନୁଭବ କରିଛି ଆଗେ ଚାଲେ ବଳଭଦ୍ର ମଧ୍ୟ ଚାନ୍ଦ ମୁହିଁରେ ପଛରେ ଆସେ କାଳିଆ ଗହଳି ଲଗାଇରେ ତ ଆଗେ ବଳଭଦ୍ର ବଡ଼ ଠାକୁର ଦୁର୍ଭ୍ୟାଂ ସବିତ ଲାଙ୍ଗଳମ୍ ସମୁସଳମ୍ କାଦମ୍ବରୀ ଚଞ୍ଚଳମ୍ ରତ୍ନାଢ୍ୟଙ୍ଗର କୁଣ୍ଡଳୈ ଭୁଜବଳୈ ରାକ୍ରାନ୍ତଂ ଭୂମଣ୍ଡଳମ୍ ବଜ୍ରାଭ୍ୟାମ ଚାରୁଚଣ୍ଡ ଯୁଗଳମ୍ ନାଗେନ୍ଦ୍ର ଚୂଡ଼ ଜଳମ୍ ସଂଗ୍ରାମେ ଚପଳମ୍ ଶଶାଙ୍କ ଧବଳମ୍ ଶ୍ରୀ କାମ ପାଳମ୍ ବଦେ ମହାପ୍ରଭୁ ବଡ଼ ଠାକୁର ଆଗେଇ ଗଲେଣି ମା ସୁଭଦ୍ରା ସେ ମଧ୍ୟ ମଧ୍ୟଭାଗରେ ବିରାଜିତା ହୋଇ ଅଛନ୍ତି ଏବେ ଶେଷରେ ଘରର ଯିଏ ମୁରବୀ ଅବଶ୍ୟ ତାଙ୍କ ନାଁରେ କିଛି ନାହିଁ ଏଠି ଦେଉଳର ନାଁ ବଡ଼ ଦେଉଳ
ପଣ୍ଡାର ନାଁ ବଡ଼ ପଣ୍ଡା, ଧଣ୍ଡାର ନାଁ ବଡ଼ ଧଣ୍ଡା, ଦାଣ୍ଡର ନାଁ ବଡ଼ ଦାଣ୍ଡ, ସମୁଦ୍ରର ନାଁ ମହୋଦଧି, ସବୁ ଦେଉଳର ନାଁ ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ସବୁ ବଡ଼ ଭାଇ ନାଁରେ, ନିଜ ନାଁରେ କିଛି ନାହିଁ। ହେଲେ ପ୍ରତ୍ୟେକ ଜନତା ଚାହିଁଥାଏ, ହେ ମହାପ୍ରଭୁ କେତେବେଳେ ଆପଣଙ୍କର ସେଇ ଚକା ଆଖି ଆଖି ସାଥିରେ ଟିକିଏ ଆଖି ମିଶିଯିବ, ଏ ଜୀବନ ଧନ୍ୟ ହୋଇଯିବ। ଯେମିତି ଗୋଟିଏ ଟ୍ରେନ୍ ଚାଲିଲେ ଇଞ୍ଜିନ୍ ପଛରେ ଥାଏ, ସବୁ ବଗିଗୁଡ଼ାକୁ ପେଲି ପେଲି ନେଉଥାଏ, ତ ମହାପ୍ରଭୁ ଆଜି ଏ ଯେଉଁ ସୁନ୍ଦର, ସେଇଥିପାଇଁ ତ ଇଂରେଜମାନେ କହୁଥିଲେ ଇଏ କାର୍ ଫେଷ୍ଟିଭାଲ, ଇଏ ହେଉଛି ଗୋଟିଏ ରଥର ଯାତ୍ରା। ତ ମହାପ୍ରଭୁ ସମସ୍ତଙ୍କୁ ଆଗକୁ ଦେଇ ପଛରେ ସମସ୍ତଙ୍କର ହାରି ଗୁହାରି ଶୁଣିକିରି ଯାଉଛନ୍ତି। କାହିଁକି ଏଇଠି ଦେବତାମାନେ ସମସ୍ତେ ପ୍ରତୀକ୍ଷା କରିଥିଲେ, ହେ ମହାପ୍ରଭୁ ଆପଣ ନବଦିନାତ୍ମକ ଯାତ୍ରାରେ ଯାଉଛନ୍ତି, ପୁଣି ଫେରିବେ, ତ ଆମେ ସେହି ପର୍ଯ୍ୟନ୍ତ ଦେଉଳିରେ ଯେତେ ଦିଅଁ ଦେବତା ଅଛନ୍ତି, 33 କୋଟି ଦିଅଙ୍କର ଶ୍ରେଷ୍ଠ ଜ୍ୟେଷ୍ଠ ଗରିଷ୍ଠ ହେଉଛନ୍ତି ମହାପ୍ରଭୁ, ସମସ୍ତଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ସେ କାହାଠୁ କିଛି ନେଇକରି ଜଗନ୍ନାଥ ହେଇନାହାନ୍ତି, ସେ ନିଜେ ସର୍ବେଶ୍ୱର, ନିଜେ ସର୍ବନିୟନ୍ତା, ସର୍ବନ୍ତର୍ଯ୍ୟାମୀ ହୋଇକରି କେବଳ ମାନୁଷ୍ୟତ୍ୱ ଭଳି ଲୀଳା କରୁଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି। ମାତୃଭୂମି ଆଉ ମାତୃଭାଷା, ୟାକୁ କେବେ କେହି ଭୁଲନା। ଯେମିତି ରାମାୟଣରେ ଭଗବାନ ରାମ ଯେତେବେଳେ ପହଞ୍ଚିଗଲେ ଲଙ୍କା କଟକରେ, ତ ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟର ପ୍ରତୀକ, ମାତ୍ର ଲଙ୍କାର ସୁନାର ନଗରୀ ଦେଖି ଲକ୍ଷ୍ମଣଙ୍କର ମନ ମଧ୍ୟ ପ୍ରଲୁବ୍ଧ ହୋଇଗଲା। କହିଲେ ଭାଇ ଆମେ ଆଉ କାହିଁ ସେ ବଣ ଜଙ୍ଗଲ ଘେରା ରାଜ୍ୟକୁ ଯିବା, ଏହି ସ୍ୱର୍ଣ୍ଣମୟୀ ଲଙ୍କାରେ ରହିଯିବା। ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଚିନ୍ତା କଲେ, ଆରେ ଇଏ ମୋର ବୈରାଗୀ ଭାଇଟା, ୟାକୁ ପୁଣି ମାୟାସ୍ପର୍ଶ କରିଗଲା। କହିଲେ ଶୁଣ ଲକ୍ଷ୍ମଣ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମି ସ ସ୍ୱର୍ଗାଧପି ଗରିଅସି। ଜନନୀ ଆଉ ଜନ୍ମଭୂମି, ଏ ସ୍ୱର୍ଗଠୁ ମହାନ। ଆଜି ଜଗତର ନାଥ ଜଗନ୍ନାଥ ସେଇ ଲୀଳାକୁ ସଂଦର୍ଶନ କରାଇବା ପାଇଁ ଜନ୍ମ ମାଟିକି କେବେ ଭୁଲନା। ତେଣୁ ଆଜି ଯଦି କାହାରି ପିଲାଟିଏ ପାଠଶାଠ ପଢ଼ି ଯଦି ବିଦେଶରେ ରହିଲା, ମା ବାପାଙ୍କର ମୁଣ୍ଡ ସ୍ୱର୍ଗରେ ବାଜିଯାଉଛି, କ'ଣ ନା ମୋ ପୁଅ ବିଦେଶରେ ଅଛି, କିଛି କଥା ନାହିଁ ବନ୍ଧୁ, ଆପଣ ଖୁସି ହେଉଥାନ୍ତୁ, କିନ୍ତୁ ମନେ ରଖନ୍ତୁ ଶେଷ ସମୟରେ ଯଦି ଆପଣ ଜୀବନରେ ତାକୁ ସଂସ୍କାର ଦେଇନାହାନ୍ତି, ଆପଣଙ୍କ ଶେଷ ସଂସ୍କାରରେ ଆପଣଙ୍କ ପୁଅ ଝିଅ ଭାଗ ନେବେ, ଏ କଥା ଆଶାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଜଗନ୍ନାଥଙ୍କ କଥାକୁ ଆପଣ ମାନିଲେନି, ଏଡ଼ ବଡ଼ ଠାକୁର କେତେ ଦାୟିତ୍ୱ, ସବୁକୁ ଭୁଲି ଯାଉଛନ୍ତି ମାଟିକୁ ଦେଖିବା ପାଇଁ, ମାଟିକୁ ଜନ୍ମସ୍ଥାନକୁ ଟିକେ ବୁଲି ଆସିବା ପାଇଁ। କାହିଁକି ନା ଏଇଠି ରୋଷେଇ ହେଉଥିଲା, ମା ଲକ୍ଷ୍ମୀ ୟାଙ୍କୁ ରୋଷେଇ କରିକିରି ଦେଉଥିଲେ 56 ଭୋଗ 60 କୋଟି, କିନ୍ତୁ ସେଇଠି ଆଡ଼ପ ଅବଢ଼ା ପାଇବେ ପ୍ରଭୁ, ମା ରାନ୍ଧିକିରି ଦେବ ସେଇ ଅବଢ଼ାର କବଲ୍ୟ କଣିକାଏ ପାଇବା ପାଇଁ କୋଟି କୋଟି ଦେବତାମାନେ ପ୍ରତୀକ୍ଷା କରିଥିବେ। କାହିଁକି ନା ସେଇଠି ମା ରାନ୍ଧିକିରି ଦେବେ, ଏଇଠି ନିଜର ପତ୍ନୀ ରାନ୍ଧିକିରି ଦେଉଥିଲେ। ତେଣୁ ସେଇଥିପାଇଁ ବ୍ରହ୍ମପୁରାଣରେ କୁହାଯାଇଛି, ଲୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ୍। ଏହି ଗୁଣ୍ଡିଚା ମଣ୍ଡପରେ ଆପଣ 10 ବର୍ଷ ଲୀଳାଦ୍ରୌରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଯେତିକି ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନରେ ଆପଣଙ୍କୁ ସେତିକି ଫଳ ହେବ। କିଏ କହୁଛୁ? ଆମେ କହୁନାହାନ୍ତି ଆଜ୍ଞା, ଏ କଥାକୁ ନିଜେ ଭଗବାନ ବେଦବ୍ୟାସ ବ୍ରହ୍ମପୁରାଣରେ କହୁଛନ୍ତି, ଯିଏ ଲୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ପୁଣି ଦେବତା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ୍। ଦିନରେ ଦର୍ଶନ କଲେ ଯେତିକି ଫଳ, ରାତ୍ରିରେ ତାଠୁ ଅଧିକ 10 ଗୁଣ ଫଳ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ ଭକ୍ତମାନଙ୍କୁ 10 ଗୁଣ ଅଧିକ ଫଳ ପ୍ରଦାନ କରିବା ପାଇଁ, 10 ବର୍ଷର ଫଳ ଗୋଟିଏ ଦିନରେ ଦେବା ପାଇଁ ଆଜି ଏ ପତିତ ପାବନ ଯାତ୍ରା ଘୋଷ ଯାତ୍ରା କରୁଛନ୍ତି। ଦେଖନ୍ତୁ ସେପଟେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଆଜି ଅପୂର୍ଣ୍ଣ, ଆଜି ଭଗବାନ ନିଜେ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ପାବନ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ଆଜି ମନ୍ଦିରକୁ ଖାଲି କରି, ଅର୍ଥାତ୍ ଭଗବାନ ଅପୂର୍ଣ୍ଣ କରି ଆସିଛନ୍ତି। ଏପଟେ ଗୁଣ୍ଡିଚା ମନ୍ଦିର 1 ବର୍ଷ ହେଲା ପ୍ରତୀକ୍ଷା କରିଥିଲା, ହେ ମହାପ୍ରଭୁ କେତେବେଳେ ଆପଣଙ୍କର ପବନ ପାବନ ପଦରବିନ୍ଦ ପଡ଼ି ମୁଁ ଧନ୍ୟ ହେବି, ଆଜି ପୂର୍ଣ୍ଣ ହେବ ସେପଟେ ଗୁଣ୍ଡିଚା ମନ୍ଦିର, ଏପଟେ ଅପୂର୍ଣ୍ଣ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦିବ୍ୟାତ୍ମ। ଯଦି ଏଇ ଏବେ ମହାମହିମ ରାଜ୍ୟପାଳ ମହୋଦୟ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ହାଇକୋର୍ଟର ବିଚାରପତି ମୁଖ୍ୟ ବିଚାରପତି ମହୋଦୟ ବସିଛନ୍ତି, ଏଇଠି ସମସ୍ତେ ତାଙ୍କ ପାଖରେ ଶରଣାଗତ। ଏ ମହାପ୍ରଭୁ, ଏ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଆପଣ ହେଉଛନ୍ତି ନେତା,
ଆମେ ସବୁ ସାଧାରଣ ସେବକ ସେବା କରୁଛୁ, କିନ୍ତୁ ପ୍ରଭୁ ପ୍ରକୃତରେ ଆପଣ ହିଁ କରୁଛନ୍ତି। ଏତେ ବଡ଼ ଘୋଷଯାତ୍ରା ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ହେଉଛି, ଯାହା ଯେମିତି ବ୍ୟବସ୍ଥା ହେଉଛି, ତାହାର ମୂଳରେ କେବଳ ଆପଣ ହିଁ ନଟ, ଆପଣ ନାଟ୍ୟକାର, ଆପଣ ଦୃଶ୍ୟ, ଆପଣ ଦ୍ରଷ୍ଟା, ଆପଣ ସେବକ, ଆପଣ ସେବ୍ୟ, ଆପଣ ସେବା, ସବୁ ହେଉଛନ୍ତି ଆପଣ। ତୁମେ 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 ସବୁ ତୁମେ ମହାପ୍ରଭୁ। ଦେଖନ୍ତୁ କି ସୁନ୍ଦର ଚକା ଚକା ଡୋଳାରେ ଚାହିଁଛନ୍ତି ଭକ୍ତମାନଙ୍କୁ। ହେ ଭକ୍ତ ଚିତ ଚୋର, ଆପଣ ପରା ଅତୀତରେ ଭକ୍ତମାନଙ୍କର ଚିତକୁ ଚୋରି କରିଥିଲେ। ଆଜି ସତରେ କାହାକୁ ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡିଭୂତ ହୋଇଛନ୍ତି, ଯାହା ଆକଳନ କରାଯାଏ ପ୍ରାୟତଃ 10 ଲକ୍ଷ ଲୋକ ଆଜି ଶ୍ରୀକ୍ଷେତ୍ର ପୁରୀରେ ପଦାର୍ପଣ କରିସାରିଛନ୍ତି। କେବଳ ଥରଟିଏ ସେଇ ମହାପ୍ରଭୁଙ୍କୁ ଆଖି ପୁରେଇକିରି ଦେଖିବା, ପ୍ରାଣର ଧନକୁ ଆଖି ପୁରେଇକିରି ଦେଖିବା। ବିଗତ ବର୍ଷମାନଙ୍କରେ 2 ବର୍ଷ ଧରିକି ଏ କୋଭିଡ଼ କଟକଣା ଲାଗୁ ହୋଇଥିଲା, ଭକ୍ତମାନେ ବଡ଼ଦାଣ୍ଡକୁ ଆସିପାରିନଥିଲେ। କେଡ଼େ କେଡ଼େ ବିପଦ ପଡ଼ିଛି ଏ ଜାତିକି, ତଥାପି ଏ ଜାତି ମହାପ୍ରଭୁଙ୍କୁ ବିସ୍ମରଣ ହୋଇନାହିଁ। 1866 ମସିହାରେ ଭୟଙ୍କର ମହାନ୍ତ ଦୁର୍ଭିକ୍ଷ ପଡ଼ିଲା, ବାଲେଶ୍ୱର ଜଳେଶ୍ୱର ଭଦ୍ରକାଡ଼ୁ ଲୋକମାନେ ଛୁଟି ଆସିଲେ, ଚାଲ ଯିବା, ମରିବା ତ ମରିବା, ଚକା ଆଖିରେ ଟିକେ ଆଖିକି ମିଶେଇକିରି ଶେଷ ଥର ପାଇଁ ଦର୍ଶନ କରି ଅତୀତ ପାବନକୁ ପ୍ରାଣତ୍ୟାଗ କରିବା। ଆସିଛନ୍ତି ତତ୍କାଳୀନ ବ୍ରିଟିଶ ସରକାର, ଯିଏ ସାହେବ ଥିଲେ, ଶାସକ ଥିଲେ, ସେତେବେଳର ରାଜା ମୁକୁନ୍ଦଦେବଙ୍କୁ କହିଲେ, କହିଲେ ଆରେ ଇଏ କାଙ୍ଗାଳ ଦଳ ଆସିଯାଇଛନ୍ତି, ୟାଙ୍କୁ କାଲିଠାରୁ ତୁମ ସେ କାଠଗଣ୍ଡି ପାଖରେ ଯେଉଁ 20 କ୍ୱିଣ୍ଟାଲ ଚାଉଳ ଦୈନିକ ରୋଷେଇ ହେଉଛି ତା ନ କରି ବରଂ ଏମାନଙ୍କୁ ଖାଇବାକୁ ଦିଅ, ମଛିଯିବେ କାଙ୍ଗାଳ ଗୁଡ଼ାକ। ଗୋଟିଏ ବୁଢ଼ୀଟି ଗାଲ ପଶି ଯାଇଥିଲା, ପେଟ ଯାଇ ପିଠିରେ ଲାଗିଥିଲା, ଅଣ୍ଟାରେ ଲୁଗାବିଡ଼ି ଧାଇଁଗଲା, କ'ଣ କହିଲୁ ଫିରିଙ୍ଗି, ମୋ କାଳିଆ ଖାଇବା ଦିଅ, ତାର ଖାଇବା ବନ୍ଦ କରି ତୁ ଆମକୁ ଦେବୁ। ଆରେ କେଡ଼ ବଡ଼ କଥା ତୁ କହିଲୁ ରେ, ହେ ଓଡ଼ିଆମାନେ ବଜ୍ର ଶପଥ ନିଅ, ପେଜ ନଳାକୁ ମଧ୍ୟ ଆମେ ଚାହିଁବା ନାହିଁ, ଆମ କାଳିଆ ଖାଏ, ଇଏ ସବୁବେଳେ ଖାଏ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର ଜଗତ ଯାକରେ ପୁରୀ ପଡ଼ୁଥିବ କାଳିଆ କଳା ଠାକୁର। ହେ ମହାପ୍ରଭୁ, ଯେତେ ଦେଇଥିବୁ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଇଏ ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ମୋ ଠାକୁର ଭଲ ଖାଏ, ଅମାଲୁ ଖାଏ, ଆରିସା ଖାଏ, ଏଣ୍ଡୁରି ଖାଏ, କେଳି ଖାଏ, କାନ୍ତି ଖାଏ, ଲଡ଼ୁ ଖାଏ, କ'ଣ ସେ ନ ଖାଏ, ଖାଲି 9 ପ୍ରକାର ଅନ୍ନ ଖାଏ, ଡାଲି ଡାଲମା ବେସର ମହୁର କଥା ଛାଡ଼। ତ ଇଏ 56 ଭୋଗୀ ଠାକୁର, ତୁ କହୁଛୁ କ'ଣ ହେଲା, ତାକୁ ଖାଇବାକୁ ବନ୍ଦ କର, ମୁଣ୍ଡ ନଇ ଗଲା ବ୍ରିଟିଶ ସରକାରର। ଆରେ ଇଏ ଜାତି କି ପ୍ରକାର ଜାତି, ଜୀବନ ଗଲାଣି, ସ୍ୱାମୀ ପାଖରୁ ସ୍ତ୍ରୀ ମରିଯାଉଛି, ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଉଛି, ମାଆ କୋଳରୁ ଛୁଆ ମରିଯାଉଛି, ଭାଇ ପାଖରୁ ଭଉଣୀ ମରିଯାଉଛି, ତଥାପି ଏ ଜାତି ତା'ର ଏଡ଼େ ବଡ଼ ଆସ୍ପର୍ଦ୍ଧା, ମୋ ମହାପ୍ରଭୁ ଖାଇବେ, ମୋ ମହାପ୍ରଭୁ ଭଲରେ ରହିବେ। ତେଣୁ ଇଏ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରୀତି ଏ ଜାତିରେ ରହିଛି, ହେ ମହାପ୍ରଭୁ, ତାହା କେବଳ ଆପଣଙ୍କର କରୁଣା, ତାହା କେବଳ ଆପଣଙ୍କର କୃପା। ତ ଇଏ ଜାତି କେବେ ବି ଆପଣଙ୍କୁ ନଭୁଲୁ, କେତେ କେତେ ବିପଦ ଆସିଛି, ତ କି ଖା ଆସିଲା ମହାପ୍ରଭୁଙ୍କୁ ମନ୍ଦିରରୁ ନେଇଗଲା, ତ ହାତୀ ଲାଞ୍ଜରେ ବାନ୍ଧିକିରି ଶ୍ରୀ ମହାପ୍ରଭୁଙ୍କର ସ୍ତ୍ରୀ ବିରହକୁ ପୋଡ଼ି ପକାଇଲେ ଯେତେବେଳେ ମୋଗଲମାନେ ଶାସନ କରୁଥିଲେ। କେତେ କେତେ ବିପତ୍ତି ନ ପଡ଼ିଛି ଏ ମନ୍ଦିରକୁ, କିନ୍ତୁ ଏତେ ବିପଦ ପଡ଼ିବା ସତ୍ତ୍ୱେ ମଧ୍ୟ ଏ ଜାତି ଆପଣଙ୍କୁ ଭୁଲି ପାରିନି। କାହିଁକି ନା ପ୍ରତି ଜନ୍ମେ ଆଉ ପ୍ରତି ଯୁଗରେ ଆପଣ ଆଉ ଆମର ଏ ଯେଉଁ ସମ୍ପର୍କ, ଆପଣ ପୁରା ବ୍ରହ୍ମପୁରାଣରେ କହିଛନ୍ତି ହେ ମହାପ୍ରଭୁ ଯେ ଆପଣ ଏଇ କ୍ଷେତ୍ରରେ ବିରାଜମାନ କରିବେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଆପଣ କହିଧରିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ଅହଂ ବ୍ରବିମିତେ ପ୍ରସାଦେ ପ୍ରତିମା ଭଗ୍ନେ ନା ତକ୍ଷାମି କଦାଚନ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ 4 ଥର କରି ତୁମ ପାଖରେ ସତ୍ୟ କରୁଛି, ଶପଥ କରୁଛି, ଇଏ ପ୍ରସାଦ ଭଗ୍ନ ହୋଇଗଲେ ମଧ୍ୟ ଏ ସ୍ଥାନକୁ ମୁଁ ପରିତ୍ୟାଗ କରିବି ନାହିଁ। ତେଣୁ ଆପଣ ନିଜ ଶ୍ରୀମୁଖରେ ନିଜେ କହିଛନ୍ତି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଏହି ସ୍ଥାନକୁ ଆପଣ ମାନେ ପରିତ୍ୟାଗ କରିନାହାନ୍ତି। ତେଣୁ ଆପଣ ଯଦି ଏ ମାଟିକୁ ଏତେ ଆପଣାର କରିଛନ୍ତି, ଆମମାନଙ୍କୁ ଏତେ ଆପଣାର କରିଛନ୍ତି, ହେ ମହାପ୍ରଭୁ ଏଇ ଆପଣଙ୍କର ଆମର ଯେଉଁ ସମ୍ପର୍କ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶ୍ୱରୀ ନଦୀଏ ଜେନେ ଏ ଭବ ଭରମେ, ଆମେ ଯେମିତି ଆପଣଙ୍କୁ ଭୁଲି ନ ଯାଉ, ଏହି କରୁଣା ଏହି କୃପା ଆପଣ ଆମମାନଙ୍କ ଉପରେ କରିଥାନ୍ତୁ। ଏଇଠି ନେଇଯିବା ଏକ ସଂକ୍ଷିପ୍ତ ବିଜ୍ଞାପନ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିଶୁ ମୃତ୍ୟୁ ହାର ସର୍ବାଧିକ ପଏଣ୍ଟ ହ୍ରାସ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ଶିଶୁ ମୃତ୍ୟୁ ରୋକିବାକୁ ହେଲେ ଗର୍ଭାବସ୍ଥାରେ ମାର ଉପଯୁକ୍ତ ଖାଦ୍ୟ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଡାକ୍ତରଖାନାରେ ପ୍ରସବ ଗୁରୁତ୍ୱପୂର୍ଣ୍ଣ। ଶିଶୁକୁ ଜନ୍ମ ପରେ ପରେ କଷ କ୍ଷୀର ଖୁଆଇବା, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଓ 6 ମାସ ପରେ ପରିପୂରକ ଖାଦ୍ୟ ଆରମ୍ଭ କରିବା ଜରୁରୀ। ନିୟମିତ ଓ ଉପଯୁକ୍ତ ସମୟରେ ଟିକାକରଣ ଶିଶୁକୁ ମାରାତ୍ମକ ସଂକ୍ରାମକ ରୋଗରୁ ରକ୍ଷା କରେ। ବର୍ଷକୁ 2 ଥର କୃମିନାଶକ ଔଷଧ ଦେବା ମଧ୍ୟ ଜରୁରୀ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ମୋତିଆବିନ୍ଦୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଭୂମିକା ଆଇ ହସ୍ପିଟାଲ। ଗୋଟେ ପାଦ ଆଲୋକ ଆଡକୁ। SBI ଆଣିଛି ଗ୍ରୀନ କାର୍ ଲୋନ୍ ମାଧ୍ୟମରେ ଏକ ସୁସ୍ଥ ସୁନ୍ଦର ଭବିଷ୍ୟତର ସମ୍ଭାବନା। ଏବେ ଆପଣଙ୍କ ଇଲେକ୍ଟ୍ରିକ୍ କାର୍ ପାଇଁ SBI ର ଦୀର୍ଘକାଳୀନ ଋଣ ସ୍ୱଳ୍ପ ମାସିକ କିସ୍ତିରେ। ମାଣ୍ଡିଆରେ ଭରି ରହିଥାଏ 3 ଗ୍ଲାସ୍ ଦୁଗ୍ଧର ଶକ୍ତି। ଏହିଭଳି ଗ୍ଲୁଟିନ୍ ମୁକ୍ତ ମିଲେଟ୍କୁ ନିଜ ଖାଦ୍ୟରେ ସାମିଲ କଲେ ଆଧୁନିକ ଜୀବନଶୈଳୀ ରୋଗ, ଡାଇବେଟିସ୍, ବ୍ଲଡ୍ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରାଯାଇପାରେ। ଆସନ୍ତୁ ମିଲେଟ୍ସକୁ ଆପଣାଇବା, ସୁସ୍ଥ ଜୀବନ ଜୀଇଁବା। ମିଶନ ଶକ୍ତି କ୍ୟାଫେ ଆଜି ଓଡ଼ିଶାର ରେଷ୍ଟୁରାଣ୍ଟ ମାନଚିତ୍ରରେ ମିଶନ ଶକ୍ତି ମା ମାନଙ୍କ ହାତ ରନ୍ଧା ସୁସ୍ୱାଦୁ ଖାଦ୍ୟ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମିଶନ ଶକ୍ତି କ୍ୟାଫେ। ପୁରା କରିଛି କାହିଁ କେତେ ସ୍ୱପ୍ନ। ଆମେ ଘର କଣ୍ଡରେ ଥିଲୁ, ଆମେ ଯେତେବେଳେ ଏବେ କ୍ୟାଫେ ଚଳୁଛୁ ଆମେ ବହୁତ ଲୋକ ସାଙ୍ଗରେ କଥା ହଉଛୁ ଆର୍ ବହୁତ ସ୍ମାର୍ଟ ହେଇଗଲୁ। IHM ଭଳି ପ୍ରତିଷ୍ଠିତ ଅନୁଷ୍ଠାନରୁ ନୂଆ କିସମର ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତି, ପରିବେଷଣ ଓ ପରିଚାଳନା ତାଲିମ ପ୍ରାପ୍ତ ମିଶନ ଶକ୍ତି BLF ଅଥବା SHG ମା ମାନଙ୍କ ଦ୍ୱାରା ଆଜି ରାଜ୍ୟର 28 ଜିଲ୍ଲାରେ ପରିଚାଳିତ 128 ମିଶନ ଶକ୍ତି କ୍ୟାଫେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SME ପରିଣତ କରିବା ଦିଗରେ ମିଶନ ଶକ୍ତି କ୍ୟାଫେ ଏକ ବଳିଷ୍ଠ କାର୍ଯ୍ୟକ୍ରମ। ଯେହେତୁ ଆମେ ଘରୁ ବାହାରି ନଥିଲୁ, ଆଜି ଆମେ ରେଷ୍ଟୁରାଣ୍ଟ ଚଲାଲୁ, ଲକ୍ଷ ଲକ୍ଷ ଟଙ୍କାର ମାଲିକ ବି ହେଇସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ସ୍ୱପ୍ନକୁ ସାକାର କରିବା ସହିତ ଅନୁପ୍ରାଣିତ କରିଛି ଅନେକ ମହିଳାଙ୍କୁ ଉଦ୍ୟୋଗୀ ପଥରେ ମିଶନ ଶକ୍ତି ସହିତ ଆଗକୁ ବଢ଼ିବା ପାଇଁ। ନାନୀ, ଭାଇନା କହୁନୁ ଏଇଠି ତମେ ଏଠି ସେଠି ଟଙ୍କା ରଖୁଛ, ମୋ ଭାଇ କମ୍ପାନୀ ଟଙ୍କା ରଖୁନ, ଜାଣିଛ 3 ବର୍ଷରେ 2 ଗୁଣ ହେଇଯାଉଛି। ହଁ, ଏତେ ସୁଧ ସେମିତିକା କମ୍ପାନୀ ନା, ସେଇଥିପାଇଁ।